बिंदास अपा कह आज के फास्ट होला कह बिंदास आज के फास्ट होला भाई भाई अरे कौन के फास्ट हो कह बड़ा अपा मु सानो अपा बड़ा अपा सानो अपा कौन होला मु नाची नाची झाड़ा नाठी तू कहू को ना सान बाप फास्ट ओ सत जमी नृत्य विशारद ना से कौटा आखि देखला कान शुणिला मन बुझिला मन पुणी चैतन्य को कहला चैतन्य महापुरुष घोषणा कले जे सान बापा नाचल मतरे शुणिल तो आक्चुअली बिंदास चॉइस को मानवा पड़ा जा जा हेटा कौन कह मुटा गोटे ओल्ड कनसेप्ट आजिकल कौन से पुराण स्टाइल चलुच्छे एवं तो माइकल जैक्सन हिमेश रेशमिया ओडिसी चंपू चांद तू जा दीदी पसंद गोटे कीमत अच्छी मुझा से कथा कहूँ स्नेहा पाखे जमा ताल ना कौन ना ताल ताल से ताल नहीं ताल ओ दीदी तू तापर कहीं अजथे विरक्त होलु मूर्ख हेले भी पसंद बाछबार तार गोटे तो पसंद क्षण स्थायी आउ मो पसंद चीर स्थायी बंद जल्दी गोटे थोड़ी देखिए हेलो हाय आई लव यू ए दीदी कौन से देश रे मो ऐसे कौन कहो तुम सुनी सारे सुन ल तो साइन होई गला पुन कौन के कहो ता नाड़ा जान सारे तोर जाने का दरकार हाउ बदमाश टा हेलो आई लव यू अरे बाबा के कहो छ को अरे बस किस किस दलान तो फोन दे दे हाय जान नाम ए स्वाति फोंडा धरतिले तो अपा अपा बाबू आसी गेलो ए सुनो सुनो डैडी आसिलेनी तुम पर कथा म रहूची बाय स्वाति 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 डैडी अरे मां शुभ खबर ता कोन जानिचु शुभ खबर कोन डैडी आम स्नेहार बाघर मो बाघर जोक डैडी जोक आईट अरे नाई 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 जोक नुह मुझे कह ची एकदम सत कि डैडी दीदी एवं तो अरे पाठ पढ़ुची बाहा हब बास कि डैडी आप हाँ मुटा हूँ मो डिसीजन ऐ ने मुक गुड़ा कैंडिडेट को फोटो आनी तू देखी चॉइस कर तू जहाँ को चॉइस करबो मुझे तोर बाघर करी ने ना डैडी मु बाहेबिनी स्नेहा ए दीदी तू घर भितर गले काय घर भितर जबी जेते बले मजानतर मु बाहागर फाइनल हिसलानी मोर कोनी से कहिबार अधिकार नाही ना नाही अछि आउ आपण मते सुजोग देबे व्हाट दीदी तो जानिबे उतु जडियो सहित कथा हो हां मु जानछि अरे गन स्वाति मा त कहि दे आउ टिकिए परे नाहाका सेठी पहुचिबो मु किंतु कहउछि मु बाहेबिनी तू अल्पत बाहाबु ना स्नेहा कारण माउ काकु भला पाउछि व्हाट आउ त बाहाब कथा दैछि देखिलु माँ देखिलु कथाटा केमती सहजरे धरा पड़गला जी मोर शत्रु जहाँ सहित आज को दीर्घ दिन होगा मोर व्यवसायिक लड़े चली आुभंकर पुह को भल पाऊँ बाहा कथा आई चर्चाटा सहर सारा चली समस्त मुहर से गोटे कथा दिग्विजय सिंह झील प्रेम करुची प्रेम हाँ व्यस्त हूँ डैडी दीदी बोध शत्रुता बाबद किसी जानी मुझे बुझेदेवी मत कहीं बुझेवा दरकार ना मुझा बुझुची ठीक बुझुची डाडी सहित चुक्ति कद ठीक नुह दीदी डाडी मो सुजोग दौर कहीं तोर जहाँ इच्छा तू सेया करजु मु अंशु मानक भल पाऊ आवाह करी यहीटा मोर इच्छा हो पारे जीत हो पारे स्वेच्छाचारित हो पारे आपड़ जा भावना कहीं सर्वत भाव में भल पाई बस दिग्विजय सिंह मो निष्पत्ति कहार व्यक्ति स्वाधीनता ऊर्धर नुह आई जनईदे चाहे ए घर मोर भी किसी निष्पत्ति नवार अधिकार अच्छी You bloody fool! कौन कोई लो तो ये तेरे साथ। दीदी, दीदी। ये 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 और बड़ी बड़ी तो। ओह, मो बंसो मो इज्जत। जो इज्जत को नहीं आजी पर जन्त मो मुंडोट की बंची ऐसी। से इज्जत को आजी ये। दीदी क्या अपनों आती गला को दे चुन डैडी? आपणको मात्रा देख स्नेह ताको जितखर करि दैछि ता बोली से मो विरुद्ध रे जीव मो शत्रु सहित से संपर्क स्थापन करिवो डैडी डैडी दीदी दीदी ए
ଯୋଉ ଘରେ ଭଲ ପାଇବାର ମୂଲ୍ୟ କହଙ୍କାର ତଉଲା ଯାଏ ସେ ଘରେ ମୁଁ ବଞ୍ଚିବାକୁ ଚାହେଁନି। ଆତ୍ମହତ୍ୟା ଯଦି ସମାଧାନର ଶେଷ ଉପାୟ ହୁଏ ତାହେଲେ ତୁ ଏକା କାହିଁକି? ଆସ, ଆମେ ସମସ୍ତେ ମିଶି ଆତ୍ମହତ୍ୟା କରିବା। ଆସ ଆସ ସମସ୍ତେ। ଡାଡି, ଆତ୍ମହତ୍ୟାର ଧମକ, ବାପର ଇଜ୍ଜତ ଧୂଳିସାତ ହେଇଯାଉ, ବାତ୍ସଲ୍ୟ ସ୍ନେହ ସବୁ ମୂଲ୍ୟହୀନ ହେଇଯାଉ, ଝିଅର ପ୍ରେମ ନିକଟରେ ସମସ୍ତେ ସରେଣ୍ଡର କର, ଅପସଂସ୍କୃତିକୁ ସମସ୍ତେ ସ୍ୱାଗତ କର, ଆଉ ସମସ୍ତେ ମୁଣ୍ଡ ତଳକୁ କଟେଇ ଝିଅର ଜିତକୁ ମାନି ନିଅ। ଦିଦି, ଦେଖିପାରୁଛୁ ତ ତୋର ପାଇଁ ଡାଡି କେମିତି ଭାଙ୍ଗି ପଡ଼ୁଛନ୍ତି? ତୁ କ'ଣ ତୋ ନିଷ୍ପତ୍ତି ବଦଳେଇ ପାରିବୁନି? ହୁଏତ ଏ ଜନ୍ମରେ ନୁହଁ, ସାତ ଜନ୍ମ ବିତିଗଲେ ବି ସେ ଶୁଭଙ୍କର ପୁଅ ସହିତ ତୋର ବାହାଘର ଅସମ୍ଭବ। କୌଣସି ପରିସ୍ଥିତିରେ ସେ ବାସ୍ତାର ସହିତ ମୁଁ ସମ୍ପର୍କ ଯୋଡ଼ି ପାରିବିନି, ଆଉ କୌଣସି ପରିସ୍ଥିତିରେ ମୁଁ ଅଂଶୁମାନଙ୍କୁ ଛାଡ଼ି ପାରିବିନି। କ'ଣ ତୁ ତୋ ଡାଡ଼କୁ ଚ୍ୟାଲେଞ୍ଜ କରୁଛୁ? ଆପଣ ଭଲ ପାଇବାକୁ ଚ୍ୟାଲେଞ୍ଜ ବୋଲି ଭାବୁଛନ୍ତି? ଆପଣଙ୍କ ଗର୍ବ ଅହଙ୍କାରକୁ ରକ୍ଷା କରିବା ପାଇଁ ଆପଣ ମୋ ସ୍ୱାମୀମାନଙ୍କୁ ବଳି ପକେଇଦେବାକୁ ବସୁଛନ୍ତି? ଆଉ ତୋ ଜିତ ପାଖରେ ତୋ ଡାଟ ଯେ ବଳି ପଡ଼ିଯାଉଛି ସେ କଥାଟା ଆଉ ତତେ ଦେଖାଯାଉ। ଅଂଶୁମାନ ପ୍ରେମ ଆଗରେ ମୋତେ କିଛି ବି ଦେଖାଯାଉନି। ଆଜି ସିନା ସ୍ୱାତି ମୋତେ ବଞ୍ଚେଇଦେଲା, ହେଲେ ଅଂଶୁମାନଙ୍କୁ ବାନ ହେଲେ ମୁଁ ନିଶ୍ଚୟ ସୁଇସାଇଡ଼ କରିବି। କ'ଣ କହିଲୁ? ଆଉ ଦେଖିବି ମୋତେ କିଏ କେତେ ଥର ବଞ୍ଚଉଛି। ଡାଡି, ଦିଦିର ଜିଦକୁ ଆପଣ ଭଲ ଭାବରେ ଜାଣିଛନ୍ତି, ସିଏ ନିଶ୍ଚୟ କ'ଣ ନାହିଁ କ'ଣ କରିବସିବ। ଆଇ ରିକ୍ୱେଷ୍ଟ ଡାର୍, ବାପ ହିସାବରେ ଦିଦିର ମନ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତା ଲାଇଫ୍ଟା ଆପଣଙ୍କ ହାତରେ ଅଛି। ଓ ଗଡ୍, ହ୍ୱାଟ୍ ଟୁ ଡୁ, ହ୍ୱାଟ୍ କ୍ୟାନ୍ ଆଇ ଡୁ। ଯୋଉ ଶୁଭଙ୍କର ମୁହଁ ଚାହିଁବିନି ବୋଲି ଆଜିକି 15 ବର୍ଷ ହେଲା ମୁଁ ଶପଥ କରିଥିଲି, ତାରି ପାଖରେ ଆଜି ମୋ ମୁଣ୍ଡଟାକୁ ମୁଁ ତଳକୁ କରିଦେବି? ଓ ନୋ ନୋ ନୋ। ଅଂଶୁମାନ, ଅଂଶୁମାନ, ୟାରାସ, ଅଂଶୁମାନ, ଏତେ ବଡ଼ ପାଟ କାହିଁ କରୁଛ? ବାପା ପୁରା ଠାକୁର ପୂଜା କରୁଛନ୍ତି, ଠାକୁର ପୂଜା କଲାବେଳେ ବଡ଼ ପାଟି କଲେ ବାପା ରାଗନ୍ତି, ଏ କଥା କ'ଣ ତମେ ଜାଣିନା? ସେ ପୂଜା ପାଠରୁ ମୋତେ କ'ଣ ମିଳିବ? ଇଆଡ଼େ ମୋ ମାନ ସମ୍ମାନ ଯାଇ ମାଟିରେ ମିଶିବାକୁ ବସିଲାଣି, କୁଆଡ଼େ ଗଲା ତମ ପୁଅ? କଥାଟା କ'ଣ ହେଇଛି ମୋତେ କହିଲ? ତା ବାପା ମୁହଁରେ ଛେପ ପକେଇଛି, ମୋ ମାନ ସମ୍ମାନକୁ ପିଚ୍ ବଜାରରେ ନିଲାମ କରିଦେବାକୁ ବସିଛି। କ'ଣ ହେଇଛି କଥାଟା ମୋତେ ଆଗ କୁହ। ଯୋଉ ଦିଗ୍ବିଜୟ ସିଂ ଆମ ପରିବାରର ଶତ୍ରୁ, ଯାହା ସହିତ ମୋର 15 ବର୍ଷର ଶତ୍ରୁତା, ଯାହା ନାଁ ଧରିଲେ ମୁଁ 3 ଥର ମୁହଁ ଧୁଏ, ସିଏ ଯୋଉ ବାଟରେ ଯାଏ ମୁଁ ମୋ କୁକୁରକୁ ବି ସେ ବାଟରେ ଯିବାକୁ ଦିଏନି। ଇଏ କୁଳାଙ୍ଗାର, ସେ ହାରାମଜାଦାର ଝିଅକୁ ପ୍ରେମ କରୁଛି। କଥା ତ କହୁଛ ମୁଁ ଶୁଣୁଛି, ଏମିତି ଭାଷା ଲଗେଇ କହିବା କ'ଣ ଦରକାର? ହାରାମଜାଦାକୁ ହାରାମଜାଦା କହିବିନି, ଆଉ କ'ଣ ଶ୍ରୀମାନ ମହାଶୟ କହି ସମ୍ବୋଧନ କରିବି? 1000 ଥର କହିବି ସେଇଟା 1 ନମ୍ବର ହାରାମୀ ହାରାମୀ ହାରାମୀ। ବାପା, କଥା କ'ଣ ହେଇଛି ଶୁଣିଲେଣି? ଯୋଉ ନାତିକି ଆପଣ ମୁଣ୍ଡରେ ବସାଇଛନ୍ତି ସିଏ କ'ଣ କରିଛି ଆପଣ ଜାଣିଲେଣି? ବାପା, ସେ ଗଙ୍ଗା ଜଳ ଆଉ ପଞ୍ଚାମୃତ ଛିଞ୍ଚି ଘରଟାକୁ ପବିତ୍ର କରିଦେଲେ ପବିତ୍ର ହେଇଯିବନି, ଇଆଡ଼େ ମଣିଷ ଯାଇ ଅଳିଆ ଆବର୍ଜନା ପୂର୍ଣ୍ଣ ଡ୍ରେନ୍ ଭିତରେ ପଡ଼ିଲାଣି। ବାପା, ମୁଁ କ'ଣ କହୁଛି ବର, ମୋ କଥା ଶୁଭୁଛି ନା ନାହିଁ? କହୁଛି ପରା, ସେ ମନ୍ତ୍ର ପାଠ ବନ୍ଦ କରନ୍ତୁ, ମଣିଷଟି ରହିବ ମାନେ ପାଗଳ ହେଇଯିବ। ନାରାୟଣଂ ନମସ୍କୃତ୍ୟଂ ନରଶୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୁର୍ଜୟ ମୁଦିରାୟତ୍ ମୁକଂ କରୁତି ବାଚାଳଂ ପଙ୍ଗୁଲଙ୍ଗ ଏତିଗିରି ଯତ୍କୃପତମଃ ବନ୍ଦେ ପରମାନନ୍ଦ ହେ ମହାଦେବ। ଓଂ ଶାନ୍ତି ଶାନ୍ତି ଶାନ୍ତି। ସରିଲା ନା ଆଉ ବାକି ଅଛି? ଶାନ୍ତି ବିନା ଜୀବନ, ନିର୍ବାଣ ବିନା ମୃତ୍ୟୁର କିଛି ମାନେ ନଥାଏ। ଏ ଜନ୍ମ ମୃତ୍ୟୁର ବ୍ୟବଧାନ ଭିତରେ ସବୁଠାରୁ ବଡ଼ କଥା ହେଲା ଭଲ ପାଇବା, ପ୍ରେମ। ହଁ, ଆପଣଙ୍କ ନାତିର ପ୍ରେମ ମୋତେ ପାଗଳ କରିଛି।
କଣ କରିଛି ସିଏ? ଯୋଉ ଦିଗ୍ବିଜୟ ସିଂ ଆମ ପରିବାରର ଶତ୍ରୁ, ଇଏ ତାରି ଝିଅକୁ ଭଲ ପାଉଛି। ସମସ୍ୟାଟା ତାହେଲେ ଏଇଠି। ସହର ବଜାର ସମସ୍ତେ କଥା ହଉଛନ୍ତି ଅଂଶୁମାନ ସ୍ନେହାକୁ ଭଲ ପାଉଛି। ଝିଅଟା ନା ତାହେଲେ ସ୍ନେହା। ବାପା, କଥାଟାକୁ ଆପଣ ଏମିତି ହାଲକା ଭାବରେ ଧରି ନେଉଛନ୍ତି କେମିତି? ଉତ୍କଳ ୟୁନିଭର୍ସିଟିର ଇତିହାସ ବିଭାଗର ଏଚଓଡ଼ିରୁ ମୁଁ ରିଟାୟାର କରିଛି। ଇତିହାସକୁ ମୁଁ ଏତେ ହାଲକା ଭାବେନି, ତୋ କଥାକୁ ମୁଁ ହାଲକା ଭାବିବି କେମିତି? ବାପା, ଏଇଟା ମୋ ଇଜ୍ଜତର କଥା, ମୋ ମାନ ସମ୍ମାନର କଥା। ଏବେ ବି ସମୟ ଅଛି, ଆପଣ ତାକୁ ଭଲ ଭାବରେ ବୁଝେଇ ଦିଅନ୍ତୁ, ସେ ଯେମିତି ତା ଜିଦ ବଦଳେଇ ଦଉ। ହଁ, ଏ ବାବଦରେ ମୁଁ ତାକୁ ପଚାରିପାରେ, କିନ୍ତୁ ସେ କିନ୍ତୁ ଉପରେ ବିଶ୍ଳେଷଣ କରି ଆପଣ ଆମ ପରିବାରର ମାନ ସମ୍ମାନକୁ ଭୁଲି ଯାଆନ୍ତୁନି। ଅଂଶୁମାନ ମୋ ଶତ୍ରୁ ଝିଅକୁ ଭଲ ପାଉଛି, ତାକୁ ବହୁ କରି ଆଣିବ ବୋଲି କଥା ଦେଇଛି। ସେଇ କଥା ଟିକେ ଧୀରେ କହିଲେ ହୁଅନ୍ତାନି? ବାପାଙ୍କ ସାମ୍ନାରେ ଏତେ ବଡ଼ ପାଟି କରିବା ତମର କ'ଣ ଠିକ ହେଉଛି? ଅହଙ୍କାର, ଅହଙ୍କାର ତାକୁ ଏତେ ପରିମାଣରେ ଗ୍ରାସ କରିଯାଇଛି ଯେ ବାପର ଉପସ୍ଥିତି ବି ତାକୁ ଜଣା ପଡ଼ୁନି। ବାପା, ମୁଁ ସେ କଥା କହୁନି। ଆଜିକାଲି କଥାରେ ହିଁ ବିସ୍ଫୋରଣ ଘଟେ, ନ୍ୟୁକ୍ଲିୟସ୍ ଠାରୁ କଥା ଆହୁରି ମାରାତ୍ମକ। ତମାନେ ତମାନେ ଆପଣ କହୁଛନ୍ତି ଅଂଶୁମାନ ଯାହା କହୁଛି ଆମେ ତାକୁ ଗ୍ରହଣ କରିନବା? ନା ନା, ମୁଁ ଏପର୍ଯ୍ୟନ୍ତ ସେ ଯାଏ ଯାଇନି। ନ୍ୟୁକ୍ଲିୟସ୍ ଭର୍ସେସ୍ କଥା ପାଖରେ ମୁଁ ଅଟକି ଯାଇଛି। ବାପା ଠିକ କହିଛନ୍ତି, ଅଂଶୁମାନ ଆଉ ଛୋଟ ପିଲା ହେଇ ନାହିଁ, ଶିକ୍ଷାଗତ ଯୋଗ୍ୟତା ତାର ଯଥେଷ୍ଟ। ତାକୁ ଥଣ୍ଡା ମେଜେସ୍ରେ ବୁଝେଇ ଦେଲେ ସେ ବାଟକୁ ଚାଲି ଆସିବନି। ତମେ ସେମାନଙ୍କ ପ୍ରେମ କାହାଣୀ ବିଷୟରେ କିଛି ଶୁଣନା ବୋଲି ଏମିତି କଥା କହୁଛ? ମୁଁ ଯେତିକି ଜାଣିଛି ସିଏ 2000 ଜେନେରେସନ୍ ଆଉ ଆମ ସମୟର ଜେନେରେସନ୍ ବହୁତ ତଫାତ୍ ଶୁଭଙ୍କର। ମୁଁ ମୋ ବାପାଙ୍କ କଥାରେ ଉଠ ବସ ହଉଥିଲା ବେଳେ ତୁ ତୋ ବାପା କଥାକୁ ଏଡ଼େଇ ଦେଇ କଣ୍ଟ୍ରାକ୍ଟରି କଲୁ। ଜେନେରେସନ୍ ଏହି ସାମାନ୍ୟତମ ବ୍ୟତିକ୍ରମକୁ ମଣିଷ ଯଦି ବୁଝି ନପାରିବ ତାହେଲେ ସେ ଦୁର୍ଘଟଣା ଘଟେଇବ। ବାପା, ଆପଣ ଅନ୍ଧଭାବରେ ଅଂଶୁମାନଙ୍କୁ ସମର୍ଥନ। ନାହିଁ ନାହିଁ, ମୁଁ ଏପର୍ଯ୍ୟନ୍ତ ଅଂଶୁ ପାଖରେ ପହଞ୍ଚିନି। ମୋ ଯୁକ୍ତି ମୋ ପୁଅ ସହିତ, ଏ ଜେନେରେସନ୍ ସହିତ। ବାପା, ଆପଣଙ୍କର ଠାକୁର ପୂଜା ସରିଲାଣି, ମୁଁ ଆପଣଙ୍କ ପାଇଁ ଚା ନେଇ ଆସୁଛି। ମୋ ପୁଅର ସ୍ୱାଭିମାନ ମୋ ସ୍ୱାଭିମାନ, ମୋ ପୁଅର ଇଜ୍ଜତ ମୋ ଇଜ୍ଜତ। ମୋ ପୁଅ ଯେତେବେଳେ ତା ଇଜ୍ଜତକୁ ଖୋଜୁଛି ମୁଁ ସେତେବେଳେ ଚା କପରେ କାଇଁ ଝଡ଼ ସୃଷ୍ଟି କରିବି ରେ ମା? ବାପା, ଆପଣ ତାକୁ ଭଲ ଭାବରେ ବୁଝେଇ ଦିଅନ୍ତୁ, ତା ଇଚ୍ଛାରେ ସେଠୁ ବାହାଘର ହେଇପାରିବନି। ଆଉ ସେ ଯଦି ଏଥିରେ ରାଜି ନ ହୁଏ, ଇଜ୍ଜତଟା କାହାର ଯିବ ରେ ପୁଅ? ଅଂଶୁମାନ ଏ ବଂଶର ଏକମାତ୍ର ଉତ୍ତରାଧିକାରୀ, ଉତ୍ତର ପୁରୁଷ। ଉତ୍ତର ପୁରୁଷକୁ ଧମକ ଦେଇ ଶାସନ କରାଯାଏନି। ଅଂଶୁମାନ ଆସିଲା ବୋଧେ? ବୋଧେ ନୁହେଁ, ଆସିଗଲା। ତମେ ତାକୁ ମୋ ମାନ ସମ୍ମାନ ଆଉ ଆମ ପରିବାରର ମାନ ସମ୍ମାନ ବିଷୟରେ ଭଲ ଭାବରେ ବୁଝେଇ ଦିଅ, ଅନ୍ତତଃ ପକ୍ଷେ ସିଏ ତା ନିଷ୍ପତ୍ତି ବଦଳେଇ ଦେବୁ, ତା ନହେଲେ ଆତ୍ମହତ୍ୟା କରିବୁ। ଏଇଆ ନା ହେଲେ ଏଇ ଯତ୍ନା ତୋ ପଛରେ ଗୋଡ଼େଇ ଯିବନି ରେ ପୁଅ, ବର ଅହଙ୍କାରଟା ତୋ ଜୁଇ ପାଖରେ ଠିଆ ହେଇ ଅଟହାସ୍ୟ କରିବ। ବାପା, ଆପଣ ଅଂଶୁମାନଙ୍କୁ କୁହନ୍ତୁ ସେ ତା ଜିଦରୁ ଓହରି ଆସୁ, ତା ନହେଲେ ଏ ଯେମିତିକା ମଣିଷ ରାଗରେ କ'ଣ ନାଇଁ କ'ଣ କରି ବସିବେ। ଆପଣ ଅଂଶୁମାନଙ୍କୁ କୁହନ୍ତୁ ବାପା ସେ ତା ଜିଦରୁ ଓହରି ଆସୁ। କ'ଣ କହି ତାକୁ ମୁଁ ବୁଝେଇବି, କେମିତି ମୁଁ ତା ପ୍ରେମରେ ବାଧା ସୃଷ୍ଟି କରିବି? ତଥାପି ମୁଁ ତାକୁ ମୁରବୀ ଦୃଷ୍ଟିରୁ ପଚାରିବି। ଅଂଶୁମାନ, ଅଂଶୁମାନ, ଯାଉଛି ଯାଉଛି। ଓହୋ, ଯାଉଛି ୟାର। ଆରେ ତୁ ବ୍ୟସ୍ତ କାହିଁକି, ଆଉ ଟିକେ ଅପେକ୍ଷା କର, ଆଉ ଗୋଟେ ସେକେଣ୍ଡ ବି ଅପେକ୍ଷା କରିପାରିବିନି, ତମେ ଥାଅ ମୁଁ ଚାଲିଲି। ଏ ସ୍ନେହା, ମତେ ଛାଡ଼ି ତମେ ଯଦି ବଞ୍ଚିପାରିବ ତାହେଲେ ତମକୁ ଯିବା ପାଇଁ ମୁଁ ଜମା ଅଟକେଇବିନି। ଯାଅ। କଣ ହେଲା? ମୁଁ ଅଭିମାନ କରି ଚାଲିଗଲି, ତମେ ମତେ ଅଟକେଇବନି? ନା। କଣ କହିଲ, ତମେ ସତରେ ମତେ ଅଟକେଇବନି? ନା ନା ନା। ସ୍ନେହା, ଆରେ ମୁଁ କହିଲି ତମେ ଗଲେ ମୁଁ ତମକୁ ଅଟକେଇବିନି, ହେଲେ ତମେ ଯୁଆଡ଼େ ଯିବ ମୁଁ ପୁରା ତମ ପଛେ ପଛେ ଯିବି। ତମେ ଯୁଆଡ଼େ, ଏ ଅଂଶୁମାନ ସିଆଡ଼େ। ସରି ୟାର, ସରି ସରି ସରି।
I love you, Sneha. ডাডি ইয়ে হচ্ছে অংশুমান মু পচারছু এটা তো কলেজ পাঠপড়া না এটি কি ফার্স চলছে রাস্তাঘাটে নিজের ইজ্জত এক্সিবিশন করা তোতে টিকি লজ্জা লাগু আরে নিজ নহলা না তো ডাটর সম্মান তো টিকি খাতির না যা যা আর কি ঘর যা যাও তোতে পারা কোথায় ঘরক যা তো সুবিধা নাই অংশুমান ছাড়ে যাইপারি স্নেহা মো রাগ বড়া না কৌছি ভালো কৌছি চুপচাপ ঘরক যা এ অভদ্র ভালো দোষা অছি তো মো ঝিউ ছাড়ে ছাড়ে মো ঝিউ মু তো কাহ ধরি না ছাড়বি কন আপন ভালো ভাবে দেখুন তো কিয়ে কাহ ধরিছি তু মো মুহ উপরে জবাব দৌছু স্নেহা দেখুত ডাড়ি কেমি রাগিছি জনতা নিহ উপরে ঘিও ডালে সে জোর জলে মো কথা মানে তুই ঘর পড়া মু তোতে কথা দৌছি মু ডাডি সব বুঝাই দেবি তোর কম উপরে ভরসা না প্লিজ চাল না দিদি তু কোন ভাবছু স্নেহা এমনি তো প্রেম জালে ফসাই আপ ঝিউক ভিতরে বন্ধ পকাই দেবু বন্ধ তো আপনার পকাউছেন মু তো কেবল ভাঙ্গি দেওয়ার চেষ্টা তু ভুলে যাচ্ছু কাহ সহ কথাবার্তা করছু চাইলে তো লা সর পথাবি তো বাপ পাই গোড় হাত ভাঙ্গি রাস্তা কড় ফোপাড়ি তু মো দেহরে হাত দিয়ে কিছু ঠিক কলুনি মু যদি তো খান্ডা রং দাঁতাকে লিভাই নদী তাহলে মো না দিগ্বিজয় সিং অটকি গেল কী দবাও ট্রিগর পরস্পর কু সুট কর দিও সবু সমস্যার সমাধান হয়ে যাব তমুক টিকি লাচ লাগিলানি এই সামান্য কথা পাই তুমি পিস্তল ধরে রাস্তা উপরকে ওলি আস আপন বাপা হয়েছি কি বাপা হয়েছেন আপন সন্তান জন্ম করলে কে বাপা হয়ে যায় না বাপা হওয়াকে হলে বাপ শব্দর প্রকৃত অর্থ বুঝবা দরকার বাপার কর্তব্য করা দরকার বাপা হয়েছ বাপা ভাগ্যশ্রী ইয়া ভিতরে তোমার মুন্ড পুরাইবা দরকার নাই যাও গো মু চালিগলে কোন করিব তুমি মৃত্যু যদি এ সমস্যার সব সমাধান হুয়ে তাহলে সে সমাধানটা মু করে দৌছি মো নিজ হাতে মো পুয়কু গুলি করে শেষ করে দৌছি ভাগ্যশ্রী তুমি কোন পাগলি হয়ে যাইছ হ্যাঁ মো পাগলি হয়ে যাইছি গোটে পাগল পাখে রহিলে যে নাই সে পাগল হয়ে যাব পর হাতে মরিবা অপেক্ষা নিচে মারি দিলে ক্ষতি কর কেতে আশা ভরসা নেই পুয়টি জন্ম করলে কোণে এই দশা দেখা পাই কাহিকি মা হতিলি কে জানি তা অপেক্ষা পাঁচ হয়ে যাইলে শহে কুড়ি ভাল হইতা শহে কুড়ি ডাডি আমি আপনার ডাডি বলে ডাকুছু আপনার পাদ ধূলি আনি মুন্ডে মারুছু কাহিকি কাহিকি না আমি জানিছু আমার বাপর হৃদয়টা বহুত বড়
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଆପଣ ଯଦି ଆମ ମନକୁ କଷ୍ଟ ଦେବେ, ଆମ ଦୁଃଖକୁ ବୁଝିପାରିବେନି, ଆମକୁ କେମିତି ଲାଗିବ ଡାଡ଼ି? ମୋ କଥା ମାନ, ସବୁ ରାଗ ଅହଙ୍କାରକୁ ପଛରେ ପକାଇ ସ୍ନେହକୁ ବହୁ କରିବା ପାଇଁ ରାଜି ହେଇଯାଅ, ଦେଖିବ ସବୁ ଠିକ ହେଇଯିବ। ଡାଡ଼ି, ଦିଦି ଅଂଶୁମାନଙ୍କୁ ବାହାହେଇଗଲା ପରେ ଆପଣଙ୍କୁ ଦେବତା ପରି ପୂଜିବ, ଯିଏ ଆଜି ଆପଣ ମୁହଁରେ ଜବାବ ଦଉଛି, କାଲି ସେ କୁନି ଝିଅଟି ପାଲଟିଯିବ। ମଣିଷ ମରିଗଲା ପରେ ମାଟିରେ ମିଶିଯାଏ, ସେତେବେଳେ ଏ ରାଗ ଥିବ ନା ଅହଙ୍କାର, ସବୁ ଏଇ ମାଟିରେ ମିଶି ମାଟି ହେଇଯିବ। ପନ୍ଦର ବର୍ଷର ଶତ୍ରୁତାକୁ ଭୁଲି ଯାଇ ବନ୍ଧୁତାର ହାତ ବଢ଼େଇ ଦିଅନ୍ତୁ। ଯାଆନ୍ତୁ, ସବୁ ରାଗ ଅଭିମାନକୁ ପଛରେ ପକାଇ ବନ୍ଧୁତାର ହାତ ବଢ଼େଇ ଦିଅନ୍ତୁ। ଯାଆନ୍ତୁ ପ୍ଲିଜ୍ ଅଙ୍କଲ, ଆସନ୍ତୁ। ଯାଆନ୍ତୁ ଭିତରକୁ ଚାଲନ୍, ମୁଦି ପିନ୍ଧେଇବାର ଶୁଭ ମୁହୂର୍ତ୍ତଟା କହିଲେ ଆମେ କାମ ଆରମ୍ଭ କରିବା। ଆଉ ନାଇଁ ରେ, ସେଗୁଡ଼ା ଖାଉଛି ରେ, ଯାଉନି ନା। ଆଜି ଆଜି ନାତି ଠାରୁ ନିର୍ବନ୍ଧ ହେଉଛି, ଟିକେ ପିଇଦେବା ଯେ ପିଇଦେବା ଜାଣିଲୁ।
ବର୍ତ୍ତମାନ ସମୟ ଭଲ ନାହିଁ ପଣ୍ଡିତେ, ଆପଣ କହିବା ଅନୁସାରେ ତ 11ଟା ପରେ ହେଉଛି ଶୁଭ ମୁହୂର୍ତ୍ତ। ଏବେ ତ ଟାଇମ୍ ଠିକ୍ ଅଛି, ଶୁଭ ମୁହୂର୍ତ୍ତ ଠିକ୍ ଅଛି, ହେଲେ ସମୟ ବର୍ତ୍ତମାନ ଭଲ ନାହିଁ। କ'ଣ ହେଇଛି ଆଜ୍ଞା? ମୋ ଜୀବନ କାଳ ଭିତରେ ଏମିତି ଜାତକ ମୁଁ ଏଇ ପ୍ରଥମ ଥର ପାଇଁ ଦେଖିବାକୁ ପାଉଛି।
କାଇଁ ଆପଣ ସେମିତି କିଛି ଅଶୁଭ ସଙ୍କେତ ପାଇଛନ୍ତି କି? ଜାତକ ପଡ଼ିବା ଠାରୁ ମୁଁ ସେ ସଙ୍କେତ ପାଇସାରିଥିଲି। ଗୋଷ୍ଠୀ ଗଣନା ପରେ ଅବଶିଷ୍ଟ ଯାହା ପାଇଲି ଆଜ୍ଞା, ସେ କଥା କହିଲେ ଆପଣମାନେ ନିଶ୍ଚୟ ଭାଙ୍ଗି ପଡ଼ିବେ। କଥାଟା କ'ଣ ହେଇଛି ଆମକୁ ଟିକେ ଖୋଲିକି କହିଲେ। କହିବାରେ ମୋର କିଛି ଆପତ୍ତି ନାହିଁ, ହେଲେ ପିଲାମାନଙ୍କୁ ଟିକେ ଭିତରୁ ନେଇଯାଆନ୍ତୁ। ଆରେ ପିଲା, ଏତେ ବର୍ଷ ଭିତରକୁ ଯାଅ, ଯାଅ ରେ ଛୁଆ ଭିତରକୁ ଯାଅ, ଯାଅ। ଆଚ୍ଛା, ଇଏ କ'ଣ ଆପଣଙ୍କର ଗୋଟିଏ ବୋଲି ପୁଅ? ହଁ ଆଜ୍ଞା। ତାହେଲେ ଆଙ୍କ ବାହାଘର ବିଷୟରେ ଏବେ ମୁଣ୍ଡ ନ ଖେଳିବା ହିଁ ଭଲ। ମାନେ ଏ ବାହାଘର କ'ଣ ହେଇପାରିବନି? ନ ହେବାଟା ଉଚିତ, କିନ୍ତୁ ଆଜ୍ଞା ପୁଅ ଝିଅ ଦୁହେଁ ଯେ କଥା ହେଇସାରିଛନ୍ତି, ଯଦି ଏ ବିବାହ ହୁଏ ତାହେଲେ ଆପଣଙ୍କ ଝିଅ ବିଧବା ହେଇଯିବ। ପୁଅର ଜାତକ ଅନୁଯାୟୀ ବିବାହର ଏକ ବର୍ଷ ମଧ୍ୟରେ ତାଙ୍କର ମୃତ୍ୟୁ ଯୋଗ ସୁନିଶ୍ଚିତ। ଏ ଭାସ୍କର ପଣ୍ଡିତର ଗଣନା ଆଜି ଯାଏ କେଉଁଠି ଭୁଲ ହେଇ? ଆପଣ ଆଉଥରେ ଭଲ ଭାବରେ ଗଣନା କରି ଦେଖନ୍ତୁ ପଣ୍ଡିତେ, ସିଏ ମୋର ଗୋଟିଏ ବୋଲି ପୁଅ, ଏ ମାନସିଂ ବଂଶର ଏକମାତ୍ର ଉତ୍ତରାଧିକାରୀ। ଆପଣ ଆଉଥରେ ଭଲ ଭାବରେ ଗଣନା କରି ଦେଖନ୍ତୁ। ସିଏ ମୋର ଆଶା ଭରସା ସବୁ କିଛି, ତାର କିଛି ହେଇଗଲେ ମୁଁ ଅନ୍ଧୁଣୀ ହେଇଯିବି ଆଜ୍ଞା, ମୁଁ ଅନ୍ଧୁଣୀ ହେଇଯିବି। ଦେଖନ୍ତୁ, ଏଇ କଥା ମୁଁ କହୁନି, ତା ଜାତ କହୁଛି, ଗୋଷ୍ଠୀ ଶାସ୍ତ୍ର କହୁଛି। ଆପଣଙ୍କ ପୁଅ ମାଘ ମାସ କୃଷ୍ଣ ପକ୍ଷ ସପ୍ତମୀ ଗତେ ଅଷ୍ଟମୀ ତିଥିରେ ଶନିବାର ମଧ୍ୟରାତ୍ରି ସମୟ 12:30 ଜନ୍ମ ହେଇଛି। ସେଦିନ ଅମାବାସ୍ୟା ସଂକ୍ରାନ୍ତି ଏକ ସଙ୍ଗରେ ପଡ଼ିଥିଲା, ଏହା ସମ୍ପୂର୍ଣ୍ଣ କାଳ ସମୟ। ଏହି ସମୟରେ ଜନ୍ମ ହୋଇଥିବା ବ୍ୟକ୍ତି ଏତେ ଦିନ ବଞ୍ଚି ରହିବା ଅସମ୍ଭବ, କେବଳ ପିତାମାତାଙ୍କର ସ୍ୱୀକୃତ ଆଉ ପୂଜା ଅର୍ଚ୍ଚନା ଫଳରେ ସେ ଏତେ ବର୍ଷ ବଞ୍ଚି ରହିଛନ୍ତି। କିନ୍ତୁ ବିବାହ କରିବା ମାତ୍ରେ ତାଙ୍କର କାଳ ସମୟ ଆରମ୍ଭ ହୋଇଛି, ଅର୍ଥାତ୍ ବିବାହର ଏକ ବର୍ଷ ମଧ୍ୟରେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ଦେଖନ୍ତୁ, ଏ ଜାତକ ଯଦି ଠିକ ଥାଏ ତାହେଲେ ମୋ ଗଣନା କେବେ ଭୁଲ ହବନି। ଦେଖନ୍ତୁ ଆଜ୍ଞା, ମୁଁ ସେସବୁ କଥା ଶୁଣିବାକୁ ଚାହୁଁନି, ମୁଁ କହୁଛି ଏ ବାହାଘର ଅଳ୍ପତ ହବ, ବାସ୍। ଆପଣଙ୍କ ଇଚ୍ଛା, ମୁଁ ଆସୁଛି। ପଣ୍ଡିତେ, ଆମକୁ ଏମିତି ମଛି ନଈରେ ଫସେଇ ଦେଇ ଆପଣ ଚାଲି ଯାଆନ୍ତୁନି। ମା, ମୁଁ ବା କ'ଣ କରିପାରିବି, ସବୁ ସେ ଈଶ୍ୱରଙ୍କ ଇଚ୍ଛା। ଏହାର କ'ଣ କିଛି ପ୍ରତିକାର ନାହିଁ? କୁହନ୍ତୁ ଆଜ୍ଞା, ଏହାର କ'ଣ କିଛି ପ୍ରତିକାର ନାହିଁ? ଦେଖନ୍ତୁ, ଗ୍ରହମାନେ ଏମିତି ଜାଗାରେ ଅଛନ୍ତି ଯେ ଗାଣିତିକ ସୂତ୍ର ତାର କିଛି ବାଟ ପାଉନି, ତଥାପି ଗୋଟାଏ ବାଟ ଅଛି। କୁହନ୍ତୁ ଆଜ୍ଞା, କୁହନ୍ତୁ ସେ ବାଟଟା କ'ଣ ଟିକେ କୁହନ୍ତୁ। କୁହନ୍ତୁ, ପ୍ରଥମ କଥା ହେଲା, ଆପଣଙ୍କ ପୁଅର କାଳ ସମୟ ବିତିବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ହେବ। ଆଉ ଦ୍ୱିତୀୟ କଥା ହେଲା, ଆପଣଙ୍କ ପୁଅ ଯେଉଁ ତିଥି ବାର ନକ୍ଷତ୍ରରେ ଜନ୍ମ ହୋଇଛନ୍ତି, ଯଦି ଠିକ୍ ସେଇ ତିଥି ବାର ନକ୍ଷତ୍ରରେ ଜନ୍ମ ହୋଇଥିବା ସେଇଭଳି ଗୋଟେ ଝିଅ ସହିତ ବାହା କରି ଦିଆଯାଏ ତାହେଲେ ମୁକ୍ତି ଅବସମ୍ଭାବୀ, ଅର୍ଥାତ୍ ସେ ଝିଅ ଅମାବାସ୍ୟା ସଂକ୍ରାନ୍ତିରେ ଜନ୍ମ ହୋଇଥିବ, ପୁଅ ରାଶି ସହିତ ଝିଅ ରାଶି ମିଶୁଥିବ। ସେଇଭଳି ଗୋଟେ ଝିଅ ସହିତ ଯଦି ଆପଣଙ୍କ ପୁଅର ବିବାହ କରି ଦିଆଯାଏ ତାହେଲେ ସ୍ୱାମୀର ମୃତ୍ୟୁ ଯୋଗ ସ୍ତ୍ରୀ ରାଶିକି ଚଳନ କରିବ, ଅର୍ଥାତ୍ ସେ ପୁଅର ମୃତ୍ୟୁ ନ ହୋଇ ସେ ଝିଅର ମୃତ୍ୟୁ ହେବ। ଆପଣଙ୍କ ପୁଅକୁ ବଞ୍ଚେଇ ରଖିବା ପାଇଁ ଏଇ ମାତ୍ର ଗୋଟିଏ ବାଟ। ଏ ପଣ୍ଡିତ ଜାତକ ପାଞ୍ଜି ଗ୍ରହ ରାଶି ନକ୍ଷତ୍ର ମଣିଷର ମୁଣ୍ଡ କ'ଣ ହେଇଗଲାଣି? ମତା କୁହ, ବାହାଘର କ'ଣ କ'ଣ ପାଇଁ ଅଟକିଲା? ଅଟକିଲା ପଣ୍ଡିତଙ୍କ କଥାରେ, ହବ ବି ସେଇ ପଣ୍ଡିତଙ୍କ କଥାରେ। ଅବଶ୍ୟ କଥାଟା ଶୁଣିସାରିବା ପରେ ମୋ ମନ ବି ଟିକେ ଦବି ଯାଉଛି, କିନ୍ତୁ କଥାଟା ମୋର ଜମା ବିଶ୍ୱାସ ହଉନି। ଆରେ କ'ଣ ହେଇଛି ମୋତେ କଥାରେ ଖୋଲି କୁହ। ତମକୁ ବାହାଘର ବର୍ଷକ ପରେ ମୁଁ ମରିଯିବି, ମୋର ମୃତ୍ୟୁ ଯୋଗ ଅଛି। ଆରେ କଥାଟା ମୋର ବିଶ୍ୱାସ ହଉନି, କିନ୍ତୁ ଯଦି ପଣ୍ଡିତଙ୍କ କଥା ସତ ହୁଏ ତାହେଲେ ତମକୁ ବାହାଘର ବର୍ଷକ ପରେ ମୁଁ ମରିଯିବି। କି ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଛନ୍ତି? ଯଦି ଏ କଥା ସତ ହୁଏ ତାହେଲେ ତମ ଆଗରେ ମୁଁ ବି ମରିଯିବି। ଏଇ ଆରେ ବାବା, ମୋ ମୃତ୍ୟୁ ଯୋଗ ଅଛି, ମୁଁ ମରିବି, ଅନ୍ୟ ସେ ତମେ କାଇଁ ମରିବ? ମୁଁ ବଞ୍ଚିଛି ତମରି ପାଇଁ ଆଉ ମରିବି ତମରି ପାଇଁ। ମରିବାକୁ ଭୟ କରି ତମେ ବାହାବାକୁ ମନା କରିଦେଉଛ? ଏ ସ୍ନେହା, ଆରେ ତମକୁ ବାହା ନହେଲେ ମୁଁ କ'ଣ ବଞ୍ଚିପାରିବି? କିନ୍ତୁ ପ୍ରଥମ କଥା ହେଉଛି, ମୋତେ ଆଗ ଆଉ ଗୋଟେ ଝିଅକୁ ବାହାବାକୁ ପଡ଼ିବ,
ମୋ ମୃତ୍ୟୁ ଯୋଗଟା ତା ମୁଣ୍ଡ ଉପରେ ଯିବ, ତା ମାନେ ସିଏ ମରିଯିବ ଆଉ ମୁଁ ବଞ୍ଚିଯିବି, ତାପରେ ତମ ସହ ତମର ବାହାଘର ହବ। ଓ ମାଇ ଗଡ୍, ଡୋଣ୍ଟ ୱରି ସ୍ନେହା, ଯାହା ହେଉଛି ଆମ ଭଲ ପାଇଁ ହେଉଛି, ଆମ ଫ୍ୟୁଚର ପାଇଁ ହେଉଛି, ତାପରେ ଏମିତି ପ୍ରସ୍ତାବରେ ରାଜି ହେବା ଛଡ଼ା ଆମ ପାଖରେ ଅନ୍ୟ କିଛି ବି ଉପାୟ ନାହିଁ। ଦେଖ ତମେ ଯାହା କରୁଛ କର, ମୋର କିଛି କହିବା ନାହିଁ, କିନ୍ତୁ ତମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚିପାରିବିନି। ଆରେ ବାବା, ସେଇଟା ଠିକ୍ ଯେ, କିନ୍ତୁ ପ୍ରଥମ କଥା ହେଉଛି ଏମିତି ରାଶି ନକ୍ଷତ୍ରରେ ଜନ୍ମିଥିବା ଉଆଁସୀ ଝିଅଟେ ବର୍ତ୍ତମାନ ଆମକୁ ମିଳିବେ କେଉଁଠୁ? ମିଳିବ ମିଳିବ, ସବୁରି ମୂଳରେ ହେଉଛି ଚେଷ୍ଟା ଚେଷ୍ଟା। ମହାତ୍ମା ଗାନ୍ଧୀ ଭଳିଆ ଲୋକ ଚାଲି ଚାଲି ଦେଶଟାକୁ ସ୍ୱାଧୀନ କରିଦେଲେ, ଆଉ କେମିତି କଲେ? ଚେଷ୍ଟା। ସେମିତି ଦରିଦ୍ର ବନ୍ଧୁ ଗୋପବନ୍ଧୁ, ଦରିଦ୍ର କେମିତି ହେଲେ? କେମିତି ହେଲେ? ଦେଇ ଦେଇକି ଦରିଦ୍ର ହେଲେ। କେମିତି ହେଲେ? ଚେଷ୍ଟା। ସେଇଟା ମେନ୍ ଜିଷ୍ଟଟା ହେଉଛି ଚେଷ୍ଟା। ସେଇମିତି ଆମେ ଗୋଟେ ଖୋଜି ଖୋଜିକିରି ଗୋଟେ ଉଆଁସୀ ଝିଅ ପାଇବାନି? ପାଇବା, ଚେଷ୍ଟା ଚେଷ୍ଟା, ଆମର ଚେଷ୍ଟା ଥିଲେ ନିଶ୍ଚୟ ପାଇବା। ଚେଷ୍ଟା କରିବା, ବେ ଚାରିଦିଗ ବୁଲିଯିବା, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ସବୁ ବୁଲିଯିବା। ଯଦି ୟା ଭିତରେ ନ ପାଇବା, ତାହେଲେ ଗ୍ୟାସ୍ ବେଲୁନ୍ରେ ପଶିକିରି ଉପରକୁ ଉଡ଼ିଯିବା। ବୁଝିଲା? ବୁଦ୍ଧି ଗୁରା ଆମେରିକାରୁ ଆଣୁଛୁ ନା ଆଣ୍ଡାମାନରୁ ଆଣୁଛୁ? ଏଇ ଉପରେ କ'ଣ ଚିର ଶାଗୁଣଙ୍କୁ ଆବେ କଥା ପାଣୁଆ ବେ ଉପରେ ତ ଯିଏ ଅଛନ୍ତି ତାଙ୍କର ତ ଜାତକ ହେଇନଥିବ, ଆମେ କେମିତି ଠରେଇବା ସିଏ ଉଆଁସି ବୋଲିକି? ବି ବୁଝିଲୁ ନା, ଅଂଶମାନ ଭାବରେ କ'ଣ ଡେଣା ଉଠିଛି, ଉଡ଼ିକି ଯାଇଥିଲୁ ବାହାରେ। ହ୍ୟାଲୋ ତା ବେ, ମୋର ଫୋନ୍ ହେଲା ବେ। ହ୍ୟାଲୋ ବେ, ରିଙ୍ଗ ହେଇନି ବେ। ହ୍ୟାଲୋ ହ୍ୟାଲୋ, ହଁ ମିଷ୍ଟର, ହଁ ମିଷ୍ଟର ମୁଁ କହୁଛୁ ବା। କହେ ମିଷ୍ଟର, କହୁଛି କେଉଁଠି? କହୁଛି ଫୋନ୍ ଆସିବା ପଛରେ ମିଷ୍ଟର ଏଠି ନାହାନ୍ତି ଛଡ଼ା। ଏ ଅଶ୍ୱନ ବାବୁ ନମସ୍କାର, ନମସ୍କାର ନମସ୍କାର, ଆମେ ତ ତମର କ୍ୟାମେରା ଲାଗିଛ, ମାନେ ଗୋଟେ କନ୍ୟା ପାତ୍ରୀ ଯୋଗାଡ଼ କରିବା ପାଇଁ ତମ ବାପା ଆମକୁ ସେଟିଂ କରିଛୁ। ହେଲେ ତମେ ଦୁଇ ଜଣ କିଏ? ମୁଁ ଗୋରୁ, ସିଏ ହେଉଛି ପାଣି। ମାନେ ଧରାବନ୍ଧା ଘଟସୂତ୍ର ଅଫିସରେ ଆମେ କେହି ମେନ୍ ନୁହେଁ କି କେହି ସାଇଟ୍ ନୁହେଁ। ମାନେ ବିଜ୍ଞାପନ ଦେଖିସାରିଲା ପରେ ଆମେ ଆଉ ଚୁପ୍ ହୋଇ ବସୁ, ପୁରା ଫୁଲ୍ ଦମର ଲାଗିଯାଇଛୁ। ବାଣୀବିହାର, ରମାଦେବୀ, ବିଜେପି ଆରମ୍ଭ କରି ସାଇନ୍ସ ପାର୍କ, ନିକୋ ପାର୍କ, ଇନ୍ଦିରା ଗାନ୍ଧୀ ପାର୍କ, ସବୁ ଆମେ ତନ ତନ ଅବଶ୍ୟ ମାଡ଼ କେଉଁଠି ଖାଇଲେ ଖାଇଲେ ଛାଡ଼ିବାନି। ଝିଅଟେ ଦେଖିଲା ମାନେ ତାର ଜାତି, ତିଥି, ନକ୍ଷତ୍ର, କେଉଁ ବସିଆରେ ଜନ୍ମ ହୋଇଛି, ତା ବାପା ନା କ'ଣ, ପୁରା ଘାଟି ଦେଇଛି। ଜିନାରେ ଜିନାରେ କାଣା କଲୁ ପାଣି ଭାଇ, ଆଚ୍ଛା ଝିଅ ତମ ଜାତି କ'ଣ, ତିଥି କ'ଣ, ନକ୍ଷତ୍ର କ'ଣ, କୋଉ ମସିହାରେ ଜନ୍ମ ହେଇଛି? ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ସେ ହେଉଛି ମୋ ଗର୍ଲଫ୍ରେଣ୍ଡ ସ୍ନେହା। ଓହୋ, ସେୟା ନିଆ ଚିଆ ପିଆ କିଆଁ ସେଗୁଡ଼ା କି ଦରକାର ନାହିଁ, ଆମର ଦରକାର ବୁସୁରାସର ଉଆଁସି କନ୍ୟା। ଆଚ୍ଛା ତମେ ସେଇ କାଟଗୁରୁ ଯାଉନ ତ? କାଟଗୁରୁ କ'ଣ ଭାଇ, କାଟଗୁରୁ ତ କାଟେ, ଆଖି କହୁଛି ହୋ ମ୍ୟାଡ଼ମ୍, ହୋ ମ୍ୟାଡ଼ମ୍, ତମ ରାଶିଟା କ'ଣ? ବୃଷଭ ବୋଲେ ଆଜ୍ଞା, କ'ଣ ମୋ ସାଙ୍ଗକୁ ସେ ଝିଅ ମାରିଲାଣି, ଏଗୁଡ଼ା କ'ଣ ଭଲ କଥା? ଏଗୁଡ଼ା ଆଇଲା ଧମକିଲା ଦେଲା, ଏଗୁଡ଼ା ଏଗୁଡ଼ା ସବୁ ନନ୍‌ସେନ୍ସ। ଆସ ଶୁଣେ, ଯା ହଉ, ମୁଁ ଏକାଟିଆ ଖାଇଥିଲି, ଭାଗ ଛିଡ଼ି ନଥିଲା। ବୁଝିଲୁ ନା, ତୋ ଭଳିଆ ଅଲଜା ପୃଥିବୀରେ କହୁନାହାନ୍ତି। କିନ୍ତୁ ମତେ କିଏ ମାଇଲା? ପୁଅ ପିଲାଟା ମାଇଲା, ତତେ ସାର ଝିଅ ପିଲା ମାଇଲା, ଆଉ ଅଲଜା ଲଜା ନାହିଁ ଅଲଜା ଭାଇ। ତ ଜୀବନରେ କେବେ ତୁ ଝିଅ ପିଲାଙ୍କ କତିରୁ ମାଡ଼ ଖାଇଛୁ? ନା, ତୁ ଖାଇଲୁ? ସେ ଗ୍ରହରେ ତୁ ଜନ୍ମ ହେଇନୁ ନା ବେ। ସେ ଝିଅର ଯେଉଁ ନରମ ହାତକୁ କଅଁଳିଆ ଆଙ୍ଗୁଳି ମୋ ଗାଲରେ ବସିଲା ମାନେ ଚଟକିଡ଼ା ଚାଲିଗଲା, ମୋ ହୃଦୟ ଭିତରେ ଖାଲି ଗପ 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 ହେଇଗଲା। ଆଉ ସେ ଟୋକାରେ ଯେଉଁ ଦୁର୍ଦ୍ଦାନ୍ତିଆ 10 କେଜିଆ ମାଡ଼ ସେଟା ତ କର୍ଣ୍ଣମୂଳି ଝାଞ୍ଝା ହେଇଯାଇଥିବ। ହଁ ବେ, ମୋ କର୍ଣ୍ଣମୂଳି କଲୁ ନିଆଁ ମାରୁଛି। ତୁ ଗୋଟେ କାମ କରନି, ସେ ଝିଅ ଗୁଡ଼ା ଆଗିଲେ ମତଲା ମାରିକି ଯାଉ, ଡାକିଲେ ଆଉ ଗୋଟେ ହାତରେ ମାରିବ ନା କହୁଛୁ ଗୋଡ଼ରୁ କାଢ଼ିବ ନଗୁଡ଼ା। ଆଚ୍ଛା ଝିଅ, ତମ ନାଁ କ'ଣ? ଏପରି ଚିହ୍ନା ନାହିଁ
जणा नै भाबो नै कि परिचय नै सीधा ना कोन ये परि फोटो उठा उठा ले अच्छा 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 तुम मोबाइल नंबर दो अच्छा तुम जाति कोन तिथि कोन नक्षत्र कोन को मसार जन्म होइते तुम बापा के ना कोन रही जा के रही हा रही मो जन्म तारीख नै तमे कोन करिवो बाघर कहार मोर आ चोर न कोन तो जाता नै कि हम नीति धवन रे बाघर करिवो अच्छा कहिले देखी तम दि जण के भितरु मते किए बाहाबो मो आ केइला आमे के बाहाबुनी मो हमर जने बाबू अछंती ताकरि पई आमे कन्या पात्री जोगाड़े रे लागि ए पुरी नाइ मो तमे काई फिट लागु छ हे फिट आम भितरु के फिट हे के फिट तमे दि जण लाको फिट लागु छ आमे दि जण कुकुर अवस्था हबो मो जात करे प्राची एकका बेले के दीटा स्वामी मु पासे कथा कहूची कुकुरंग अवस्था हला बेले आमा दी जण को रहबो के दीटा कुकुरंग म धीरे जति खाद्य थुआ जाय छी आ खाइबे कामुडा कामुडी छिडा छिडी मोडा मड़ी गोडा गड़ी पड़ा पड़ी हबे अन्न कुकुर खाइ देकी चली खाइबो मु एडजस्ट कर नि बिनी कोन आमे पिटा पिटी लौलाण हला परे लौलुआण नहले बाहाबर की मजा अछि हां हां अच्छा रु रु तमे बाले का पाक रहइबो सीधा को सीधा जाओ असुविधा कोन अछि कोन अधे दिनी तम पाखरे आ अधे दिनी यांको पाखरे पानवा हां रह मु भाग छिडी दउची समान भाव छिडी हां हम भीतर काई हम झगडा ना गिबा ओटा काम करबा ओटा काम कर तू कृष्ण पक्ष ने मते शुक्ल पक्ष टा ए मो भाईलो मो भाईलो मो भाईलो ए ओ भाईलो मते शुक्ल पठा दे काई जी ना ना तू कृष्ण पक्ष ने मोर असुदासी कोन अछि मते मोरा अंधार गणा तो सहज छि ठाउए तू कोन परियार जाके खुचिरा पैसा गढी उना कोन अंधार गणा ला गढला बे घर भीतर पसी गने कृष्ण शुक्ल एकावली आ देखियो ए ताले ये तो कृष्ण पक्ष आज तो ये आउ त मन को तू कोन तू कोइलु ओ हो आगो बाहागटा सरु तापर मु का पाखरे बि ठीक करबिनी बाहागर सने तू छ आगो जगा तू दोसिन जाउ चलो चलो रा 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 मते बाहाबा पूर्वरु तम दिजण को मोरडे काम करबा पडिबो काम सब पारि तम भलिया लेडीज फिंगर को बाहाबा पई आमे संपूर्ण रेडी ए रेडी रेडी गेडी मेडी झेडी छेडी सब मो बाहागर प्रतिबन्ध गला मो बहु बहु मर्डर करबी मर्डर त लास्ट कोने के बंगाल सागर रे खुबार दम मार दे बंगाल जीबी रहइबो रहइबो ताबो उठा अरे कोन करिबो शीघ्र कुओ 3 वर्षला म बहु हसिनी ताको केही हसेई पनादी जे ताको हसेइबो मु सेया को बाहाबी बडो अजब कथा तो बहु हसुनी आमे ताको हसेइबो सेला कायदा जानि ना ठीक जगह रे हात पुजाई दे कि कुत्र कुत्र ना ना नै मु बहु को नछुई कथा रे हसेइबो ए एबोली माल पाए एति करिबे रे ता बोग जदि सुबु नथियो किमिति कथा रे अछि कान पाकर कह कान कान पाकर कह पानीवा ता बोग को कौशल करि हसैबा ता बरा को फसैबा ता परे जा ए पुरी नाइ मो ए से मुडे ए मु मुडो छु मु जा तू मुडा मु छाव रख हेलो पुलिस स्टेशन आज्ञा नमस्कार हाँ हाँ मु शुभंकर मान सिंह कहूली यही बापा आनंद शंकर मान सिंह सोमवार दिन सका पूरी जाइए संध्या को फेरवा कथा हेले आज की दि दिन बीतीगलानी एपर्तंत फेरी ना आज्ञा कौन कहले हाँ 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 आमर से बंधु बांधव रही ना नहीं से फोन कर बुझीदेचु से नहांती आया नाही साथी राव केई नथिले से एका जाईथिले हां बापा को कोन खबर मिलिला बापा कोठी उचित किछि जानि पल्लो ना नाही ना कोन कहलो ए पर्यंत किछि खोज खबर मिलुनी कोन कहलो तमे ए पर्यंत किछि खोज खबर मिलुनी एबे कोन होबो कहिलो बापा केमिति का मनीष के जानी दि दिन हेले कोडे जाईछि ति जे खोर को टिके फोन भी करू नांती आमे ताकु पे एठी केत्ते व्यस्त होचू से कथा कोन से किछि जानि पर नांती ओहो हो हेला तमरा तो व्यस्त पिला दिन गोटे सांग देखा ही गला ता कथा म भांगी पालिनी
তারি ঘরে মু দিদিন রইগলি রে মা আপন যাই সাঙ্গ ঘরে হস খুশি করিবারে ব্যস্ত আমি এনে আপনকু খোঁজিবারে ব্যস্ত আরে সে পিলা দিন সাঙ্গটারে তা কথা কও আঙ্গি পাললি নে বাপা আপনকু চশমা আরে আরে মা আরে দি সাঙ্গা কামে সমুদ্রে গাধিয়া পায় বাড়ি গলু আরে সমুদ্রে গাধৌছু তো আইলা তো একলড়ি মতে তো গোটেই তো নেই মো চশমাটা কুয়াড়ে ভাসি গলা রে মা আউ আপনার বাড়ি সেইটা বি কোন সমুদ্রে ভাসিগলা আরে নাই নাই মু তরতরে আসলি তো সে সাঙ্গ ঘরে ছাড়ি আসছি মু তাকে ফোন করে দিয়েছি সে পঠাই দেব এত ব্যস্ত আচ্ছা সে অংশুর বাহাঘর কথা কোণ হল তুমি কইল পিলে বাপা জাতক শুধিলানি বলে অংশুর বাহাঘর বন্ধ হয়ে গেল হ্যাঁ পণ্ডিত তো কোণ সেমতি কৌলে আচ্ছা জাতক শুজুনি বলে অংশু বুঝিগলানি তো হ্যাঁ বাপা প্রথমে প্রথমে সে রাজি হুনুতিলা ইয়ে বুঝেবরু এবে সে বুঝিগলানি হ্যাঁ হ্যাঁ আজিকালিকার পিলা ইন্টারনেট সহিত সবুবেলে কারবার বুঝিগলানি এতলে তুমি অন্য কোটি গোটে বহু ঠিক কর হ্যাঁ বাপা আমি সবু জায়গা কু খবর দিয়ে দিছু সেমানে বি ঝিও খোঁজিবারে লাগি পড়লেন দি চারটা ঘট সূত্র অফিস কি আমি জনাই দিছু হ্যাঁ ভেরি গুড শুভস্য শীঘ্র যেতে শীঘ্র মো নাতিটার বাহাঘর হয়ে যাওয়া দরকার হলে বহুটি টিকে যেমন সুন্দরী হয়ে দরকার এ ঘরকু গোটি বলে বহু সর্বগুণা সম্পন্ন নহলে মোর একটা অফসোস রইযোগ সে আপনার আদৌ ব্যস্ত হতুনি বাপা আপনার ঝিও পছন্দ নহবা যায় আমার ঝিও সিলেকশন সরিবনি তরতর হওয়া দরকার নাই পাঁচ দশ জায়গা দেখ বহু স্থির কর তাপরে যাই বাহাঘরকু আগা হলে মনে রখ বহুটি যেমতি টিকে সুন্দরী হয়েথিবা দরকার সব সেই কালিয়ার ইচ্ছা হব আচ্ছা এই পণ্ডিতক কথা বাপা এই জান না এই কথাটা শেষ পর্যন্ত তাঙ্ক পাখরে গোপন রহিবা উচিত তা নহলে সিয়ে জানলা মানে সবু বিভ্রাট হয়েযিব আরে বাবা পণ্ডিতক কহিবা অনুযায়ী ঝিও পাইবা কোন গোটে সাধারণ কথা অমাবাস্যা সংক্রান্তি শনিবার মধ্যরাত্রি গতে পুনি বৃষ রাশির ঝিও ইয়ে কোন গোটে ছোটিয়া কথা মিলবেনি কাহি নিজ উপরে বিশ্বাস রখ ভগবান উপরে ভরসা রখ দেখিব সবু ঠিক হয়ে যাব মিলবেনি কাহি ইয়ে কো গোটে বড় কথা শুভকান্ত ঘরে অনেক কি হ্যাঁ হ্যাঁ ভিতরকু আস খোলা আছে আস আসো আসো ভিতরকু কন্যাপাত্রী রেডি হয়ে গেল পণ্ডিতক কহিবা অনুযায়ী ঝিওর জন্মকুণ্ডলী মিশুচি তো মিশুচি মানে অমাবাস্যা তিথি কৃষ্ণ পক্ষ সংক্রান্তি শনিবার রাতি বারোটা পরে বৃষরাশির কন্যা উষা নামধারী সুশ্রী গ্রাম বালিকা আজ্ঞা জন্মকুণ্ডলী যদি ঠিক অছি তাহলে যে কোনসি ঝিও হলে কিছু অসুবিধা নাই সে ঝিওর ভাই কি সাঙ্গে ডাকি আনি টিকে তা বিষয়ে এই বিষয়ে কথা হ ডাকো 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 এ বাবু আসো আসো ভিতর আসো বাবু আসুন আসো যাও যে বাবু যাও যে কোন যাও কাউছু আগু কাউছ যেতি পছকু যাউছ যেতি কি যাও কাউছু যাউছ মাল মাল উড়া গেল ভাল কাম আর যাচ্ছে মাল গাই এ ভাই পড়িবে বই বাট চালছি কি হ্যাঁ বাট তুমি সব ঝিয়ে যাও ভাবুছ ভাব মু মো বাটরে ঠিক আছে আরে ভাই বুলাবে রা বাটকু চিনে বাটরে যায় বাটরে আসে তা বাট ভাল তো সে ভাল এ ভাই এটা কেউ বাট এটা ওয়ান ওয়াই ট্রাফিক ধকাবার চান্স নাই কিরে বাবু ঠিয়া হয়েছেন নমস্কার কর নমস্কার কর মু জানি মু তো সলাম মো বাপা কু দিনে নমস্কার পকাইনি আউ কাকু নমস্কার পকাই আজ্ঞা আজ্ঞা টিকে মাল খাই দিয়েছি আমার পাত্রীয় দরকার কোন তার নমস্কার নিয়ে আমি চাটিয়া ছাড়া তো আজ্ঞা একটু মাল খাই দিয়েছি কোন করবি আজ্ঞা মতে আগ এটি কাহিনী ডাকিছ সেই কথাটা কুয়ো কুয়ো আচ্ছা তোমার গোটে ভৌণী অছি পরা উষা বয়স 28 উচ্চতা 5 ফুট 5 ইঞ্চ বর্ণ গোরা
ଶିକ୍ଷାଗତ ଯୋଗ୍ୟତା ମୋର ମନେ ନାହିଁ ମନେ ନାହିଁ ଏଇଟା ତୋର ସେ ବଖାଣିବା ଦରକାର ନାହିଁ ଆମେ ସେ ଯୋଉ ବଖାଣି ଦେଇଛୁ ତୁ ଖାଲି ଏ ବାହାଘର ବିଷୟରେ ବାବୁଙ୍କ ପ୍ରଶ୍ନରେ ହଁ ନାହିଁର ଉତ୍ତର ବାସ୍ ବାସ୍ ସେଇ କଥାଟା ମୁଁ ସମସ୍ତଙ୍କୁ କହୁଛି କାରଣ ମୋ ଭଉଣୀର ବାହାଘର ହେଇପାରୁନି ଅନେକ ଚେଷ୍ଟା କରି ମୁଁ ସଳା ଫେଲ୍ ମାରୁଛି ଟେନସନ୍ ବଢ଼ୁଛି ମଦ ପିଉଛି ବସ୍ ବସ୍ ଦେଖ ମୁଁ ତମ ଭଉଣୀକୁ ବହୁ କରି ନେବାକୁ ଚାହୁଁଛି କ'ଣ କହିଲେ ବାବୁ ଆପଣ ମୋ ଭଉଣୀକୁ ବୋଉ କରି ନେବେ ଇରେ ସ୍ୱପ୍ନ ମିଳିବ ଭାବନାରେ କଥାଟା ସତ ଏ ସତ ତମେ ସତ କହୁଛ ତମେ ସତ କହୁଛ ଝିଅ ଖୋଜି ଖୋଜି ଆମ ଅବସ୍ଥା ଖରାପ ହେଇଗଲାଣି ଚାଲି ଚାଲିକି ଗୋଡ଼ ଦୁଇଟା ୟୁକେଲେ ପଟାଛ ବଲା ହେଇଗଲାଣି ତତେ ସତ କ'ଣ ନାକୁ ଯିବି ତମେ କେବଳ ରାଜି ହେଲେ ଆମେ ପଣ୍ଡିତକୁ ପଚାରି ଶୀଘ୍ର ବାହାଘର କାମଟା ସାରିବା ଜାଣିଛ ବାବୁ ଅନେକ ଜାଗାରେ ବାହାଘର ପ୍ରସ୍ତାବ ପଡ଼ି ମୋ ଭଉଣୀର ବାହାଘର ପ୍ରସ୍ତାବ ଫେଲ୍ ହେଇଯାଇଛି ସମସ୍ତେ ମୋ ମୁଡ଼ି ଚାଲି ଯାଉଛନ୍ତି ନାଇଁ ବାବୁ ମୋ ଭଉଣୀ ଅସୁନ୍ଦର ନୁହଁ କୁଜି କେମ୍ପି ନୁହଁ ସତ କଥାଟା ହେଲା ସେ କୁଆଡ଼େ ଅମାବାସ୍ୟା ସଂକ୍ରାନ୍ତି ଏକାତିଥିରେ ଜନ୍ମ ହେଇଛି ସିଏ ଯାହାକୁ ବାହା ତା ସ୍ୱାମୀ କୁଆଡ଼େ ଅଳ୍ପ ଦିନରେ ମୁଁ ସବୁ ଜାଣିଛି ମୋ ପୁଅର ବି ସେଇ ତିଥିରେ ଜନ୍ମ ତେଣୁ ଦୁଇ ଜଣଙ୍କର ବାହାଘର ହେଲେ କାହାରି କିଛି କ୍ଷତି ହବନି ସୁତରାଂ ବର କନ୍ୟା ଉଭୟଙ୍କର ମଙ୍ଗଳ ସେଫ୍ଟିରେ ଉଭୟ ଉଭୟଙ୍କର ଲାଇଫ ଇନ୍ସୁରାନ୍ସ ହେବ ଓ ତମେ ରାଜି ତ ମୁଁ ଖାଲି ରାଜି ହଉନି ବାବୁ ଆଉ ଖୁସି ହେବ ନାଚିବାକୁ ଇଚ୍ଛା ହଉଛି ଆପଣ ସବୁ ଜାଣି ଯେତେବେଳେ ମୋ ଭଉଣୀକୁ ବୋହୁ କରିବା ପାଇଁ ରାଜି ହେଇଛନ୍ତି ଆପଣ ମୋ ପାଇଁ ଭଗବାନ ବାବୁ ମୁଁ ତୁମକୁ ଯେତିକି ପଚାରୁଛୁ ସେତିକି କୁହ ସାର୍ ଜମା ମୁଁ ଅଧିକ କହିନି ସାର୍ ମୁଁ ସେମାନଙ୍କୁ ଧର୍ମଘଟ କରିବା ପାଇଁ କହିନଥିଲି ସେମାନେ ଆଗରୁ ପ୍ରସ୍ତୁତ ହେଇସାରିଥିଲେ ଶୁଣ ତମେ ଦୁଇ ମାସ ହେଲା କମ୍ପାନୀରେ ଜଏନ୍ କରିଛ କମ୍ପାନୀ ବିଷୟରେ ତମର କିଛି ଧାରଣା ନାହିଁ ତମେ ନିଜ କଥା ନ ବୁଝି ଲେବର ମାନଙ୍କ କଥାରେ ମୁଣ୍ଡ ଖେଳିବା ପାଇଁ ତମେ କିଏ ଏକ୍ସକ୍ୟୁଜ୍ ମି ସାର୍ ସେମାନେ ମୋତେ ଧର୍ମଘଟ ବିଷୟରେ ପଚାରିଲେ ମୁଁ ତାଙ୍କୁ କହିଲି ଏ ବିଷୟରେ ମ୍ୟାନେଜମେଣ୍ଟ କମିଟି କୌଣସି ଡିସିସନ୍ ନେଇନି ଡିସିସନ୍ ନେଇଛି କି ନ ନେଇଛି ସେ କଥା ତମେ କେମିତି ଜାଣିଲ ସାର୍ ମୁଁ ପଚାରୁଛି ତମେ କେମିତି କଥା ଜାଣିଲ ତମେ ଜଣେ ଇଞ୍ଜିନିୟର ଭାବେ ଦୁଇ ମାସ ହେଲା କମ୍ପାନୀରେ ଜଏନ୍ କରିଛ ମ୍ୟାନେଜିଂ କମିଟିରେ କେଉଁ କେଉଁମାନେ ସବୁ ଅଛନ୍ତି ସେ ବିଷୟରେ ତମ ଧାରଣା ନାହିଁ ତମେ ଲେବର ମାନଙ୍କ କଥା କହୁଥିଲ କାହିଁକି ସରି ସାର୍ କିନ୍ତୁ କେବଳ ତମରି ପାଇଁ ଦୁଇ ଦିନ ହେଲା ଲେବର ଷ୍ଟ୍ରାଇକ୍ କାରଖାନା ଲକ୍ଷ ଲକ୍ଷ ଟଙ୍କା ଲସ୍ ତମେ ଦୁଇ ଦିନ ଭିତରେ ଯେତେବେଳେ ଏତେ ବିଶୃଙ୍ଖଳା କରିସାରିଲଣି କମ୍ପାନୀ ଆଉ ତମ ଉପରେ ବିଶ୍ୱାସ ରଖିପାରୁନି ନ ସାର୍ ମୋତେ ବିଶ୍ୱାସ କରନ୍ତୁ ମୁଁ ସେମାନଙ୍କୁ ଧର୍ମଘଟ କରିବା ପାଇଁ କହିନଥିଲି ସେମାନେ ଅଲରେଡ଼ି ଆଗରୁ ପ୍ରସ୍ତୁତ ହେଇସାରିଥିଲେ ସାର୍ କ'ଣ ତମେ ମୋ ସହିତ ଯୁକ୍ତି କରୁଛ ସାର୍ ଆପଣ ମୋ କଥାକୁ ଅଲଗା ଅର୍ଥରେ ମୁଁ ବର୍ତ୍ତମାନ ତମ କମ୍ପାନୀରୁ ବାହାର କରିଦେଲି ସାର୍ ମୋ ପରିବାର ପାଇଁ ଚାକିରିଟା କେତେ ଜରୁରୀ ଆପଣ ସେ କଥା ଜାଣିନାହାନ୍ତି ତାପରେ ଆପଣ ଯେତେବେଳେ ଚାକିରିରୁ ଆଉଟ୍ କରିଦେଇସାରିଲେଣି ମୋର ତ ରହିବାର ଅଧିକାର ନାହିଁ ନା ମାସୁଛି ସାର୍ ନମସ୍କାର ରୁହନ୍ତୁ ସ୍ୱାତୀ ଆରେ ତାକୁ ରିଟ୍ରେନ୍ସ କରାଯାଇଛି ଡାଡି ଏ ଅଭିଜିତ ଦିନ ଆପଣ ବହୁତ ଭଲ ବୋଲି କହୁଥିଲେ ନା ଆରେ ସେତେବେଳେ ମୋର ଧାରଣାଟା ଭୁଲ ଥିଲା ମୁଁ ବି ଗୋଟେ ଭୁଲ ଜାଗାରେ ଆସି ପହଞ୍ଚିଯାଇଛି ହଁ ମିଷ୍ଟର ଅଭିଜିତ ଆପଣ ଟିକେ ନିରବ ରୁହନ୍ତୁ ସ୍ୱାତୀ ତାକୁ ଆଉ ଏତେ ବୁଝେଇବା ଦରକାର ନାହିଁ ରାଜ୍ୟରେ ଇଞ୍ଜିନିୟର ମାନଙ୍କର ଅଭାବ ନାହିଁ ହଁ କିନ୍ତୁ ଅଭିଜିତ ଭଳି ଜଣେ ସଚ୍ଚୋଟ କର୍ତ୍ତବ୍ୟନିଷ୍ଠ ପିଲା ନିଶ୍ଚୟ ଅଭାବ ପଡ଼ିବ ତାମାନେ ତୁ ତୋ ଡାଡ୍ କଥାକୁ ଇଗ୍ନୋର କରି ମୋ କମ୍ପାନୀର ଗୋଟେ ମାମୁଲି ଏମ୍ପ୍ଲୟିକୁ ସପୋର୍ଟ କରୁଛୁ ନା ଡାଡ୍ ଠିକ କଥା କ'ଣ ମୁଁ ଆପଣଙ୍କୁ ଜଣେଇ ଦେଉଛି ଆମ କମ୍ପାନୀ ପାଇଁ ଗୋଟେ ଭଲ ଷ୍ଟାଫ୍ ଦରକାର ଯିଏ ଇମାନଦାର ଭାବରେ ନିଜର କର୍ତ୍ତବ୍ୟ କରିପାରୁଥିବ
ଆଉ ସେ ଲୋକଟା ହେଉଛନ୍ତି ମିଷ୍ଟର ଅଭିଜିତ। ହେଲେ ତୁ ୟାକୁ କେତେ ଦିନ ହେଲା ଜାଣିଛୁ? ବେଶୀ ତ ଜାଣିନି, କିନ୍ତୁ ଯେତିକି ଜାଣିଛି ଯଥେଷ୍ଟ। ଆପଣ ଜାଣିନାହାନ୍ତି ସାର୍, ଘରେ ମୋର ବୁଢ଼ୀ ମା, ମୁଁ ରୋଜଗାର କଲେ ଆମ ଘରେ ଚାଉଳ ଫୁଟେ ସାର୍, ଆମ ଚୁଲି ଉପରକୁ ହାଣ୍ଡି ଯାଏ। ବିଶ୍ୱାସ କରନ୍ତୁ ସାର୍, ଆମର ସେ ମା ପୁଅଙ୍କୁ ନେଇ ଛୋଟିଆ ସଂସାର ଭିତରେ ସ୍ନେହ ପ୍ରେମ ମମତା ଛଡ଼ା ଆଉ କିଛି ବି ନାହିଁ ସାର୍। କେବଳ ସେଇଥିପାଇଁ ତମ କମ୍ପାନୀରେ ମୁଁ ତମକୁ ଚାକିରି ଦେଇଥିଲି। ସାର୍ ମୁଁ ଗୋଟେ ଇଞ୍ଜିନିୟର, ମୋ ମେରିଟ୍ରେ ମୁଁ ଚାକିରି ପାଇଛି, ଆପଣ କ'ଣ ଦେଲେ ମୁଁ ବୁଝିପାରିଲି। ହଁ ଚାକିରି ଯେତେବେଳେ ନାହିଁ ରହିବାର ତ ଅଧିକାର ବି ଆଉ ମୋର ନାହିଁ ନା, ତଥାପି ସାଧାରଣ ଲୋକ ହିସାବରେ ଆପଣଙ୍କ ସହିତ ପାଞ୍ଚ ମିନିଟ୍ କଥା ହେଇପାରିବିନି ସାର୍। ସ୍ୱାତି, ଦରୁଆନଙ୍କୁ ଡାକି ଆ ଗଳାରେ ଧକ୍କା ଦେଇଟା ଘରୁ ବାହାର କରିଦେ, ବାହାର କରିଦେ ଏଇଟାକୁ। ସାର୍ ମୁଁ ଗୋଟେ ଇଞ୍ଜିନିୟର, ଆପଣ କମ୍ପାନୀର ଓନର ହେଇ ଗୋଟେ ଇଞ୍ଜିନିୟରକୁ କେମିତି ବ୍ୟବହାର କରିବାକୁ ହୁଏ ସେତିକି ଶିଖିନାହାନ୍ତି। ବାଷ୍ଟାର୍ଡ ବୋଲି କହିବେନି, ଆଉ ଥରେ ବାଷ୍ଟାର୍ଡ ବୋଲି କହିଲେ ମୁଁ ଭୁଲିଯିବି ଯେ ଆପଣ ମୋ ସାର୍ ବୋଲି। ବାଷ୍ଟାର୍ଡ କାହା କୁହନ୍ତି? କେଉଁମାନଙ୍କୁ ବାଷ୍ଟାର୍ଡ କୁହନ୍ତି? ତମେ ବୁଝୁଥିବା ଅର୍ଥ ଯଦି ମୁଁ ବୁଝେ, ତାହେଲେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ସେ କ'ଣ ବାଷ୍ଟାର୍ଡ? ପରାଶର ମତ୍ସ୍ୟଗନ୍ଧା ଐରସର ଜନ୍ମ ହୋଇଥିବା ବ୍ୟାସଦେବ ସେ କ'ଣ ବାଷ୍ଟାର୍ଡ? କର୍ଣ୍ଣ ସୂର୍ଯ୍ୟ କୁନ୍ତିକ ଐରସର ଜନ୍ମ ହୋଇଥିବା କର୍ଣ୍ଣ ସେ କ'ଣ ବାଷ୍ଟାର୍ଡ? କୌଣସି ମଣିଷ କେବେ ଆକାଶରୁ ଗୋଲି ପଡ଼େନି, ପ୍ରପର ଚ୍ୟାନେଲ ଦେଇ ମଣିଷ ଏ ପୃଥିବୀକୁ ଆସେ, ତା ଜନ୍ମକୁ ନେଇ ଆପଣ ବାଷ୍ଟାର୍ଡ କହିବେ କୋଉ ଅଧିକାରରେ? ମ୍ୟାଡ଼ାମ ଆପଣଙ୍କ ଡାଡ଼ିକି ଆପଣ ବୁଝେଇ ଦିଅନ୍ତୁ, ବାଷ୍ଟାର୍ଡ ମୁଁ ସେଇମାନଙ୍କୁ କୁହେ ଯେଉଁମାନେ କି ସମାଜର ଶତ୍ରୁ, ଆଉ ବାଷ୍ଟାର୍ଡ ମୁଁ ସେଇମାନଙ୍କୁ କୁହେ ଯେଉଁମାନେ ଅନ୍ୟମାନଙ୍କୁ ବାଷ୍ଟାର୍ଡ କହୁଛନ୍ତି। ସରି, ଆଇ ଆମ୍ ସୋ ସରି। ହଁ ବେଳେ ବେଳେ ମଣିଷ ଏମିତି ଲିମିଟ୍। ସ୍ୱାତି, ତାକୁ ଟିକେ ଭଲ ଭାବରେ ବୁଝେଇ ଦେ, ମୁଁ ଯାହାକୁ ବେଶୀ ଭଲ ପାଏ ତାକୁ ବେଶୀ ସମାଲୋଚନା କରେ, ଆଉ ଯାହାକୁ ମୁଁ ବେଶୀ ସମାଲୋଚନା କରେ ତାଠାରୁ ଏଇ ଡେୟାରନେସ୍ଟା ଦେଖିବାକୁ ଚାହେଁ। ହଁ ମିଷ୍ଟର ଅଭିଜିତ, ୟୁ ଆର୍ ଏଗେନ୍ ଆପଏଣ୍ଟେଡ୍, ଓକେ? ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ, ପ୍ରତ୍ୟେକ ମଣିଷ ପଛରେ କିଛି ନା କିଛି ଇତିହାସ ଅଛି, ହେଲେ କା ବ୍ୟକ୍ତିଗତ ସେଣ୍ଟିମେଣ୍ଟକୁ ହଟ୍ କଲା ଭଳି କଥା କହିବା ଆଦୌ ଠିକ୍ ନୁହଁ। ଡୋଣ୍ଟ ବାଇ ମିଷ୍ଟର ଅଭିଜିତ, ଡାଡ଼ି ଟିକେ ମାନସିକ ଚାପ ରହିଲେ ଏମିତି ବିରକ୍ତ ହେଇଯାଆନ୍ତି। ତମ ଡାଡ଼ି ବୋଧେ ସମୟର ଗତିକି ବୁଝିପାରୁନାହାନ୍ତି। ଆରେ ତମ ଭଳି ହାଇ ଫାଇ ଫ୍ୟାମିଲିର ପିଲାମାନଙ୍କୁ ନେଇ ଏ କଳିଯୁଗ ତା କ୍ଲାଇମେକ୍ସକୁ ଗଲାବେଳେ ସେତେବେଳେ ଏ ପ୍ରକାର ମନୋଭାବ କାହାକୁ ଚ୍ୟାଲେଞ୍ଜ କରିପାରିବନି ମ୍ୟାଡ଼ାମ। ଆମେମାନେ ଯେମିତି ସମୟକୁ ପଢ଼ିଛେ, ଆମ ଡାଡ଼ି ମ୍ୟାମିମାନେ କ'ଣ ସେମିତି ପଢ଼ିପାରନ୍ତି? ସେଇଥିପାଇଁ ତ ଏକ ପ୍ରକାର ଶୀତଳ ଯୁଦ୍ଧ ନିଜ ନିଜର ଜେନେରେସନକୁ ନେଇ। ତାମାନେ ଆପଣ ସାମ୍ପ୍ରତିକ ସମାଜକୁ ସ୍ୱାଗତ କରନ୍ତୁ? ନା, ମୁଁ ସ୍ୱାଗତ କରେ ସତ୍ୟକୁ, ଶିବକୁ, ସୁନ୍ଦରକୁ, କାରଣ ସହସ୍ର ଯୁଗର ସେଇ ନିଗ୍ରହ ସଭ୍ୟତାକୁ ନେଇ ଆଧୁନିକ ନାଁରେ ଫୁଙ୍ଗୁଡ଼ା ଆବେଦନକୁ ମୁଁ ଘୃଣା କରେ। ଥ୍ୟାଙ୍କ ୟୁ ମ୍ୟାଡ଼ାମ, ଆପଣ ସଭ୍ୟତା ସଂସ୍କୃତିକୁ ବୁଝିପାରୁଛନ୍ତି, ଏଥିପାଇଁ ମୁଁ ବହୁତ ଖୁସି। ମୁଁ ବି ଆପଣଙ୍କୁ ଧନ୍ୟବାଦ ଜଣାଉଛି ଆପଣଙ୍କ ଏଇ ପର୍ସନାଲିଟିକୁ। ମ୍ୟାଡ଼ାମ, ନୂଆ ନୂଆ ବିଜୁଳି ଯାଇଥିବା ଛୋଟିଆ ଗାଁଟିରେ ମୋର ଜନ୍ମ, ମୋ ଗାଁର ମଣିଷମାନେ ଯେତେବେଳେ ବିଭୋର ହେଇ ଉଠନ୍ତି। ହଁ ମ୍ୟାଡ଼ାମ, ମୋ ଗାଁର ପାଣି, ପବନ, ମାଟି, ଆକାଶ ଗୋଟାଏ କଥା କୁହନ୍ତି ମ୍ୟାଡ଼ାମ,
ଛୋଟ ମୋର ଗାଁଟି ଭୂଗୋଳ ପୋଥି ଭିତରେ ନଥାଉ ପଛେ ତା ନାହାନ୍ତି। ଗାଁକୁ ଆପଣ ବହୁତ ଭଲ ପାଆନ୍ତି ନା? ପ୍ରେମିକାଠୁ ଅଧିକ। ଆଉ ଏକଥା ବି ମୁଁ ଜାଣିଛି ମ୍ୟାଡ଼ାମ, ଗାଁକୁ ଭଲ ପାଉଥିବା ପୁଅଟାକୁ ତୁମର ଏ ସହର କେବେ ଭଲ ପାଇପାରିବନି। ସହର ନିଶ୍ଚୟ ପ୍ରେମକୁ ପ୍ରଭାବିତ କରେ, କିନ୍ତୁ କିନ୍ତୁ ତମ ସହର ବି ବେଳେବେଳେ ଗାଁକୁ ଚାହେଁ। ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ, ଆପଣଙ୍କ ପରିବାର ଭିତରେ ଆପଣଙ୍କ ଡାଡି ଆଉ ଆପଣ ଆକାଶ ପାତାଳ ଫରକ। ମାସ୍ଚି ମ୍ୟାଡ଼ାମ, ଆପଣଙ୍କ ସହିତ ମିଶିଲା ପରେ ବହୁତ ଭଲ ଲାଗିଲା। କୁଆଡ଼େ ଯିବେ? ଘରକୁ, ବୁଢ଼ୀ ମା ଅପେକ୍ଷା କରିଥିବ। ମୋର ଗୋଟେ ରିକ୍ୱେଷ୍ଟ ରଖିବେ। ୟେସ୍। ମୋତେ ଟିକେ ଆପଣଙ୍କ ବାଇକ୍ରେ ନେଇ କଫି ସପରେ ଛାଡ଼ିଦେବେ? ଆପଣଙ୍କ ପାଖରେ ଇମ୍ପୋର୍ଟେଡ୍ କାର୍ ଥାଉ ଥାଉ ଆପଣ ମୋ ବାଇକ୍ରେ ବସିକି ଯିବେ। ମିଷ୍ଟର ଅଭିଜିତ, କାର୍ ଏସି ପବନ ଅପେକ୍ଷା ବାହାର ଖୋଲା ପବନ ବେଳେବେଳେ ବହୁତ ମଜା ଲାଗେ, ନେବେ ନା? ସିଓର, କମ ଅନ। ଆଜିଠାରେ ଘର ହେଉଛି ତମର, ଆଉ ତମେ ହେଉଛ ମାନସୀ ବଙ୍ଗଳାର ବୋଉ। ଏଇଟା ହେଉଛି ତମ ବେଡ଼ରୁମ। ହଁ, କ'ଣ ତମ ନାଁଟା? କ'ଣ ତ ଉଷା। ରାଇଟ, ଉଷା। ଦେଖି ଦେଖି ଦେଖିବାକୁ ସେତେ ଅସୁନ୍ଦରୀ ନୁହଁ, ହେଲେ ଅଂଶୁମାନର ସ୍ତ୍ରୀ ହେବା ପାଇଁ ତମର ଯୋଗ୍ୟତା ନାହିଁ। ଏଇ ଘରକୁ ଆସିବା ପରଠୁ ସମସ୍ତଙ୍କ ସହିତ ମୋର ପରିଚିତ ହୋଇସାରିଲାଣି, ହେଲେ ତମେ ତମେ କିଏ ମୁଁ ଜାଣିପାରିଲିନି। ମୋ ପରିଚୟ ଜାଣିବା ତମର ଦରକାର ନାହିଁ, ତଥାପି ତମେ ତ ଜାଣିବାକୁ ଚାହୁଁଛ, ମୁଁ ମୋ ପରିଚୟ ଦେଉଛି। ମୁଁ ହେଉଛି ଅଂଶୁମାନ ଗାର୍ଲଫ୍ରେଣ୍ଡ, ହଁ ପ୍ରେମିକା ବୋଲି କହିପାର। ଆଜି ତମ ଚତୁର୍ଥୀ ରାତିରେ ଅଂଶୁମାନର ସ୍ତ୍ରୀକୁ ତା ପ୍ରେମିକାର ଗୋଟିଏ ଛୋଟିଆ ଉପହାର। ହାପି ହନିମୁନ୍ ଟୁ ୟୁ। ରେଡ୍ ରୋଜ୍, ଲାଲ ଗୋଲାପ, ସମସ୍ତଙ୍କୁ ଦେଇ ହୁଏନି ଠିକ, ତମରି ମାନଙ୍କ ପରି ବାନ୍ଧବୀଙ୍କୁ। ଆରେ ତମେ ଆସି ଏଠି, ମୁଁ ତମକୁ ସେପଟେ କେତେ ଖୋଜୁଛି। ହେ କ'ଣ ଅନ୍ୟସରେ ଆଙ୍କ ସାଙ୍ଗରେ ଗୋଟେ କିଏ ଗପ ଚାଲିଛି କହିଲ? ନ ଏଇଟା ହେଉଛି ମାନସିଂ ବଙ୍ଗଲୋ, ଏ ବଙ୍ଗଲୋର ଚଳଣି ଅଲଗା ଆଉ ସିଷ୍ଟମ ଅଲଗା। ତଥାପି ଆଣ୍ଠୁ ମାଡ଼ି ପ୍ରଣାମ କରିବା ତ ସ୍ତ୍ରୀର ଧର୍ମ। ହଁ, ସେମିତି କିଛି ଥାଇପାରେ, କିନ୍ତୁ ତମେ କ'ଣ ସ୍ତ୍ରୀ? ବୁଝିପାରିଲିନି। ମୁଁ ତ ତମକୁ ଏପର୍ଯ୍ୟନ୍ତ ମୋ ସ୍ତ୍ରୀ ବୋଲି କହିନି। ଅପେକ୍ଷା ନ କରି କହିଦେଇଛି, ସେଥିପାଇଁ କ୍ଷମା କରିବେ। ଆଉ ମୁଁ ବି ଅପେକ୍ଷା କରିବାକୁ ପସନ୍ଦ କରୁନି, ମୋର କେବଳ ତମକୁ କେତେଟା ଟିପ୍ସ ଦେବାର ଅଛି। ପ୍ରଥମ ଟିପ୍ସ ହେଲା, ତମେ କେବଳ ନାମକ ମାତ୍ର ଏ ଘରକୁ ବୋଉ ହେଇ ଆସିଛ, ଏ ଘର ପ୍ରକୃତ ବୋଉ ହେଲା ସ୍ନେହା। ଏଇ ସ୍ନେହାକୁ ନେଇ ଏତେ ସବୁ ଆୟୋଜନ, ଏ ବାହାଘର, ହନିମୁନ୍, ତମେ, ମୋ, ଏସବୁ ମିଛ ବାହାନା। ଆଉ ସତ କଥାଟା ହେଲା, ଏଇ ବର୍ଷକ ଭିତରେ ଅଂଶୁମାନ ମୃତ୍ୟୁ ଯୋଗ ଅଛି। କ'ଣ କହିଲ? ଆଉ ବର୍ଷକ ପରେ ମୁଁ ମରିଯିବି। ନା, ତମେ ସେ କଥା କୁହ ନା। ଆରେ ନ କହିଲେ ତମେ ଜାଣିବ କେମିତି ଯେ ତମେ ମୋ ପାଇଁ ଏ ଘରକୁ ମରିବାକୁ ଆସିବ? ସଂକ୍ଷେପରେ କହିବାକୁ ଗଲେ, ମୋର ପ୍ରଥମ ସ୍ତ୍ରୀ ହିଁ ମୋ ମୃତ୍ୟୁ ଯୋଗକୁ କାଟି ଦେଇପାରିବ। ସରଳ ଭାଷାରେ କହିବାକୁ ଗଲେ ଅଂଶୁମାନ ମୃତ୍ୟୁ ଦଶାଟା ତମ ମୁଣ୍ଡ ଉପରେ ଯିବ। ବାସ୍, ତାପରେ ମୋ ରାସ୍ତା ସଫା, ସ୍ନେହାକୁ ମୋ ରାସ୍ତାରେ ଚାଲିବା ପାଇଁ ଆଉ କିଛି ଅସୁବିଧା ନାହିଁ। ସୁତରାଂ ଆମ ଦୁଇ ଜଣଙ୍କର ବିବାହ ବନ୍ଧନ କେବଳ ତ ମୃତ୍ୟୁ ଉପରେ ନିର୍ଭର କରେ। ତମେ ଯେତେ ଶୀଘ୍ର ମରିବ, ଆମେ ସେତେ ଶୀଘ୍ର ଆମର ନୂଆ ଜୀବନ, ନୂଆ ସଂସାର ଆରମ୍ଭ କରିବୁ।
ଏଇଟା କ'ଣ? ପ୍ରଥମ ପ୍ରଣାମଟା ତମ ସହିତ ସଂସାର କରିବାକୁ, ଦ୍ୱିତୀୟ ପ୍ରଣାମଟା ଜୁଇକି ଯିବା ପୂର୍ବରୁ। ସତରେ ମୁଁ ଆଜି ଏତେ ଆତ୍ମହରା ହେଇଯାଇଛି ଯେ ଖୁସିରେ ମୋ ଆଖିରୁ ଲୁହ ପଳି ଆସୁଛି। ଖୁସିରେ ନା ଭୟରେ? ନାଇଁ ନାଇଁ, ଭୟ କାହିଁକି ଲାଗିବ, ବରଂ ୟାକୁ ତମ ଭାଗ୍ୟ ବୋଲି କହିବି। ଭାଗ୍ୟ? ସତରେ ମୁଁ ଏତେ ଭାଗ୍ୟବତୀ ବୋଲି ଜମା ବିଶ୍ୱାସ କରିନଥିଲି। ସ୍ୱାମୀ ପାଇଁ ମରିବା କେତେ ଜଣଙ୍କ ସ୍ତ୍ରୀର ଭାଗ୍ୟର ଜୁଟେ। ଅହନାଗରା ବାଜିବ, ହାତରେ ଶଙ୍ଖା ମଥାରେ ସିନ୍ଦୁର ନାହିଁ, ମୁଁ ମଶାଣକୁ ଯିବି। ହେଇ ତ ମୋର ନାରୀ ଜନ୍ମର ସାର୍ଥକତା। ତମେ ମୋତେ ଆଶୀର୍ବାଦ କର, ମୁଁ ଯେତେ ଶୀଘ୍ର ଶୀଘ୍ର ମରିଯାଏ। ଆଉ ତମକୁ ମଧ୍ୟ ଧନ୍ୟବାଦ ଜଣାଉଛି, କାରଣ ତମରି ପାଇଁ ତ ମୁଁ ସଦଭାଇ ମରିବାକୁ ଯାଉଛି ନା। ତମକୁ ମୋ ଲକ୍ଷ ଲକ୍ଷ ଧନ୍ୟବାଦ, କାରଣ ତମ ପାଇଁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି, ସ୍ୱାମୀ ସହ ସଂସାର କରିବି। ମରିବା ତ ସମସ୍ତଙ୍କ କପାଳରେ ଲେଖା ଅଛି, କି ଆଜି ମରିବ ତ କିଏ କାଲି ମରିବ। କିଛି କାରଣ ନଥାଏ କାଲି ମରିବା ଅପେକ୍ଷା, ଜଣକ ଖୁସି ପାଇଁ ଆଜି ମରିବାର ଅନେକ ଆନନ୍ଦ ଥାଏ। ମୁଁ ଭାବିଥିଲି କଥାଟା ଶୁଣିସାରିବା ପରେ ତମେ ଦୁଃଖରେ ଭାଙ୍ଗି ପଡ଼ିବ, ଚମକି ପଡ଼ିବ, ଏମିତିକି ନିଜର ଅଧିକାର ପାଇଁ ଦାବି ସାବ୍ୟସ୍ତ କରିବ। ହେଲେ ତମେ ତ ବହୁତ ଖୁସି ଅଛ। କେମିତି ଖୁସି ନ ହେବି ଯେ, ଆଜି ପରି ରାତି ଆଉ କ'ଣ କେବେ ଆସିବ? ଏ ରାତି ସମସ୍ତଙ୍କ ଜୀବନର ଥରୁଟି ଆସିଥାଏ। ଆଜି ରାତିରେ ଯଦି କାନ୍ଦିବି ତାହେଲେ ହସିବି କେଉଁଦିନ? ଯାହା ହଉ, ମୋ ମୁଣ୍ଡରେ ଗୋଟେ ଚିନ୍ତା ଗଲା। ଭାବିଥିଲି ଅଂଶୁକୁ ବାହା ହେଲା ପରେ ତମେ ହୁଏ ମୋ ଜାଗାକୁ ଜାବୁଡ଼ି ଧରିବ, ସେଥିପାଇଁ ଡର ଲାଗୁଥିଲା। କିନ୍ତୁ ଅଂଶୁ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚିପାରିବିନି, ଅଂଶୁ ବିନା ମୁଁ ପାଗଳ ହୋଇଯିବି। ତମେ କି ଏତେ ଭଲ ପାଉଛ ଜାଣି, ମୋତେ ବହୁତ ଖୁସି ଲାଗୁଛି। ତମ ଭଲ ପାଇବାକୁ ତମ ପାଖରୁ କେହି ଛଡ଼ାଇ ନେଇପାରିବେ। ମୁଁ ଦେଖୁଛି ତମର ସମୟ ଜ୍ଞାନ ବୋଲି ଟିକେ ବି ନାହିଁ। ଏ ଆଉ ଦୁଇ ଘଣ୍ଟା ପରେ ରାତି ପାଇବଟି କ'ଣ ଏଠି ଗପ ଚାଲିଛି? ଚାଲ, ହଁ ତମେ ଶୋଇବ ଯାଅ ସ୍ନେହା, ଆମେ ଚାଲ ଛାତ ଉପରକୁ ଯିବା, ଆଜି ରାତିଟା ଗପି ଗପି ବିତେଇ ଦେବା। କମାନ୍ ଶୁଣ, ମୋର ଗୋଟେ ଅନୁରୋଧ ରଖିବ। ନା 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 ନା, ସ୍ତ୍ରୀ ବୋଲି ଦାବି କରୁନି କି କୌଣସି ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କରୁନି। ଯାହା କହିବା କଥା ଜଲ୍ଦି କୁହ। ଆଜି ରାତିକୁ ସ୍ମୃତି କରି ମୋ ମନ ଭିତରେ ସାଇତି ରଖିବାକୁ ଚାହୁଁଛି। ଠିକ୍ ଅଛି, କୁହ ମୁଁ ତମ ପାଇଁ କ'ଣ କରିପାରିବି, କୁହ। ମୁଁ ଏଠି ମୁଣ୍ଡରେ ଓଢ଼ଣୀ ଦେଇ ବୋହୁ ହେଇ ବସୁଛି, ତମେ ଖାଲି ନିଜ ହାତରେ ମୋ ମୁଣ୍ଡରୁ ଓଢ଼ଣୀଟା ଖୋଲିଦେବ। ଯାଅ ଅଂଶୁ, ଆଜି ପ୍ରଥମ ରାତିରେ ତମ ପ୍ରଥମ ସ୍ତ୍ରୀ ପାଇଁ ଏତିକି କରିପାରିବନି, ଯାଅ। ଧରି ନେଇଯିବୁ।
अभिजीत अभिजीत मौसी नमस्कार किए मु स्वाति स्वाति अभिजीत घरे ना दिगी हाँ अच्छी किंतु स्वाति बोल तो कहीं आसवार नथिला निहारिका बोली कहि आसो बोली अभिजीत मते कहुतिला ना मु स्वाति ना निहारिका जीन पिंधा झियोटे आखिरे कलाशसमा पिंधिथिबो कथा उडाक इंग्लिश स्टाइल रो कहुतिबो एमति केतुडे धारणा से झियो बाबतर अभिजीत मते देइथिला ता माने अभिजीत निहारिका को ताको भला पाए बाहा हबो बोली कहुचि मौसी मु टिके आसुसी आ ए तमे परे एने कहथिला अभिजीत पाखर तमरे काम थिला बोली हो ना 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 एंती चली आस्तिली मौसी मौसी मो सारे बहुत काम नमस्कार रुह आसी जा जते बळे किछि समय इठि रुह से झियो वर्तमान आसी पहुचिबो आजिकालि के झियो को विषय मु किछि जानिनि ता छा ताको संगे बहुत समय कथाबार्ता भी हेई परिबिनि तमे टिके रहिले भलो हुंता रही थांदि जे मोर टिके काम अछि आ ए तमे प्रा एने कोथिला अभिजीत पाखर तमरा काम थिला बोली पुणी एने तमरा कहा पाखरे की काम पड़िला तम झियो माना करे एते सब काम कोनो नै मौसे कथा कोनी की समय आजिकालि चंचल हे जाई छि समय से तो ताल दे न चलिले हारिजि म पड़ु छि पाठ पढा सरिले त काम सरिला पाठ पढा परे पुणी काम कोनो नहीं सेमिति किछि काम नहि जे हई देखिलो भला तमु केते समय ठिया करे तम संगे गपसप होउछि हे तमुको बसिबा कहुनी कि सर्वत ग्लास आनिकरि दउनी हे ना ना से सुमो किछि दरकार नै मु घरे सब बळे एका अभिजित्र संग माने बहुत आसंती हेले सेमानक चर्चा मते ही करबाकू पड़े ता छरा तम भुलिया झियो भी बहुत आसंती हेले सेमानक पाई मते किछि करबाकू पड़े ना सेमाने निज निज हाते त्राजळिखिया तयारी करी खांती हा मते भी दियंती हेले तम भावनारु जा जणा पडुची तमको त रोसेई घरे भलो लागु नथिबो अच्छा ठीक अछि तमे इथे किछि समय अपेक्षा करो मु तम पाई किछि नै आछि अच्छा तमरे कोन पसंद चाहा ना सरबत देखुन मौसी मु चा पियनी आ हे मोर पीबा को इच्छा होउछि ते तमे जे पियंतो ताहले बिजन जाकर मिसिकरि टिके टिके पी दियंते आ कोन हां ठीक अछि आपनि अपेक्षा करथांदु मु आपन में चाय कोइ नै आछि हां सुनो ए रोसेई घरटा सेपटरे थाक ऊपर सब जिनिस अछि जा जा दी कप चा तयारी कर नै आछि बुझाओ हां सुनो तमो गैस लगे आसीबो तो हां आमो घरे प्राय मु रोसेई करे ओ जा दी कप चा तयारी कर नै आछि बुझाओ झियोटा तो असुंदर नुहे गुण भी भल जना पड़ुची मो मन को भी पाई मो अभिजित को बढ़िया मानव या बोहू करमी हाँ तू से बैग कौन पाई खुलू कहीं बड़ा पार्टी कर के जाने घर भीतर पसी इनकारी करूची कौन ला आमो घर भीतर पसी इनकारी करूची किए बासे के जाने कोठी कौन करी क्रास तो मने पका अरे क्या आश्चर्य लोको मु पुनी कोठी कौन करी क्रास इसलिए मोर मने पड़ लगे मने पड़ो नहीं तो से आसी ची कहेंगी माँ के उड़े भूल इनफॉरमेशन पर ही पड़े यस चिरा रा रा मुताबु देखूची चा, चा टा आगो पी दे ताकू दे आओ मते भी दे।
पूरा उठा करी दउची। हां हां मां ये स्वाती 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 तते बाहर खोजी खोजी कोठी पाइलानी तेनो घर भितर को पसी आछी तेनो मु तो मां मु ताको आहुरी भितर को पठाई देली। अच्छा ठीक अछि तमे जडी गपसप होता मु तम दि जण को पई किछ जळखिया तयारी करी नै आछी। ए मां नै जानि जानि जा से फाइल डब्बे में रख दूं। की फार्स चले छ तुम की कोइला तुमको ठीक आसीबा को हां तमर के जड़ी गर्लफ्रेंड आसीबर थिला त हां कोन दा नाडा निहारिका। हां निहारिका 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 मु ता करबे चा तयारी करूतिनी। ओ तमे निहारिका पई चा तयारी। हां निहारिका पई चा ठीक अछि ता तयारी करो तयारी करो तमे से निहारिका गोई अपेक्षा करी बस त। हां सिबो मु चालि। हां सुनो आजिठु मते देखा करबा जीवनी ना तमर मोर आजिठु। ए अरे सुनो सुनो अरे मां को भूल कथा कहि छी तमे कविता लेखुची मन डायरी भितरी राखी तम हाथ लेखा प्रेम चिठी मु तम हाथ लेखा प्रेम चिठी मु राति सारा पढ़ुची तुमको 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 मु फल पाउची तुमको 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 भल पाउची।
ପଡ଼ିଛି ମୋର ଛୋଟ ଜୀବନ ତୁମେ ଅସର ଭଳି ସବୁର ସରେ ଦେହ ମୁଁ ତୁମେ ମଝାଇ ଦରିଆ ମୁଁ ତୁମେ ନାଇ କୁଆରୀ ଜନଟା ହାତ ପାଉଲି କୁଆରୀ ଜନଟା ଆଜି ଖସି ପଡ଼ିଛି ତୁମକୁ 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 ମୁଁ ଭଲ ପାଉଛି ଆଜି ସାବିତ୍ରୀ ବ୍ରତ ଘରେ ଆପଣଙ୍କ ବହୁ ନାତୁଣୀ ବହୁ ବ୍ରତ କରିଛନ୍ତି ଆଜି ଭଳି ଗୋଟେ ଭଲ ଦିନକୁ ଆପଣ ନଷ୍ଟ କରିଦେବା କେମିତି କହୁଛନ୍ତି ଆଜି ବି ତ ବଡ଼ ଭାଇର ଶ୍ରାଦ୍ଧ ଦିବସ ଆନନ୍ଦ ଶଙ୍କର ମାନସିଂର ବଡ଼ ପୁଅର ଦଶମ ବାର୍ଷିକ ଶ୍ରାଦ୍ଧ ଦିବସ ଆଉ ତୁ କହୁଛୁ କ'ଣ ନା ହେଲେ ଆଜି ପର୍ଯ୍ୟନ୍ତ ଯୋଉଟା ଏ ଘରେ ପାଳନ ହେଉନଥିଲା ଆଜି ଯେ କାହିଁକି ଆପଣ ତାକୁ ହଠାତ୍ ଜିଦ୍ କରି ପାଳିବାକୁ କହୁଛନ୍ତି ମୁଁ କିଛି ବୁଝିପାରୁନି ଆଜି ପର୍ଯ୍ୟନ୍ତ ତା ଉପରେ ମୋର ରାଗ ଥିଲା ଅଭିମାନ ଥିଲା ଘୃଣା ଥିଲା ଏ ଦଶ ବର୍ଷ ଭିତରେ ବହୁତ କିଛି ପରିବର୍ତ୍ତନ ହେଇଯାଇଛି ଶୁଭଙ୍କର ଗୋଟେ ବାପର ମନ କ'ଣ ପରିବର୍ତ୍ତନ ହେଇପାରିନଥାନ୍ତା ସେମିତି ଗୋଟେ କୁଳାଙ୍ଗାର ପାଇଁ ମନ ପରିବର୍ତ୍ତନର କିଛି ଆବଶ୍ୟକତା ନାହିଁ ଆରେ ମୋ ବାପ ପିଲାମାନଙ୍କୁ ଖୁସିରେ ରଖିବା ପାଇଁ ମୁଁ ଦୁଃଖ ସହିଛି କଷ୍ଟ ସହିଛି ନିଜେ ଗୁରୁଣ୍ଡି ଗୁରୁଣ୍ଡି ମୋ ପିଲାମାନଙ୍କୁ ପିଠିରେ ବସେଇ ସେମାନଙ୍କୁ ଘୋଡ଼ା ଚଢ଼ିବାର ସ୍ୱପ୍ନ ଦେଖେଇଛି ନିଜେ ଅନିଦ୍ରା ରହି ମୋ ପିଲାମାନଙ୍କର ନିଦ ଦେଖିଛି ଭୋକରେ ରହି ମୋ ପିଲାମାନଙ୍କ ଭୋକ ଦେଖେ ଆରେ ମୋ ବାପା
ହେଲେ ଆପଣଙ୍କର ସେ ଅଧିକାରକୁ ତ କେହି ଅସମ୍ମାନ କରୁନାହାନ୍ତି। ସମ୍ମାନ ଦଉଛ ବୋଲି ତ କହିପାରିବିନି। ଯେଉଁ ଘରେ ମୋ ମଲା ପୁଅର ଶ୍ରାଦ୍ଧକୁ ବିରୋଧ କରାଯାଉଛି ସେ ଘରେ କାହା ଅଧିକାରକୁ କେତେ ସମ୍ମାନ ଦିଆଯାଉଛି ସେଇଟା କ'ଣ ମୁଁ ବୁଝିପାରୁନି। ବାପା ଶୁଣ ଶୁଭ, ଆଜି ଯଦି ମୋ ପୁଅର ଶ୍ରାଦ୍ଧ ଏ ଘରେ ନ ହୁଏ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ଖାଲି ମୁଁ ସତ୍ୟବୀରକୁ ସ୍ୱପ୍ନରେ ଦେଖିଛି, ସେ ତା କୃତକର୍ମ ପାଇଁ ମୋ ପାଦ ଧରି କ୍ଷମା ମାଗୁଛି। ଆଜିକି 10 ବର୍ଷ ହେଲାଣି ଟିକେ ଶ୍ରାଦ୍ଧ ପାଇନି ବୋଲି ସେ ତା ବାପ ପାଖରେ ଅଭିଯୋଗ କରୁଛି। ତମେ କୁହ ବୋଉ, ଗୋଟେ ଅତୃପ୍ତ ଆତ୍ମାର ଅନୁରୋଧକୁ ମୁଁ କ'ଣ ଏଡ଼େଇ ଦେଇପାରିବି? ବାପ ହୋଇ ମୁଁ କ'ଣ ଏତେ ନିଷ୍ଠୁର ହେଇପାରି? ଠିକ ଅଛି, ଆପଣଙ୍କର ଯାହା ଇଚ୍ଛା ହେଉଛି ସେୟା କରନ୍ତୁ, ମୋର କିଛି କହିବାର ନାହିଁ। ବାପା, ଆଜି ଯଦି ଶ୍ରାଦ୍ଧ ଦେବାକୁ ପଡ଼େ ତାହେଲେ ପ୍ରତିବର୍ଷ ଏଇଦିନ ହିଁ ଶ୍ରାଦ୍ଧ ପଡ଼ିବ। ଶ୍ରାଦ୍ଧ ଦିନ କ'ଣ ସାବିତ୍ରୀ ବ୍ରତ କରିହବ ବାପା? ତା ଛଡ଼ା ଶ୍ରାଦ୍ଧଟାକୁ ସିନା ଗୋଟେ ଦିନ ଘୁଞ୍ଚାଇ ଦେଇହବ, ହେଲେ ବ୍ରତଟାକୁ କ'ଣ ଘୁଞ୍ଚାଇ ଦେଇହବ? ମୁଁ ଗୋଟେ ଅତୃପ୍ତ ଆତ୍ମାକୁ କଥା ଦେଇଛି, ଆଜି ତାର ଶ୍ରାଦ୍ଧ ଦିଆଯିବ। ଏ ଘରର ମଙ୍ଗଳ ପାଇଁ ସାବିତ୍ରୀ ବ୍ରତ ଅପେକ୍ଷା ସତ୍ୟବୀରର ପିଣ୍ଡ ଦାନଟା ବଡ଼। ଆଉ ମୋ ପୁଅର ମଙ୍ଗଳ କାମନା କରିବା ମୋ ପାଇଁ କ'ଣ ବଡ଼ ନୁହେଁ? ବାପା, ଆଜି ଭଳି ଦିନରେ ଆପଣ ଏତେ ବଡ଼ କଥା କହିପାରିଲେ? ସ୍ୱାମୀଙ୍କ ପାଇଁ କିଏ କେତେ ଓଷା ବ୍ରତ କରୁଛି, ଅଥଚ ଆପଣ। ଠିକ ଅଛି, ଆଜିଠାରୁ ଏ ଘରେ କାହାରି ମଙ୍ଗଳ କାମନା ପାଇଁ ଓଷା ବ୍ରତ କିଛି ବି ହେଇପାରିବନି। ଗୋଟେ ମଲା ଲୋକର ଆତ୍ମାର ସଦ୍ଗତି ପାଇଁ ଏଣିକି ସମସ୍ତେ ଭଗବାନଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କର। ତମେମାନେ ବୁଝୁନ କାହିଁକି, ଗୋଟେ ଅତୃପ୍ତ ଆତ୍ମାକୁ ଶାନ୍ତି ନ କଲେ ତମେମାନେ କେହି ଶାନ୍ତିରେ ବଞ୍ଚିପାରିବନି। ଯେତେ ସାବିତ୍ରୀ ବ୍ରତ କଲେ ମଧ୍ୟ ତମେ ତମ ସ୍ୱାମୀକୁ ବଞ୍ଚେଇ ପାରିବନି ବୋଉ। ଶୁଣ ବୋଉ, ମୁଁ ମୋ ପୁଅର ଶ୍ରାଦ୍ଧ ଏଇ ଘରେ କରିବି, ତମେ ତମ ସ୍ୱାମୀର ପୂଜା ଆର ଘରେ କରିପାର। ଗୋଟିଏ ଘରେ ଦୁଇଟା କାମ କେମିତି ହବ ଜେଜେ? ଗୋଟିଏ ଶୁଭ ଆଉ ଗୋଟିଏ ଅଶୁଭ, ପୁଣି ଗୋଟିଏ ଘରେ ହବ? ହବା ପାଇଁ ଗୋଟାଏ ବାଟ ଦରକାର ଜେଜେ, ଆଉ ସେ ବାଟଟା ହେଲା ଏ ଘର ଭାଗ ଭାଗ ହେଇଯିବ। ଗୋଟାଏ ଭାଗ ଶୁଭଙ୍କର ମାନସିଂର, ଆଉ ଗୋଟାଏ ଭାଗ ଆନନ୍ଦ ଶଙ୍କର ମାନସିଂର। ଗୋଟାଏ ପଟେ ସାବିତ୍ରୀ ବ୍ରତ ଚାଲିଥିଲା ବେଳେ, ଆଉ ଗୋଟାଏ ପଟେ ପିଣ୍ଡ ଦାନର ମନ୍ତ୍ର। ତାହେଲେ ତମକୁ ଗୋଟାଏ ନିୟମ ମାନି ଚଳିବା ପାଇଁ ଚୁପଡ଼ିବ, ଆଜିଠାରୁ ଏ ବଙ୍ଗଳାରେ କେହି ସାବିତ୍ରୀ ବ୍ରତ କରିବେନି। ଯିଏ ଯାହା ଭାବୁନା କାହିଁକି, ଏ ବଙ୍ଗଳାରେ ଗୋଟାଏ ନୂଆ ନିୟମ ଲାଗୁ ହେଇଗଲା। ଆଗ ମଲା ଲୋକକୁ ସମ୍ମାନ ଦେଇ ଶିଖ, ପରେ ଜିଅନ୍ତା ଲୋକକୁ ପୂଜା କରିବ। ଶୁଣିପାରିଲୁ ବାପା କ'ଣ କହିଗଲେ? ଆଜିଠାରୁ ଏଘରେ କେହି ସାବିତ୍ରୀ ବ୍ରତ କରିପାରିବେନି, କେହି କାହା ସ୍ୱାମୀଙ୍କର ମଙ୍ଗଳ କାମନା କରିପାରିବେନି, କେହି ବି ଆଜିଠାରୁ ମନ୍ଦିରକୁ ଯାଇପାରିବେନି। ମୋ କପାଳରେ କେବଳ ଗୋଟିଏ ସାବିତ୍ରୀ ବ୍ରତ ଲେଖା ଅଛି, ଏ ଜନ୍ମରେ ଆଉ କରିପାରିବି କି ନାହିଁ? ନାହିଁ ନାହିଁ, ଜେଜେ ମୋତେ ଯାହା ଭାବୁଛୁ ନା କାହିଁକି, ମୁଁ ଏ ବ୍ରତ ନିଶ୍ଚୟ ରଖିବି। ହଁ, ମୁଁ ନିଶ୍ଚୟ ରଖିବି। ଏକା ଏକା ଠିଆ ହେଇ ମନେ ମନେ ଟିକେ କଥା ଚାଲିଛି? ନାହିଁ, ଅପେକ୍ଷା କରିଛି। କାହାକୁ? ତମକୁ। ଓ ପତିବ୍ରତା, ସେ ଭାଗ୍ୟ ମୋର କାହିଁ, ମୁଁ ତ ଦିଦିନ କୁଣିଆ, ସମୟ ପାଖେ ଆସିଲାଣି। ହଁ, ମାତ୍ର କେଇଟା ମାସ, ଆଜି ସାବିତ୍ରୀ ବ୍ରତ। ଆଚ୍ଛା ଆଚ୍ଛା, ବ୍ରତ କରି ଜମା ପାଖରୁ ମୁଁ ଆୟୁଷ ମାଗୁଛ ବୋଧେ? ସାବିତ୍ରୀ ତ ହେଇପାରିବିନି, ତମକୁ ସ୍ୱାମୀ ବୋଲି ବି କହିପାରିବିନି। ଶଙ୍ଖା ସିନ୍ଦୁର ପିନ୍ଧିଛି ଯେତେବେଳେ, ଠାକୁର କାଗରେ ମୁଣ୍ଡିଆ ମାରି ଅନ୍ତତଃ ମନ କଥା ତ ଜଣେଇ ପାରିବି। ଆବଶ୍ୟକ ନାହିଁ, ତମର ମୋ ପାଇଁ କିଛି କରିବା ଦରକାର ନାହିଁ। ମୋର ଭଲମନ୍ଦ ବୁଝିବା ପାଇଁ ଜଣେ ଅଛି, ମୋର ଭଲମନ୍ଦ ଜଣେ ବୁଝୁଛି, ଆଉ ମୋ ପାଇଁ ଜଣେ ସାବିତ୍ରୀ ବ୍ରତ କରିବ, ସେ ହେଉଛି ସ୍ନେହା, ମୋ ସ୍ନେହା। ହାଏ ଅଂଶୁ। ହାଏ।
ସ୍ନେହା। ଆରେ ସ୍ନେହା, ଆଜି କୁଆଡ଼େ ସାବିତ୍ରୀ ବ୍ରତ? ଆରେ ସେଇଥିପାଇଁ ତ ମୁଁ ତମ ଦୀର୍ଘ ଜୀବନ କାମନା କରି ତମକୁ ୱିଶ୍ ଜଣେଇବା ପାଇଁ ଆସିଛି। ଇଜ୍ ଇଟ୍ ହାପି ସାବିତ୍ରୀ? ୱାଓ, ଏକ୍ଜାକ୍ଟଲି ମାଇ ସ୍ୱିଟ୍ ହାର୍ଟ। ହ୍ୟାଲୋ ମିସ୍ ଉଷା ଦେବୀ, କ'ଣ ସ୍ୱାମୀଙ୍କ ପାଇଁ ବ୍ରତ ରଖିଛ? ଫାଇନ୍, ତାହେଲେ ଆରମ୍ଭ କର ନା। ସ୍ୱାମୀ ପୂଜାଟା କେମିତି କରିବାକୁ ହୁଏ ଟିକେ ଶିଖିନବା, ଆସ। ଏଇ ତମ ସ୍ୱାମୀ ତମ ସାମ୍ନାରେ ଠିଆ ହୋଇଛନ୍ତି, ଏଥର ଆରମ୍ଭ କର। ଯେଉଁ ସ୍ତ୍ରୀର ନିଜର ଆୟୁଷ ସରି ସରି ଆସୁଛି, ସେ କ'ଣ ମୋ ପାଇଁ ସାବିତ୍ରୀ ବ୍ରତ କରିବ? ସେ ମୋ ପାଇଁ ଓଷା କଲେ କିମ୍ବା ମୋତେ ମୁଣ୍ଡିଆ ମାରିଲେ ବରଂ ମୋର ବାକି ଥିବା ଆୟୁଷ ସବୁ ସରି ସରିଯିବ। ତାହେଲେ ଠିକ୍ ଅଛି, ସେ ପୂଜା ମୁଁ କରିଦେଉଛି। ଶୁଣିଛି ସାବିତ୍ରୀ ଓଷାର ସ୍ୱାମୀଙ୍କୁ ପ୍ରଣାମ କଲେ କୁଆଡ଼େ ସ୍ୱାମୀଙ୍କ ଆୟୁଷ ବଢ଼ିଯାଏ। ଆଉ ଠିକ୍ ଅଛି, ତମେ ସେଠି ବସ, ମୁଁ ତ ପ୍ରଣାମ କରୁଛି। ଜଷ୍ଟ ଏ ମିନିଟ୍ ସ୍ନେହା। ସ୍ନେହା, ଆଜି ଭଳି ଦିନରେ ସ୍ତ୍ରୀ ସ୍ୱାମୀକୁ ମୁଣ୍ଡିଆ ମାରିବାକୁ ହେଲେ ହାତରେ ଶଙ୍ଖା ଓ ମଥରେ ସିନ୍ଦୁର ଥିବା ନିହାତି ଦରକାର। ହେଲେ ସେସବୁ ତମ ପାଖରେ କିଛି ବି ନାହିଁ। ହେଲେ ସେସବୁ ମୁଁ ପାଇବି କେଉଁଠୁ? କେଉଁଠୁ ପାଇବ, କେଉଁଠୁ ପାଇବ? ୱେଟ୍, ଏ ଉଷା, ଆଜି ଦିନକ ପାଇଁ ତମେ ତମ ହାତରୁ ଦୁଇପଟ ଶଙ୍ଖା ମୋ ସ୍ନେହାଙ୍କୁ ଉଦ୍ଧାର ଦେଇଥିବ, ଦେବନି? ତମେ ତମ ସ୍ୱାମୀର ମଙ୍ଗଳ ପାଇଁ କ'ଣ ଏତିକି କରିପାରିବନି? ଠାକୁର ଘରର ଗୀତା ଦଣ୍ଡ ଅଗଣର ଝୋଟି ଝିତା ସେତ ଠାକୁର ଘରର ଗୀତା ଦଣ୍ଡ ଅଗଣରେ ଝୋଟି ଝିତା ନା ସେ ସାବିତ୍ରୀ ନା ସେ ସୀତା ପତି ପଦେ ଜାର କୋଟି ପୁଣ୍ୟ ଧାମ ସୀତ ଅପରାଜିତା ପତି ବ୍ରତା ସେ ପତି ବ୍ରତା ପତି ବ୍ରତା ସେ ପତି ବ୍ରତା। ରିଏଲି ଅଂଶୁ, ଏ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ମୋତେ ଲାଗୁଛି ତମ ଆୟୁଷ ଯେମିତି 100 ବର୍ଷ ବଢି ଯାଇଛି। ଓ ନୋ, ଏ ସ୍ନେହା, ଆଜି ଗୋଟେ ସୁପର ହିଟ୍ ଫିଲ୍ମ ରିଲିଜ ହେଇଛି। କ'ଣ? ସାଜନ ବିନା ସୁହାଗନ, ଚାଲ ଦେଖିବାକୁ ଯିବା, ଟାଇମ୍ ପାସ୍ ହେଇଯିବ। ଆସୁଛୁ ଉଷା, ବାଏ ବାଏ। ବେଶୀ କିଛି ଚାହିଁନଥିଲି, ସ୍ତ୍ରୀ ହିସାବରେ ଟିକେ ସେବା କରିବାକୁ ଚାହିଁଥିଲି। ମୋ ଆୟୁଷ ସରିଯିବା ପୂର୍ବରୁ ସେତକରୁ କାହିଁକି ବଞ୍ଚିତ କଲ ଠାକୁରେ ମୋତେ? କାହିଁକି ବଞ୍ଚିତ ଭାଇ, ତୁ ଟିକେ କାହିଁକି ଆସିଛୁ? କାହିଁକି ଆସିବିନି, ଏଇଟା ମୋ ଭଉଣୀର ଶାଶୁ ଘର, ମୋ ଭଉଣୀ ଏଠି ଅଛି, ମୋ ଭଉଣୀ ପାଖକୁ ଆସିବାକୁ ମୋତେ କିଏ ମନା କରିବ? ଭାଇ, ମୁଁ କାହିଁକି ଏତେ ବଡ଼ ଘର ବୋହୁ ଭାଇ, ଏ ଘର ସମ୍ମାନ ପ୍ରତିଷ୍ଠା ଆଭିଜାତ୍ୟ କାହିଁ କେତେ ଉପରେ? ତାମାନେ ତୁ କହୁଛୁ ମୁଁ ଗୋଟେ ଅଟୋ ଡ୍ରାଇଭର? ଏଇଆ ତ ଅପନ୍ତ ଅବସ୍ଥାରେ ଝୁମ୍ପଡ଼ି ଘରେ ରହୁଛି, ମୋର ମା ନିଛତ ବୋଲି କିଛି ନାହିଁ, ମଦ ପି ରାସ୍ତାରେ ଗଡ଼ୁଛି। ଆରେ ଯାହା ହେଲେ ବି ମୁଁ ତ ଭାଇ। ଭାଇ, ତୁ କ'ଣ ଚାହୁନୁ ମୁଁ ଏଠି ଖୁସିରେ ରୁହେ ବୋଲି? ଏ ଉଷା,
ଯେଉଁଦିନ ଏମାନେ ତୋତେ ବୋହୂ କରି ଏ ଘରକୁ ଆଣିଥିଲେ ସେଦିନ ମୁଁ ଭାବିଥିଲି ଏମାନେ ବହୁତ ଭଲ, ଏମାନଙ୍କ ହୃଦୟଟା ବହୁତ ବଡ଼। ହେଲେ ମୁଁ କ'ଣ ଜାଣିଥିଲି ଏ ବଡ଼ ଲୋକଙ୍କ ମନ ଭିତରେ ଏମିତି ଛନ୍ଦ କପଟ ଭରି ରହିଛି ବୋଲି। ଭାଇ ତୁ ଏମିତି କ'ଣ କହୁଛୁ? ମୋ ଶାଶୁଘର ଲୋକ ଶୁଣିଲେ କ'ଣ ଭାବିବେ କହିଲ? ମୁଁ ତୋତେ ହାତ ଯୋଡ଼ୁଛି ଭାଇ, କେହି ଆସିବା ପୂର୍ବରୁ ତୁ ଏଠୁ ଚାଲିଯା, ଚାଲିଯା, ଚାଲିଯିବା, ଚାଲ ଏ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବା। ମୁଁ କୁଆଡ଼େ ଯିବି? ଆଉ କ'ଣ ଏଠି ରହି ମରିବୁ? ତୁ ଜାଣିନୁ ଉଷା, ଏମାନେ ତୋତେ କହୁଥିବେ ଏ ଘରକୁ ବୋହୂ କରି ଆଣିଛନ୍ତି, ତାଙ୍କ ପୁଅକୁ ବଞ୍ଚାଇ ତୋତେ ମାରିଦେବାକୁ। ଜାଣିଛି ଭାଇ, କ'ଣ କହିଲେ? ତୁ ଜାଣିଛୁ ଆଉ ସବୁ ଜାଣିଶୁଣି ଏ ଘରେ ପଡ଼ି ରହିଛୁ? କପାଳରେ ଯାହା ଲେଖା ଅଛି ତାକୁ କ'ଣ କେହି ଏଡ଼େଇ ଦେଇପାରିବ ଭାଇ? ଯିଏ ଯେତିକି ଦିନ ଆୟୁଷରେ ଆସିଥିବ ସେତିକି ଦିନ ବଞ୍ଚିବ, ଯୋଉଠି ରହିଲେ ବି ଅଧିକା ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବେନି ଭାଇ। ହେଲେ ଉଷା, ସବୁ ଜାଣିଶୁଣି ସୌଭାଗ୍ୟ ଭାଇ, ସ୍ୱାମୀ ପାଇଁ ମରିବା କେତେ ଜଣଙ୍କ ସ୍ତ୍ରୀର ଭାଗ୍ୟର ଯୋଉଟା କହିଲୁ, ତୁ ମନ ଖରାପ କଲା ଭାଇ? ଜାଣି ଖୁସି ହ ଯେ ତୋ ଭଉଣୀ ମରିବା ପୂର୍ବରୁ ସବୁକିଛି ପାଇସାରିଛି। ହଁ ଭାଇ, ମୁଁ ସବୁକିଛି ପାଇସାରିଛି, ତୁ ଜମା ମନ ଖରାପ କରନା। ଆଜି ସାବିତ୍ରୀ ଓଷା ସେହି କଥାକୁ ମନରେ ରଖି ମୁଁ ମୋ ମଦ ପିଆ ପଇସାରୁ ବଳେଇ ବଳେଇ ତୋ ପାଇଁ ଏ ଶାଢ଼ୀଟା ଆଣିଥିଲି। ହେଲେ ତୁ ଚାଲିଯା ଭାଇ, ମୋ ପାଇଁ ଆଉ କେବେ ସାବିତ୍ରୀକୁ ଲୁଗ ଆଣିବୁନି, ଆଉ କେବେ ବି ଦୋଳ ପୂଜା ପଠେଇବୁନି, ଆଉ ରଜ ଆସିଲେ ତୋର ଗୋଟିଏ ଭଉଣୀ ଥିଲା ବୋଲି ମନରେ ପୋଛିଦେବୁ, ଆଉ ଯେଉଁଦିନ ମୋ ମରିବା ଖବର ପାଇବୁ ସେଇଦିନ ସେଇଦିନ ମୁଣ୍ଡ ଧରି ଗାଧେଇ ପଡ଼ି ନେହା। ମତେ କିଛି ନ ଜଣେଇ ତା ମନ ପସନ୍ଦର ପିଲାଟିଏ ବାଛି ନେଲା, ଆଉ ତୁ ବି ଠିକ୍ ସେମିତି ମତେ କିଛି ନ ଜଣେଇ ତୋ ମନ ପସନ୍ଦର ପିଲାଟିଏ ସିଲେକ୍ଟ କରିସାରିଛୁ, ଆଉ ସେ ପିଲାଟା ହେଲା ମୋ କମ୍ପାନୀର ଗୋଟେ ମାମୁଲି ଏମ୍ପ୍ଲୋଇ। ଅଲ୍ରାଇଟ୍, ତୁ ଯେତେବେଳେ ଡିସିସନ୍ ନେଇସାରିଛୁ ମୁଁ ତ ଆଉ ତୋତେ ମନା କରିପାରିବିନି, ନହେଲେ ପୁଣି ଆତ୍ମହତ୍ୟାର ଧମକ। ଆଜିକାଲି ଦୁନିଆରେ ଝିଅ ଜନ୍ମ କରିଥିବା ବାପାମାନେ କମ୍ପ୍ରମାଇଜ୍ କରିବା ବ୍ୟତୀତ ଆଉ କ'ଣ ବା କରିପାରିବେ? ଏକ୍ସକ୍ୟୁଜ୍ ମି ସାର୍, ଆପଣ ଯଦି ଭାବୁଛନ୍ତି ଆପଣଙ୍କ ଝିଅ ପାଇଁ ମୁଁ ଯୋଗ୍ୟ ସ୍ୱାମୀ ହୋଇପାରିବିନି କି ତାକୁ ସାରା ଜୀବନ ପାଇଁ ସୁଖରେ ରଖିପାରିବିନି, ଏବେ ବି ସମୟ ସାର୍, ଆପଣ ମନା କରିଦେଇପାରନ୍ତି, ମୁଁ ଜମା ପ୍ରତିବାଦ କରିବି। ନୋ ନୋ ନୋ, ୟେସ୍ ସାର୍, ବର୍ତ୍ତମାନ ସେସବୁ ଶବ୍ଦର ମୂଲ୍ୟ କିଛି ନାହିଁ। ମୋ ବଡ଼ ଝିଅର ଖୁସି ପାଇଁ ମୁଁ ଯେତେବେଳେ 15 ବର୍ଷର ଶତ୍ରୁତାକୁ ଭୁଲି ଯାଇପାରିଲି, ମୋ ସାନ ଝିଅର ଖୁସି ପାଇଁ ମୁଁ କ'ଣ ଏତିକି କରିପାରିବିନି? ଡାଡି, ମୁଁ ମାନୁଛି ମୁଁ ଭୁଲ କରିଛି, ମୁଁ ଆପଣ ମନରେ ଆଘାତ ଦେବାକୁ ଚାହିଁନି, ଆପଣଙ୍କୁ ଅଶାନ୍ତିରେ ରଖି ମୁଁ କେବେ ବି ଖୁସି ହୋଇପାରିବିନି। ନାଇଁ ରେ ମା, ନାଇଁ, ଏଥିରେ ମୋର ଦୁଃଖ କରିବାର କିଛି ନାହିଁ। ଅଭିଜିତ ବହୁତ ଭଲ ପିଲା, ହଁ, ସିଏ ତତେ ନିଶ୍ଚୟ ଖୁସିରେ ରଖିବ, ହେଲା। ହଁ ଅଭିଜିତ ସାର୍, ତମେ ତମ ବାପାଙ୍କୁ କୁହ ସେ ଆସି କାଲି ମୋତେ ଦେଖା କରନ୍ତୁ, ହେଲା। ମୋ ବାପା ନାହାନ୍ତି ସାର୍। ମାନେ? 10 ବର୍ଷ ତଳେ ସେ ମରିଯାଇଛନ୍ତି,
କ'ଣ କିଛି ଡିଜିଜ୍ ହେଇଥିଲା ନା ଏନି ଅଦର ଆକ୍ସିଡେଣ୍ଟ? ନାଇଁ ସାର୍, ସେ ପୋଲିସ ଗୁଳିରେ ମରିଛନ୍ତି। ଗୋଟାଏ ମର୍ଡର କେସ୍ରେ ଜେଲ୍ ଭୋଗୁଥିଲେ ତ ଜେଲ୍ରୁ ଖସି ପଳେଇଯିବା ସମୟରେ ପୋଲିସ ତାଙ୍କୁ ପଛପଟରୁ ଗୁଳି କରିଦେଲା। 100 ଫୁଟ ପାହାଡ଼ ଉପରୁ ନଈ ତଳକୁ ଖସି ପଡ଼ିଲେ ଯେ ତାଙ୍କ ଶବ ଉଦ୍ଧାର କରି ସତ୍କାର କରିବାର ସୁଯୋଗ ବି ଆମେ ପାଇଲୁନି ସାର୍। ଶୁଣିଲୁ ମା, ସବୁ ସତ କଥା ଗୁଡ଼ାକ ଶୁଣିଲୁ ତ? ଯାହାକୁ ତୁ ଭଲ ପାଉଛୁ, ଯାହାକୁ ତୁ ବିବାହ କରିବା ପାଇଁ ସ୍ଥିର କରିଛୁ, ବାପା ହଉଛି ଗୋଟେ କ୍ରିମିନାଲ। ଅଭିଜିତ, ଏସବୁ କଥା ତ ତମେ ମତେ ଆଗରୁ କହିନଥିଲ। ସୁଯୋଗ ପାଇନଥିଲି। ହେଲେ ଆଜି ସବୁ ସତ କଥା କହିବାକୁ ମୋର ଟିକିଏ ମାତ୍ର ଲାଜ ନାହିଁ ସାର୍। ଆଉ ମୁଁ ବି ତମକୁ ଅନ୍ଧାର ଭିତରେ ରଖିବାକୁ ଚାହେଁନି ସ୍ୱାତି। ଆଉ ତମେ କ'ଣ ଭାବୁଛ, ସବୁ ସତ କଥାଟା କହିଦେଇ ସାରିଲା ପରେ ଏ ବିବାହ ପ୍ରସ୍ତାବକୁ ମୁଁ ମାନିନେବି? ୟୁ ଆର୍ ସନ୍ ଅଫ୍ ଏ ମର୍ଡରର୍, ଏ କଥା ଜାଣିସାରିଲା ପରେ କୋଉ ବାପ ତା ଝିଅକୁ ତମ ସାଙ୍ଗରେ ବାହା ଦେବ? ମାନୁଛି ସାର୍, ଗୋଟେ ଖୁନିଆ ସିଓର ପୁଅ ଏ କଥା କହିଲା ବେଳକୁ ମୋ ନିଜ ଉପରେ ମୋର ଘୃଣା ଆସୁଛି। କହିବାକୁ ଛାତିଟା ଥରି ଉଠୁଛି, ପାଟିଟା ଖନି ବାଜି ଯାଉଛି। କହିବାକୁ ଘୃଣା ଲାଗୁଛି ଯେ ମୋ ବାପାଙ୍କ ନାଁ ସତ୍ୟବୀର ଶଙ୍କର ମାନସିଂ। କ'ଣ କହିଲ, କ'ଣ କହିଲ ତମ ବାପାଙ୍କ ନାଁ? ସତ୍ୟବୀର ଶଙ୍କର ମାନସିଂ। ସତ୍ୟବୀର ଶଙ୍କର ମାନସିଂ? ଆପଣ କ'ଣ ମୋ ବାପାଙ୍କୁ ଜାଣିଛନ୍ତି ସାର୍? ନୋ ନୋ, ସ୍ୱାତି, ଆରେ ତମ ଡାଡି ଏମିତି ମୋ ବାପାଙ୍କ ନାଁ ଶୁଣିବା ପରେ ଭିତରକୁ ପଳେଇଲେ କ'ଣ ପାଇଁ? ମୁଁ ବି କିଛି ବୁଝିପାରିଲିନି, ହଠାତ୍ ତମ ବାପାଙ୍କ ନାଁ ଶୁଣି ଶୁଣି ଫାଇଲ୍ ହେଲେ କାହିଁକି, କିଛି ଲଗେଇ ଚୁପଚାପ ଘରକୁ ତ ଚାଲିଗଲେ କାହିଁକି? ମତେ ଲାଗୁ ତମ ଡାଡି ମୋ ବାପାଙ୍କୁ ଜାଣିଛନ୍ତି। ଓ ନୋ, ଜାଣ ହୋଇଥିଲେ ଏମିତି ପଳେଇଯିବାର କାରଣ କ'ଣ? ସ୍ୱାତି, ଆରେ ତୁ ଗୋଟେ ବାସ୍ତାର୍ଡକୁ ମୋ ହାତରୁ ବଞ୍ଚେଇବାକୁ ଚାହୁଁଛୁ? ସେଦିନ ମୁଁ ଏହାକୁ ବାସ୍ତାର୍ଡ କହିଥିଲି ବୋଲି ସେ ମତେ କେତେ କଥା କହିଯାଇଥିଲା, ହେଲେ ଆଜି ମୁଁ କହୁଛି ସେଇଟା ଗୋଟେ ଚାରଜ ସନ୍ତାନ, ଚାରଜ ସନ୍ତାନ ସେଇଟା। ଶୁଣିବାକୁ ଚାହୁଁଛୁ, ଶୁଣିବାକୁ ଚାହୁଁଛୁ ସ୍ୱାତି, ଏ ସବୁ ସତ କଥାଟା ଶୁଣି ସାରିଲା ପରେ ଆକାଶଟା ତ ମୁଣ୍ଡ ଉପରେ ଅଜାଡ଼ି ହେଇପଡ଼ିବ, ତୋ ହୃଦୟଟା ଫାଟି ଆଠ ଖଣ୍ଡ ହେଇଯିବ। ଯାହାକୁ ତୁ ଭଲ ପାଉଛୁ, ଯାହାକୁ ତୁ ବିବାହ କରିବାକୁ ଚାହୁଁଛୁ, ତା ବାପା ତୋ ମାକୁ ଧର୍ଷଣ କରି ହତ୍ୟା କରିଥିଲା। ସ୍ୱାତି, ୟାରି ବାପା ସତ୍ୟବୀର ମାନସିଂ ହଉଛି ମୋର ବାଲ୍ୟ ବନ୍ଧୁ, ଆନନ୍ଦ ଶଙ୍କର ମାନସିଂର ବଡ଼ ପୁଅ। ଦିନେ ମୋରି ଘରେ ପଶି ମୋ ସ୍ତ୍ରୀର ଇଜ୍ଜତ ନେଇ ତା ତଣ୍ଟିଟାକୁ କାଟି ମାରିଦେଇଥିଲା ୟାରି ବାପା। ରକ୍ତ ଜୁଡ଼ୁବୁଡ଼ୁ ହେଇ ଚିତ୍କାର କରୁଥିଲା ବେଳେ ତୋ ମା ଶେଷରେ ମୋରି କୋଳରେ ଆଖି ବୁଝିଦେଲା। ଇଏ ହଉଛି ସେଇ ମାନସିଂ ବଂଶର ରକ୍ତ, ଇଏ ହଉଛି ସେଇ ବଂଶର ଦାୟତ, ବନ୍ଧୁତ୍ୱରେ ବିଷ ମିଶେଇଥିବା ଇଏ ହଉଛି ସେଇ ସତ୍ୟବୀର ମାନସିଂର ପୁଅ। ଦିନେ ପ୍ରତିଶୋଧ ନେବା ପାଇଁ ମୁଁ ତା ଘରକୁ ଯାଇ ତାକୁ ଗୁଳି କରିଥିଲି,
ହେଲେ ଗୁଳିଟା ତା ଦେହରେ ନ ବାଜି ବାଜିଥିଲା ତା ମା ଦେହରେ। ସେ ସୈତାନଟା ନ ମରି ବିଚାରି ଗୋଟିଏ ମା ମରିଗଲା। ଆନନ୍ଦ ଶଙ୍କର ମାନସିଂର ସ୍ତ୍ରୀଟା ବିଚାରି ମରିଗଲା। ଆଉ ସେଇଦିନଠାରୁ ଆମ ଦୁଇ ଜଣଙ୍କ ଭିତରେ ଗୋଟିଏ ଶତ୍ରୁତାର ମଞ୍ଜି ପୋତି ହେଇଗଲା ରେ ମା, ମଞ୍ଜି ପୋତି ହେଇଗଲା। ହେ ଭଗବାନ, ମୁଁ କ'ଣ କଲି, କି ଭୁଲ କଲି ଯେ ମୋ ମାଆକୁ ମାରି ଦେଇଥିଲା। ଆଜିକି 10 ବର୍ଷ ହେଲା ସେ ପୋଲିସ ଗୁଳିରେ ମରିଗଲାଣି। ତଥାପି ମୋ ଛାତି ଭିତରେ ଏଯାଏ ବି ସେ ନିଆଁଟା କୋହଳୁଛି। ଆଉ ବେଳେବେଳେ ଦୋଲକାଏ ପବନରେ ସେଇ କୋହଳା ନିଆଁଟା ପୁଣି କିଛି ସମୟ ପାଇଁ ଜଳି ଉଠେ ରେ ମା, ପୁଣି କିଛି ସମୟ ପାଇଁ ଜଳି ଉଠେ। ନିଜ ହାତରେ ଆପଣ ଏ କଳଙ୍କର ଅଧ୍ୟାୟକୁ ସବୁଦିନ ପାଇଁ ମାଟିରେ ମିଶେଇ ଦିଅନ୍ତୁ। ଏ ପାପର ଅଧ୍ୟାୟ ମାଟିରେ ମିଶିଯିବା ଦରକାର ସାର୍। ମୋ ବାପାଙ୍କ ପାପର ପ୍ରାଶ୍ଚିତ ପାଇଁ ମୁଁ ତ ବଞ୍ଚିଛି ନା, ନିଅନ୍ତୁ ସାର୍। ମୁକ୍ତି ଚାହେଁ, ଆପଣ ହିଁ ମୋତେ ମୁକ୍ତି ଦିଅନ୍ତୁ ସାର୍। ଏ ବାଷ୍ଟାର ଶବ୍ଦର ବୋଝ ବୋହି ଏ ଦୁନିଆରେ ମୁଁ ଆଉ ବଞ୍ଚିବାକୁ ଚାହେଁନି ସାର୍। ଆପଣ ହିଁ ମୋତେ ମୁକ୍ତି ଦିଅନ୍ତୁ ସାର୍। ଏ ସତୀ, ତୁମେ ମୋତେ ମୁକ୍ତି ଦେଇପାରିବ? ଆରେ କେହି ବି ଜଣେ, ଆରେ କେହି ବି ଜଣେ, କେହି ବି ଜଣେ ମୋତେ ମୁକ୍ତି ଦିଅ, ମୁକ୍ତି ଦିଅ ମୋତେ। ଶବ୍ଦର ବୋଝ ବୋହି ମୁଁ ଆଉ ବଞ୍ଚିବାକୁ ଚାହେ। ମୁକ୍ତି ସାର, ସାର ମୁକ୍ତି ସାର, ମୁକ୍ତି। ରିଲାକ୍ସ ମାଇ ଡିଅର ଚାଇଲ୍ଡ, ରିଲାକ୍ସ ରିଲାକ୍ସ ରିଲାକ୍ସ। ଆରେ ଏମିତି ଗୋଟିଏ କୁଳାଙ୍ଗାର ଓରସରୁ ତମ ଭଳି ଏକ ମହାନ ଆତ୍ମା ଜନ୍ମ ହୋଇଥିବ, ଏ କଥାକୁ ମୁଁ ଆଦୌ ବିଶ୍ୱାସ କରିପାରୁନି। ନୋ, ମୁଁ ଆଦୌ ବିଶ୍ୱାସ କରିପାରୁନି। ସତରେ ତମକୁ ଜାରଜ ବୋଲି କହିଲେ ଶାସ୍ତ୍ର ଭୁଲ ହୋଇଯିବ, ଗୀତା ଭାଗବତ ପୋଥି ପୁରାଣ ସବୁ ମିଛ ହୋଇଯିବ। ସତରେ ଅଭିଜିତ, ଆଜିକି 10 ବର୍ଷ ହେଲା, ଆଜିକି 10 ବର୍ଷ ହେଲା ମୋ ଛାତି ଭିତରେ କୁହୁଳୁଥିବା ସେ ନିଆଁଟାକୁ ତମେ ତମର ଆଖିର ଦିଟପା ଲୁହରେ ଲିଭେଇଦେଲ। ଅଭିଜିତ, ତମେ ତାକୁ ଲିଭେଇଦେଲ। ଗୋଟାଏ ନିଆଁ ସିନା ଲିଭିଗଲା ସାର୍, ହେଲେ ଆଉ ଗୋଟାଏ ନିଆଁ ଜଳିବା ଆରମ୍ଭ କଲା। ନିଆଁକୁ ମୁଁ ଲିଭେଇ ପାରିବିନି ସାର୍, ସେଇ ନିଆଁ ମୋତେ ଜାଳି ପୁଡ଼ି ପାଉଁଶ କରିଦବ। ଅଙ୍ଗାର ହେଇଯିବ ମୋତେ ଜଳିଯିବ। ସାର୍, ଆପଣ ବୁଝୁନାହାନ୍ତି କାହିଁକି ମୁଁ ଗୋଟେ ବାଷ୍ଟାର୍ଡ଼ର ଛୁଆ, ଗୋଟାଏ ବାଷ୍ଟାର୍ଡ଼ର ରକ୍ତ ମୋ ଶରୀରକୁ ବିଷାକ୍ତ କରିସାରିଛି। ଏ ଦୁନିଆରେ କେବେ ବି ମୁଁ କାହାକୁ ନିଜର କରିପାରିବିନି, କି ଏ ଦୁନିଆ ମୋତେ ନିଜର କରିପାରିବନି ସାର୍।
ସ୍ୱାତି। ଆରେ ମା, ତୁ ଆଦୌ ବ୍ୟସ୍ତ ହନି, ଅଭିଜିତକୁ ମୁଁ ଫେରେଇ ଆଣିବି। ହଁ, ମୁଁ ତାକୁ ନିଶ୍ଚୟ ଫେରେଇ ଆଣିବି। ଆରେ ସେଭଳି ଏକ ମହାନ ଆତ୍ମାକୁ ମୁଁ ଏତେ ଶୀଘ୍ର କେବେ ମରିବାକୁ ଦେବିନି ରେ ମା। ନ ମୁଁ ତାକୁ ଏତେ ଶୀଘ୍ର ମରିବାକୁ ଦେବିନି। ହଁ ରେ ମା। ଏଇଟା ତାଙ୍କରି ବଙ୍ଗଳା ନା ଆଉ କାହା ବଙ୍ଗଳାରେ ଆମେ ବସିଲେ ବି ଏ ନା ବି ସେଇ ବଙ୍ଗଳା ତ ଏତେ ବଡ଼ ବଙ୍ଗଳାଟା ଏମିତି ନିଶୁନିଆ କାହିଁ ପଡ଼ିଯିବି ବେ। ଏ ଦୁନିଆରେ ଢେରେ ବଡ଼ ଲୋକ ଅଛନ୍ତି, ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି, କଦଳୀ ଖାଆନ୍ତି, ବଦଳି ଯାଆନ୍ତି। ବେ ଯାହା କରନ୍ତୁ, ଆମ ପଇସା କାହିଁ ଦେଉନାହାନ୍ତି? କହିଲେ ଉଆ ଶିଖ ନା ଯୋଗାଡ଼ କରିଦିଅ, ଆମେ ଲକ୍ଷେ ଟଙ୍କା ଦେବୁ। ଏ କି କଷ୍ଟ ଆମେ ନ କରୁଛେ, କାହିଁ କ'ଣ ଦେବି କହିଲେ? ଟଙ୍କା କେଇଟା ଦିହଳ ପେଣ୍ଟ ସାର୍ଟ ବାରଟା ଚପଲ ହଳା ଲେଖା କ'ଣ ଏଇଥିରେ ହେଇଗଲ? ତତେ ମୁଁ ବେଳୁରୁ ମନା କରିଛି ନା, ବାହାଘର ବେପାରରେ ଜମା ବାକି ରଖିବୁନି, ତୁ ସେଟା ଓଲି ଖାଉଛୁ, ଭୁଲି ଯାଉଛୁ। ଆରେ ମୁଁ ଗୋଟା ବିଶ୍ୱାସ କରି ରଖିଥିଲି, ଏମିତି କରିବା ବୋଲି ମୁଁ ଜାଣିଥିଲି। ମୁଁ ଏତେ କଥା ଜାଣି, ତୋ ସାଙ୍ଗରେ ମୋର କଣ୍ଡିସନ ଥିଲା, ବେପାର ଯାହା ହବ ତୋର ଅଧେ ମୋର ଅଧେ, ମୋତେ ଦେଲୁ କେତେ ନେଲୁ କେତେ, ମୁଁ କ'ଣ ଏକା ନେଇଗଲି? ଆଉ ନେଲୁନି କ'ଣ କଲୁ? ମୁଁ ନେଇଗଲି ଏକା। ଦେନି ଭାଇ, ମୋତେ 10-20 ହଜାର ଟଙ୍କା ଦେନି, ସେ ଶୁକୁଆ ବାଲିକି ମୁଁ ଗୋଟେ ଲୁନା କରିକି ଦିଏ। ସେ ଭାଇ ଶୁଣ, ଶୁକୁଆ ବାଲିକି ତୁ ଦେବୁ ମୁଁ ଦେବି ନା? ଜମା ଜମା ମୋବାଇଲ ପଇସା ନାହିଁ, ଶୁଣ ପଇସା ଦେଉନାହାନ୍ତି ତ? ଆମେ ବୋକା ନୁହଁ, ଆମକୁ ବୁଦ୍ଧି ମାଲୁମ ଅଛି। ଘର ଚାଲ ପଶିବା, ଯାହା ପାଇବା ନେଇ ବିକି ଦେବା, ଚୋରି କରିବା। ହଁ କୁହ କ'ଣ? ସେପଟରେ କୁକୁର ଅଛନ୍ତି, ଆସ୍ତେ ନେଉଛି। ମୁଁ ସକାଳ ଭିତରେ ପହଞ୍ଚିବି। ହଁ ହଁ, ସେଠି ପାଟି କାଇଁ କରୁଛି? ପାଟି କାଇଁ କରୁଛି? ସିଆଡ଼େ କୁଆଡ଼େ ଅତି କଲେ ଭାବ ନାହିଁ, ପାଟି କରୁଛି ଧରା ପଡ଼ିବା ଖାଇବାକୁ। ତମେ ଦି ଜଣ କ'ଣ ଚୋରି କରିବା ପାଇଁ ଆସିଛ? ଆଜ୍ଞା, ଆମେ ଚୋର, ଆମେ ଚୋର, ଭଦ୍ରଲୋକ ଆମେ ଚୋର। ଆପଣଙ୍କ ପାଇଁ ଆମକୁ ଚୋରି କଲେ, ଚୋରି କରିବାକୁ ବାଧ୍ୟ କଲେ ଆପଣ। ମୁଁ ବାଧ୍ୟ କଲି? ଆପଣଙ୍କ ସାଙ୍ଗରେ କଣ୍ଡିସନ ଥିଲା, ଉଆସି ଝିଅଟେ ଖୋଜିଦେଲେ, ଆପଣ ଲକ୍ଷେ ଟଙ୍କା ଦେବେ। କଷ୍ଟ କାର୍ଯ୍ୟ ବ୍ୟସ୍ତରେ ରହି ମୁଁ ପୁରାପୁରି ଭୁଲି ଯାଇଛି। ଆପଣ ଭୁଲିଗଲେ ଆମେ ଭିକାରୀ ସଂଘକୁ ପଠେଇବା ହେଲା? ଏବେ ତ କେସ୍ ନାହିଁ, ଚେକ୍ ଦେଲେ ଚଳିବ? ଦେଉନାହାନ୍ତି, ମୋର ଗୋଟେ ଆକାଉଣ୍ଟ ଅଛି, ସେଇଠି 500 ଦୋକାନ। ଆଜ୍ଞା ମାଡ଼ିଲେଣି ଦୋକାନ, ମୋ ବେକରେ ଗାମୁସା ପକେଇ କହିଲା, ଇଏ ପକେଇଲା ବୋଲା। ନାଇଁ ନାଇଁ, ବାକି ଖାଇଛୁ ଆମେ ଦବୁ, ଆମର ଲକ୍ଷେ ଲକ୍ଷ ଟଙ୍କା ଟଙ୍କା ପଦାରେ ପଡ଼ିଛି। ଗାମୁସା ପକେଇବୁ ତୋ ଦୋକାନକୁ ଭାଙ୍ଗିଦେବି, କେବିନ ଭାଙ୍ଗିଦେବି, ଗୋଟା ମାରିବି କେବିନ। ଆମେ କ'ଣ ଚୋର? ଆମେ ଦେବୁ ଦେବୁ ନା ପଇସା? ନାଇଁ ବେକାର ଗାମୁଛା ପକେଇବୁ, ଏତେ ପକେଇଲା ବୋଲା ନା ଗୋଟା ମାରିବି ତ କେବିନ। କିଏ? ଆଚ୍ଛା, ତମମାନଙ୍କ ଭିତରୁ କିଏ ନବ ଆଗ ସ୍ଥିର କଲ? କିଏ ନବ? ତାକୁ ଦିଅ, ବନ୍ଧୁବାନ୍ଧବଙ୍କର କୋଉଠି ଯଦି ଗୋଟେ ଉଆସି ଦରକାର ହୁଏ, ଆଉ ଗୋଟେ କଷ୍ଟ ହଉ, ବେପାର ତ ଭଲ ହଉଛି। ଆଜ୍ଞା, ଗୋଟେ କଥା କହିବାକୁ ଆମେ ଭୁଲି ଯାଇଛୁ, ଆମେ ରାସ୍ତାରେ ଆସିଲା ବେଳେ ଜଣେ ମହିଳା ଲୋକ ଆପଣଙ୍କୁ ମାନେ ଆପଣଙ୍କ ବାପାଙ୍କ କଥା ପଚାରିଲେ। ମୋ ବାପାଙ୍କ କଥା? ତାକୁ ବାହାରେ ଠିଆ କରିଦେଇକି ଆପଣ ଭିତରେ ହଉ ଠିକ୍ ଅଛି, ତମେ ଯାଅ ତାକୁ ଭିତରେ। ଭାଗ୍ୟଶ୍ରୀ, ଚା କପେ ଆଣିଲ? ତୁ ତୁ ପୁଣି ଏଠି କାହିଁକି? ଏଠି ତୋର କି କାମ? ଶାଶୁଘରେ ତ ବୋହୂମାନଙ୍କର ମରିବା ଯାଏ କାମ ଥାଏ। ଖବରଦାର, ଏମିତି କଥା କହିବା ପାଇଁ ଆଉ କେବେ ବି ସାହସ କରିବୁନି, କାରଣ ଏ ଘରେ ତୋର ଆଉ କିଛି ଅଧିକାର ନାହିଁ। ସ୍ୱାମୀ ମରିଯିବା ପରେ ସ୍ତ୍ରୀର ଅଧିକାର କ'ଣ ମରିଯାଏ? ତୋ ସ୍ୱାମୀକୁ 20 ବର୍ଷ ତଳେ ଏ ଘରୁ ବାହାର କରିଦିଆଯାଇଛି। ହେଲେ ବାପା ତେଜପୁତ୍ର ତ କରିନାହାନ୍ତି? ତୁ ତାହେଲେ ବହୁର ଦାବି ନେଇ ଏଠିକି ଆସିଛୁ? ମୋ ପୁଅ ବଡ଼ ହେଇଗଲାଣି, ମୁଁ ଏ ଘରୁ ବିଦା ହେଇଗଲାବେଳେ ସେ 10 ବର୍ଷର ହେଇଥିଲା। ସବୁ ପିଲାମାନେ ବଡ଼ ହେଇଯିବା ପରେ ନିଜ ନିଜ ଘର କଥା ମନେ ପକାନ୍ତି। ମନେ ପକେଇବା ପୂର୍ବରୁ ତୋର ତାକୁ ସୂଚେଇ ଦେବାର ଥିଲା, ତୁ କ'ଣ ଆଉ ତା ବାପା କ'ଣ? ହଁ, ତା ବାପା ସତ୍ୟବୀର ମାନ ସିଂ, ଏ ଘରର ବଡ଼ ପୁଅ, ଆଉ ମୁଁ ଝରଣା ରାଉତ, ଏ ଘରର ବଡ଼ ବୋହୂ।
ପ୍ରଭେତ୍ରା ତାହେଲେ ତୁ ନିଜେ ନିଜେ ସ୍ଥିର କରିଦେଇଛୁ। ହେଲେ ଶୁଣ, ସତ୍ୟବୀର ଶଙ୍କର ମାନସିଂ ଏ ଘରର ବଡ଼ ପୁଅ ହେଇପାରେ, କିନ୍ତୁ ଝରଣା ରାଉତ ବଡ଼ ବୋହୁ ନୁହେଁ, ଯେଉଁଥିପାଇଁ କି ବାପା ତମ ଦୁଇ ଜଣକୁ ଧକ୍କା ମାରି ଏ ଘରୁ ବାହାର କରିଦେଇଥିଲେ। କ୍ଷମା କରିବେ ସାନ ବାପା, ଆପଣଙ୍କ ବାପାଙ୍କର ଆଉ ଧକ୍କା ମାରିବାର ବୟସ ନାହିଁ। ତୁ ମୋ ପୁଅ ଅଭିଜିତ ଶଙ୍କର ମାନସିଂ, ବାପା ସତ୍ୟବୀର ଶଙ୍କର ମାନସିଂ, ଏତିକି ଏତିକି ପରିଚୟ ଦେଇ ତମମାନେ ଏ ମାନସିଂ ବଙ୍ଗଳାର ଅଂଶୀଦାର ହେଇଯିବ ବୋଲି ଭାବୁଛ? ଏ ବଂଶର ରକ୍ତ ଯେତେବେଳେ ମୋ ଦେହରେ ଅଛି, ଏ ଘରେ ମୋର ଅଧିକାର ଅଛି ବୋଲି ଆପଣଙ୍କୁ ଧରିନେବାକୁ ପଡ଼ିବ ସାନ। ତୁ ତାହେଲେ ମୋ ସହିତ ଯୁଦ୍ଧ କରିବା ପାଇଁ ଆସୁଛୁ? ଅସ୍ତ୍ର ନୁହଁ, ସ୍ନେହ ପ୍ରେମ ଭକ୍ତିରେ। ସାନ ବାପା, ଆପଣଙ୍କ କୋଳ କ'ଣ ମୋ ବାପାଙ୍କ କୋଳ ନୁହଁ? ସେ କୋଳରେ ହତଭାଗା ପାଇଁ ଟିକେ ହେଲେ ଜାଗା ନାହିଁ। ଏଠୁ ଯିବୁ ନା ଦରୁଆନକୁ ଡାକି ଧକ୍କା ମାରି ବାହାର କରିଦେବି। ନା, ତମକୁ ଏତେ କଷ୍ଟ କରିବା ପାଇଁ ପଡ଼ିବନି ଶୁଭଙ୍କର, ଆମେ ମାଆକୁ ଆପେ ଆପେ ଚାଲିଯାଉଛୁ। ଏ ଧନ ସମ୍ପତ୍ତି ଉପରେ ମୋର ଲୋଭ ନାହିଁ, ମୁଁ ଆସିଥିଲି ମୋ ଶ୍ୱଶୁରଙ୍କୁ ପ୍ରଣାମ କରି ତାଙ୍କ ପାଦ ଧୂଳି ଟିକେ ନେବା ପାଇଁ, ଆଉ ତାଙ୍କ ବଡ଼ ନାତିକୁ ତାଙ୍କ ସାଙ୍ଗରେ ପରିଚିତ କରାଇବା ପାଇଁ। ହେ, ତମେ ଯେତେବେଳେ ସେ ସୁଯୋଗ ଦେଉନ, ଆମେ ମାଆକୁ ଆପେ ଆପେ ଚାଲିଯାଉଛୁ। ଚାଲ ବାପା। ଅଭିଜିତ, ଭୁଲ ଭୁଲ କହୁଛୁ ତୁ। ଅଭିଜିତ ଶଙ୍କର ମାନସି ଏ ବଂଶର ରକ୍ତ। ରେ ଶୁଭ, ହେ ଦେଖ ଦେଖ, ଇଏ ହଉଛି ମୋ ବଡ଼ ପୁଅର ପୁଅ ରେ, ମୋ ବଡ଼ ନାତି ରେ। ଆରେ ଦେଖିଲୁ ଦେଖିଲୁ ତା ମୁହଁକୁ ଦେଖିଲୁ, ତୋ ପୁଅ ମୋ ସହିତ କେତେ ମିଶୁଛି ଦେଖିଲୁ? ଦି ଭାଇ ଭଳିଆ ଲାଗୁଛନ୍ତି ରେ। ମୁଁ କିନ୍ତୁ ଏମାନଙ୍କୁ ଏ ବଂଶର ଅଂଶୀଦାର ବୋଲି ମାନି ନେଇ ପାରିବି। ତୁ ଯା ବୋଉକୁ କହ ଏମାନଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ କରୁଛୁ। ବାପା, ଆରେ ଏମାନେ ବହୁତ ଦୂରରୁ ଆସିଛନ୍ତି, ବଡ଼ ଟାୟାର୍ଡ ହେଇ ପଡ଼ିଛନ୍ତି। ତୁ ଗଲୁ ସେ ଉପର ରୁମ୍ଟା ଖୋଲିଦେବୁ, ଏମାନେ ସେଇଠି ରେଷ୍ଟ ନେବେ, ଏମାନେ ଏ ଘରେ ରହିପାରିବେନି। ଆବେ, ଆନନ୍ଦ ଶଙ୍କର ମାନସିଂର ବଡ଼ ବୋହୁ ତା ନାତି ଏ ଘରେ ରହି କ'ଣ ଫୁଟପାଥରେ ରହିବେ? ବାପା ଥାଉ ଜେଜେ। ଘର ଲୋକଙ୍କୁ ଅଶାନ୍ତି କରି ଏଠି ରହିବାର କିଛି ମାନେ ନଥାଏ ଜେଜେ। ଆପଣ ଅଭିଜିତକୁ ନାତି ବୋଲି ସ୍ୱୀକାର କରିଛନ୍ତି, ଜେଜେ ହିସାବରେ ତାକୁ ଆଶୀର୍ବାଦ କରିଛନ୍ତି, ସେତିକି ଆମ ପାଇଁ ଯଥେଷ୍ଟ। ଦଶ ବର୍ଷ ହେଲା ପାଇଥିବା ଦୁଃଖ ଆପଣଙ୍କର ଏଇ କେଇ ପଦ କଥାରେ ମୋର ସବୁ ଧୋଇ ହେଇଯାଇଛି। ଆମେ ଏଥର ଆସୁଛୁ ଜେଜେ। ଘରେ ଦାବି ସାବ୍ୟସ୍ତ କରିବା ପାଇଁ ଆମେ ଆସିନଥିଲୁ, କେବଳ ଟିକେ ପରିଚୟ ପାଇଁ ଆସିଥିଲୁ। ଆପଣ ଯେତେବେଳେ ଆମକୁ ଭୁଲ ବୁଝୁଛନ୍ତି, ଆମେ ବା ଆଉ ଏଠି କେମିତି ରହିପାରିବୁ? ଆସୁଛୁ ସାନ ବାପା, ଯଦି କିଛି ଭୁଲ କରିଥାଏ ଆପଣ ଆମକୁ କ୍ଷମା କରିଦେବେ। ମା ଚା ନାଇଁ, ତମେ କୁଆଡ଼େ ଯାଇପାରିବନି, ଏ ଘରର ମୁରବୀ ମୁଁ,
କିଏ ରହିବ ଆଉ କିଏ ଯିବ ସେ ନିଷ୍ପତ୍ତିଟା ମୁଁ ନେବି। ବାପା ଦରକାର ପଡ଼ିଲେ ଏ ଘରକୁ ମୁଁ ଭାଗ ଅଭାଗ କରିଦେବି। ବାପା ଆରେ ତମେ ଯଦି ମୋ ମଙ୍ଗଳ ଚାହୁଁଛ ତାହେଲେ ତମେ ସମସ୍ତେ ଏକାଠି ରୁହ। ତମେ ଭିତରକୁ ଆସିଲ, ଭିତରକୁ ଆସ। ଆରେ ସତ୍ୟବୀର ମରିବାର 10 ବର୍ଷ ପରେ ତାରି ଶ୍ରାଦ୍ଧ ଦିବସରେ ତାରି ପୁଅ ତା ବାପାର ଭୋଜ୍ୟ ଦେବ, ମୋ ପୁଅର ଆତ୍ମା ଶାନ୍ତି ପାଇବ। ଚାଲ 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 ନା, ସବୁ ଠିକ ହେଇଯିବ। ହାତ ଭିତରୁ ନାଇଁ ମମି, ମୁଁ ଆଉ ଏ ବାଜ୍ୟ ଜିନିଷ ଗୁଡାକ ଲଗେଇ ପାରିବିନି, ମତେ ଇମିଡିଏଟ୍ ମେଡିକାଲ ନିଅ। ତୁ ସେମିତି ମେଡିକାଲ ନିଅ କହିଲୁ, ଦେହଟା ଯେତେବେଳେ ଖରାପ ହେଇଛି ଭଲ ହବାକୁ ତ 3-4 ଦିନ ଲାଗିବ। ଲିମ୍ବ ପତ୍ର ହଳଦୀରେ ହୋ, ତୁ ଏତେ ଅଧର୍ଯ୍ୟରେ କେମିତି ଚଳିବ କହିଲୁ? ଆସିଲୁ ବାପା, ଆସ ଏଇଠି ବ। ହଁ ଶୁଣ, ଏ ସମୟରେ ବାହାରେ ବୁଲାବୁଲି କରିବାକୁ ଯିବୁନି, ଗାର୍ଡନକୁ ବି ନୁହେଁ। ଏ ସମୟରେ ବାହାରେ ବୁଲାବୁଲି କରିବା ଜମାରୁ ଭଲ ନୁହେଁ। ତୋର ତ ଦାୟିତ୍ୱ ବୋଲି କିଛି ନାହିଁ, ଜୁଆନ ନେଇ ସିଆଡ଼େ ଚାଲି ଯାଉଛୁ, ମୋ କଥା ଟିକେ ବି ଶୁଣୁନୁ ହେଲା। ଯାହା କହିଲେ ବି କଥା ମାନିବନି। ମୁଁ ଶୁଣିଲି ଅଂଶୁଳ ଦେହ ଖରାପ ହେଇଛି, କ'ଣ ଅଛି ତାଙ୍କର? ହରେ ମା, ତାକୁ ହାଡ଼ ଫୁଟି ହେଇଯାଇଛି। ହାଡ଼ ଫୁଟି? ଆଇ ମିନ୍ ଚିକେନ୍ ପକ୍ସ? ହଁ। ଓ ମାଇ ଗଡ୍, ଇଏ ତ ସିଭିୟର ଡିଜିଜ୍। ରୋଗଟା ଏତେ ବଢ଼ି ଯାଇଛି ଯେ ଛୁଆଟା ମୋର ଟିକେ ଶାନ୍ତିରେ ଶୋଇ ବସି ପାରୁନି, ଖଟରେ ଶୋଇ ଛଟପଟ ହେଉଥିଲା। ମୁଁ ତା ଦେହରେ ଟିକେ ନିମ୍ବପତ୍ର ହଳଦୀ ଲଗେଇଦେବାରୁ ଉଠିକି ଆସି ଏଇଠି ବସିଛି। ହେଲେ ମମି, ଏଇନେ କ'ଣ ହବ? ଦେଖୁନୁ ମା, ଠିକ୍ସେ ଠିଆ ହେଇ ବି ପାରୁନି। ଏ ସମୟରେ ତା ପାଖରେ କେହି ଜଣେ ରହିବା ନିହାତି ଜରୁରୀ। ଆଚ୍ଛା ମା, ତୁ ତ ଆସିଗଲୁଣି, ଏଥର ତୁ ତା ପାଖରେ ଥା, ମୁଁ ଯାଉଛି। ମମି ହଁ ଶୁଣ, ତାକୁ ଛାଡ଼ି କୁଆଡ଼େ ଯିବୁନି, ତା କଡ଼େ କଡ଼େ ଜଗିକି ଥିବୁ ହେଲା। ସ୍ନେହା, ତମ କଥା ମୋର ବହୁତ ମନେ ପଡ଼ୁଥିଲା। ଯାହା ହଉ, ତମେ ଠିକ୍ ସମୟରେ ଆସିଯାଇଛ, ଆସିଲ ମୋ ପାଖକୁ ଟିକେ ଆସିଲ। ନାଇଁ ନାଇଁ, ମାନେ କଥା କ'ଣ କି ଅଂଶୁମାନ, ଚିକେନ୍ ଫକ୍ସ ପରି ମାରାତ୍ମକ ଡିଆଁ ରୋଗଟା ତ, ତା ଛଡ଼ା ତମ ପାଖରେ ବସିଲେ ମୋତେ ଇନଫେକ୍ସନ୍ ବି ହେଇଯାଇପାରେ। ନାଇଁ, ମୋତେ ଭୀଷଣ କଷ୍ଟ ଲାଗୁଥିଲା ତ, ତମେ ଟିକେ ପାଖରେ ବସିଥିଲେ ଭଲ ଲାଗିଥିଲା। ଠିକ୍ ଅଛି, ତମେ ସମ୍ପୂର୍ଣ୍ଣ ଭଲ ହେଇଛ ନା? ତମେ ଯେତେ ସମୟ ଚାହିଁବ ମୁଁ ତମ ପାଖରେ ବସିବି ହେଲା। ନେ, ଏଇଟା ହେଉଛି ଟ୍ୟାବ୍ଲେଟ୍, ଏଇଟା ହେଉଛି ପାଣି ଗ୍ଲାସ୍, ବୁଝିଲୁ? ତାକୁ ଟିକେ ବୁଝେଇ ସୁଝେଇ ଖୁଆଇଦେବୁ ହେଲା। ଦେହ ହାତ ଭୀଷଣ ବିନ୍ଧାବିନ୍ଧି ହେଉଛି, 5 ଦିନ ହେଲାଣି ମଣିଷ ବହୁତ କଷ୍ଟ ପାଇଲାଣି। ହେ ଭଗବାନ, ଏମିତି ଆଉ କେତେ ଦିନ କେଜାଣି। ମେଡିସିନ ନିଅ ଅଂଶୁ। ହଁ ଦିଅ। ପାଣି ଗ୍ଲାସ୍ ମେଡିସିନ ରେଡ଼ି ରହିଲା, ଖାଇନେବ? ସ୍ନେହା, ଆରେ ପାଣି ଗ୍ଲାସ୍ ମେଡିସିନଟା ମୋ ହାତକୁ ଦେଇଦେଇଥିଲେ ତମକୁ କ'ଣ ଇନଫେକ୍ସନ୍ ହେଇଯାଇଥାନ୍ତା? ତମେ ଜାଣିନ ଅଂଶୁ, ମୋ ସ୍କିନ୍ ଭାରି ସେନ୍ସିଟିଭ। ତାପରେ ବି ଡକ୍ଟରମାନେ କହନ୍ତି ଚିକେନ୍ ପକ୍ସ ପେସେଣ୍ଟ ପାଖରେ ରହିବା କଥା ନୁହେଁ, ତାଙ୍କୁ ଛୁଇଁବା କଥା ନୁହେଁ, ମିନିମମ୍ 21 ଦିନ ପର୍ଯ୍ୟନ୍ତ। ବାପରେ ବାପ, ଏତେ କଥା ଅଛି କେ ଜାଣେ? ଏ ରୋଗ ତ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ଏ ବିଷୟରେ ମୋର କିଛି ବି ଧାରଣା ନାହିଁ। ହେଲେ ସ୍ନେହା, ସତରେ କ'ଣ ତମେ ମୋତେ ଛୁଇଁଦେଲେ ଏ ରୋଗଟା ତମକୁ ହେଇଯିବ? କିନ୍ତୁ ମୁଁ ଯେତିକି ଜାଣିଛି, ଭଲ ପାଇବାରେ ଛୁଆଁ ଛୁଆଁ ବାଛ ବିଚାର କିଛି ବି ନଥାଏ। ତମେ ମୋତେ ଭୁଲ ବୁଝୁନି ଅଂଶୁ। ଠିକ୍ଟା କ'ଣ ଜାଣିଛ ସ୍ନେହା? ପକ୍ଷୀଟା ଆକାଶର ନୁହଁ କି ନାଟା ବି ନଈର ନୁହଁ, ତଥାପି ସେମାନେ କାହିଁକି ଚିରଦିନ ପାଇଁ ନିଜର ନିଜର ଲାଗନ୍ତି? ପ୍ଲିଜ୍ ଡୋଣ୍ଟ ମାଇଣ୍ଡ ଅଂଶୁ, ମୋତେ ରୋଗ ଭୋଗ ନା ଭାରି ଡର। ଡ୍ୟାଡ଼ିଙ୍କୁ ସମାନ ଭାଇରାଲ ଭାବରେ ହେଲେ ବି ମୁଁ ତା ପାଖ ପଶେ ନେଇ। ଠିକ୍ ଅଛି, ତମେ ସମ୍ପୂର୍ଣ୍ଣ ଭଲ ହେଇଯାଅ, ଭଲ ହେଇଗଲେ ପରେ ନା ମୋତେ ଫୋନ୍ କରିବ, ମୁଁ ଆସିବି, ଆମେ ଲଙ୍ଗ ଡ୍ରାଇଭ୍ରେ ଯିବା, ବହୁତ ମଜା ହବ, ବହୁତ ବୁଲିବା। ଆସିଛି, ବାଏ ବାଏ, ଲଭ୍ ୟୁ। ଆରେ ତମେ ଖଟ ଉପରେ ଉଠି ଆସିଲ ନା କ'ଣ? ବେଶୀ ବୁଲାବୁଲି କରିବା ପାଇଁ ଡାକ୍ତର ପରା ମନା କରିଥିଲେ, ଔଷଧ ଖାଇଲଣି? ନିଜ ଦେହ ପ୍ରତି ବି ଟିକେ ହେଲେ ଯତ୍ନ ନାହିଁ, ମୁଁ ପୁରା ଜାଣିଛି ଔଷଧ ଖାଇନଥିବ। ଠିକ୍ ଅଛି, ମୁଁ ନେଇ ଆସୁଛି। ଥାଉ, ସ୍ନେହା ଆଣି ଏଠି ଔଷଧ ଆଉ ପାଣି ରଖିଦେଇ ଯାଇଛି, ମୁଁ ଖାଇନେବି,
ତମେ ତମ କାମ କରିବ ଯାଅ ଯାଅ ଏଠୁ ଥାଉ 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 ବେଶୀ କିଛି କୁହନା ଠିକରେ ଉଠି ବସି ପାରୁନାହାନ୍ତି କହିଲେ କ'ଣ ମୁଁ ନିଜ ହାତରେ ଔଷଧ ଖାଇଦେବି ଆସିଲ ଆସ ମୁଁ ଆଜି ଠିକ ଅନୁଭବ କରୁଛି ସ୍ତ୍ରୀ ଆଉ ପ୍ରେମିକା ଭିତରେ ପାର୍ଥକ୍ୟ କ'ଣ ଏକୁଳ ଦେଖିଲି ସେକୁଳ ଦେଖିଲି ତୁଠ ବି ଦେଖିଲି ହେଲେ ନଈ କେଉଁଠି ଅଛି ମୁଁ ଏପର୍ଯ୍ୟନ୍ତ ବି ପାଇଲିନି ପାଇଲିନି ଜାଣିଛି ଏ ରୋଗ ହେଲା ନା ମଣିଷ ମୁଣ୍ଡ ଠିକ ରହେନି କ'ଣ ନାହିଁ କ'ଣ ଗପି ଯାଏ ତମେ ଆସିଲ ମୁଁ ଲିମ୍ବ ପତ୍ର ହଳଦୀ ଆଉଥରେ ଲଗେଇଦେବି ତମକୁ ଆରାମ ଲାଗିବ ଶୋଇପଡ଼ିବ ଆସ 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 ଆଜି ଯାଏ ମୁଁ ତମକୁ ଭୁଲ ବୁଝିଥିଲି ଉଷା ଆଜି କିନ୍ତୁ ଠିକଟା ମୁଁ ପାଇଛି ମୋ ପାଇଁ ତ ଭୁଲ ଠିକ ଦିଟା ଯାକ ସମାନ ଆଉ ସେଥିପାଇଁ ତମର ଅଯୋଗ୍ୟ ସ୍ୱାମୀ ହେ ଦାୟୀ ତମେ ସେ କଥା କୁହ ନା ତମେ ଯେ ମୋ ପାଇଁ କେତେ ବଡ଼ ସେ କଥା ମୁଁ କଥାରେ କହିପାରୁନି ଚଉଠି ରାତିରୁ ଆଜି ଯାଏ ମୁଁ କେବଳ ତମ ଆଖିରେ ଲୁହ ଦେଖି ଆସିଛି ଉଷା କେବେ ବି ସେ ଲୁହର ଭାଷା ବୁଝିବାକୁ ମୁଁ ଚେଷ୍ଟା କରିନି ଆଜି କିନ୍ତୁ ମୁଁ ଠିକ୍ ବୁଝୁଛି ପ୍ରେମିକା ଓଠର ହସଠାରୁ ସ୍ତ୍ରୀ ଆଖିର ଲୁହରେ ବହୁ ଦରଦ ଥାଏ ଛଣ ଲାଗି ଲାଗେ ଭଲ।
जतना भी लगे अभिमान नहीं जदि प्रेम किसी अभिमान नहीं जदि प्रेम किसी Thank you.
My sweet heart. ତମ ଦି ଜଣଙ୍କରେ ହସ ଖୁସି ଦେଖି ମୋ ଆନନ୍ଦର ସୀମା ନାହିଁ। ମୁଁ ଏମିତି ଗୋଟେ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଥିଲି। ମୁଁ ତମ ଦି ଜଣକୁ ଆଶୀର୍ବାଦ କରୁଛି। ତମେ ତମ ଦାମ୍ପତ୍ୟ ଜୀବନକୁ ମନ ଭରି ଉପଭୋଗ କର। ଏ ନେ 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 ଏ ଏ ଗାଡ଼ି ଚାବି ନେଲୁ ନେ ନେ ଜେଜେ ଗାଡ଼ି ଚାବି ଆବେ ଏଇଟା ତୋ ଗାଡ଼ି ଚାବି ନୁହେଁ। ମୋ ତରଫରୁ ମୁଁ ତତେ ଗୋଟେ ନୂଆ ଗାଡ଼ି ପ୍ରେଜେଣ୍ଟ କରୁଛି। ତୋ ବାହାଘରକୁ ତ ମୁଁ କିଛି ଦେଇପାରିନଥିଲି, ଏଇଟା ଗୋଟେ ଛୋଟିଆ ଉପହାର। ନେ ନେ ଏଇ ଗାଡ଼ିରେ ମୋ ନାତୁଣୀ ବୋହୂକୁ ବସେଇ ଏ ସହରରେ ଯେତେ ମନ୍ଦିର ଅଛି ତୁ ଯାଇ ସବୁଟିକେ ଦର୍ଶନ କରିବୁ। ନୂଆ ଗାଡ଼ି ନୂଆ ମିଳନ ମୋ ନାତି ଆଉ ନାତୁଣୀ ବୋଉର ପ୍ରେମର ସ୍ପିଡ଼ ପାଖରେ ହେ ନୂଆ ଗାଡ଼ିର ସ୍ପିଡ଼ କିଛି ନୁହଁ। ମୋ ମନ କହୁଛି ଏ ନୂଆ ଗାଡ଼ିର ସ୍ପିଡ଼ ଠାରୁ ମୋ ନାତିର ପ୍ରେମର ସ୍ପିଡ଼ ଆହୁରି ବଢ଼ିଯାଉ। ଆହୁରି ସ୍ପିଡ଼ ନାତିଆ ଆହୁରି ସ୍ପିଡ଼ ଆହୁରି ଖୋଜ ଖବର ମିଳିନି। କଣ କହିଲ? ପୋଲିସ ମାନଙ୍କର କହିବା ଅନୁଯାୟୀ ଘାଟି ଉପରେ ଆକ୍ସିଡେଣ୍ଟ ହେଇଛି। ସେମାନେ କଣ ଘାଟି ଉପରେ ଉଷାକୁ ହିଁ ପାଇଛନ୍ତି, ତା ଅବସ୍ଥା ବି ସିରିୟସ, ସେ ମେଡିକାଲରେ ଟ୍ରିଟମେଣ୍ଟ ହେଉଛି। ମୋ ପୁଅକୁ ଖୋଜି ଆଣ, ତାକୁ ଛାଡ଼ି ମୁଁ ଗୋଟେ ମିନିଟ୍ ବି ବଞ୍ଚି ପାରିବିନି। ବାପା, ପୋଲିସ ମାନଙ୍କର କହିବା ଅନୁଯାୟୀ ଘାଟି ଉପରେ ଆକ୍ସିଡେଣ୍ଟ ହେଇଛି, ଅଂଶୁମାନର କିଛି ପତା ହିଁ ନାହିଁ। ଏ ମୋ ମନ କହୁଛି ମୋ ଅଂଶୁର କିଛି ହେଇନଥିବ। ମୁଁ ଆନନ୍ଦ ଶଙ୍କର କହୁଛି, ମୋ ନାତିର ଗାଡ଼ିଟା ଘାଟି ଉପରେ ଆକ୍ସିଡେଣ୍ଟ ହେଇଯାଇଛି, ତାର କିଛି ପତା ମିଳୁନି। ଆପଣ ଟିକେ ଶୀଘ୍ର ଟିକେ ଶୀଘ୍ର ସନ୍ଧାନ ଦିଅନ୍ତୁ। ଆଜ୍ଞା ଏ ତୁ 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 ଆମ ଲୋକମାନଙ୍କୁ ସବୁ ପଠେଇଛୁ କି ନାହିଁ? ହଁ, ମୋ ମନ କହୁଛି ମୋର କିଛି ହେଇନଥିବ। ବାପା, ଇଏ ସବୁ ହେଉଛି ଆପଣଙ୍କ ଦୋଷ। ମୋ ଦୋଷ? ହଁ, ଆପଣଙ୍କ ଦୋଷ। ଆରେ ମୋର କ'ଣ ଦୋଷ? ତା ଦେହ ଟିକେ ଭଲ ହେଇଛି କି ନାହିଁ ଆପଣ ତାକୁ ଗାଡ଼ି ଚାବିଟା ଧରେଇଦେଲେ। ନୂଆ ଗାଡ଼ି ଚଢିବା ତାର ଭାରି ସଉ, ସିଏ ବି ବୋହୁକୁ ଧରି ବୁଲିବାକୁ ବାହାରି ପଡ଼ିଲା। ତାକୁ ଯେତେ ମନା କଲେ ବୋହୁ କଥା ସେ ମୋଟେ ଶୁଣିଲାନି। ଆପଣ ବି କହିଲେ ସିଏ ବୋହୁକୁ ଧରି ବୁଲି ଆସୁ, ଏଥିପାଇଁ ଦାୟୀ ହେଉଛନ୍ତି ଆପଣ ବାପା, କେବଳ ଆପଣ। ଆପଣ ପାଇଁ ବାପୁ ଆଜି କୋଉଠି ହଉଛି ଯାଇଛି। ମୋ ନାତିକି ମୁଁ ନୂଆ ଗାଡ଼ି ଦେଇ ଭୁଲ କରିଛି, ଭୁଲ କରିଛି। ମୁଁ ଯିବି ମୋ ନାତିକି ଖୋଜିବାକୁ, ମୁଁ ଯିବି। ହଁ, ମୁଁ ଯିବି ମୋ ନାତି। ସେଠିକି ଯାଇ କିଛି ଲାଭ ନାହିଁ ଆଜ୍ଞା, ହଜାର ଫୁଟ ଘାଟି ଉପରେ ଗାଡ଼ିଟା ଆକ୍ସିଡେଣ୍ଟ ହେଇଯାଇଛି। ଘାଟି ତଳ ଏକ ବିରାଟ ପାହାଡ଼ି ନଈ, ସେଠି ଯେତେ ଗାଡ଼ି ଆକ୍ସିଡେଣ୍ଟ ହେଇଛି କାହାର କିଛି ଖୋଜ ଖବର ମିଳିନି। ସେଠି କ'ଣ ମିଳିଛି? ଏଇ ଜୋତା ଆଉ ଏ ସାର୍ଟ। ଭଗବାନ! ଶୁଭଙ୍କର, ଶୁଭଙ୍କର, ଏଇ ଆରେ କ'ଣ ହେଇଛି? ଶୁଭଙ୍କର, ଓ ହୋ, ଆରେ କ'ଣ ହେଇଛି କଥାଟା ନ କହିଲେ ମୁଁ ଜାଣିବି କେମିତି? ମୋ ଅଂଶୁ ଆଉ ନାହିଁ। ଆରେ
କଣ କହିଲୁ ଶୁଭଙ୍କର? ଅଂଶୁ ନାହିଁ, ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି? ତାହେଲେ ମୋ ସ୍ନେହା ଏଇନେ କଣ କରିବ? କଣ ହବ ତା ପରିସ୍ଥିତି? ଯାହାକୁ ଦିନେ ବଞ୍ଚେଇବା ପାଇଁ ସେ ନିଜେ ମରିବାକୁ ଯାଉଥିଲା, ଆଜି ତା ମୃତ୍ୟୁ ଖବର ଶୁଣି ସାରିଲା ପରେ କେମିତି ବଞ୍ଚିବ ସେ? କଣ ହବ ତା ପରିସ୍ଥିତି? ଆରେ ମୋର ସେଇ ଗୋଟାଏ ବୋଲି ପୁଅ ମୋତେ ଆଜି ଏକା କରି ଚାଲିଗଲା, କାହିଁକି ତୁ ଏମିତି ପାଗଳଙ୍କ ଭଳି ହଉଛୁ କହିଲୁ? ତତେ ଟିକେ ଧୈର୍ଯ୍ୟ ଧରିବାକୁ ପଡିବ, ତୁ ଯଦି ଏମିତି ଅଧୈର୍ଯ୍ୟ ହବୁ ତାହେଲେ ଭାଗ୍ୟଶ୍ରୀକି କିଏ ସମ୍ଭାଳିବ? ସେ ଠିକ୍ ଅଛନ୍ତି ତ? ଆକ୍ସିଡେଣ୍ଟ ଖବର ଶୁଣି ମୋ ମୁଣ୍ଡ କିଛି କାମ କଲାନି, ମନ ଭିତରେ କେତେ କ'ଣ ଭାବିଥିଲି। ଡାଡି, ତାର ତୁମେ କିଛି କହୁନ କାହିଁକି? କୁହ ଡାଡି, ମଣିଷ ମାନ କ'ଣ ହେଇଛି? ଡାଡି କୁହ, ମଣିଷ ମାନ କ'ଣ ହେଇଛି? କ'ଣ ଆଉ ତତେ କହିବୁ? ଜେଜେ କୁହ, ଜେଜେ ମଣିଷ ମାନ କ'ଣ ହେଇଛି? ଜେଜେ କୁହ, ମଣିଷ ମାନ କ'ଣ ହେଇଛି? ତମେ କିଛି କହୁନ କାହିଁକି? ଜେଜେ ଅଙ୍କଲ, ଅଙ୍କଲ କୁହ, ଅଙ୍କଲ ମଣିଷ ମାନ କ'ଣ ହେଇଛି? ଅଙ୍କଲ, ଅଙ୍କଲ କୁହ, ମଣିଷ ମାନ କ'ଣ ହେଇଛି? ହଜାର ଫୁଟ ଉଚ୍ଚର ଘାଟି, ଘାଟି ଉପରେ ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା, ମୋ ରାତିର କିଛି ପତା ମୋତେ ଧୋକା ଦେଇ ଚାଲିଗଲୁ। ଆରେ ତମର ସବୁ ପାଗଳ ହେଇଗଲା ନା କ'ଣ? ଏମିତି ଛୋଟ ପିଲାଙ୍କ ଭଳିଆ କାଞ୍ଚ କାହିଁକି? ହଁ, କାହିଁ କାଞ୍ଚ? ଡାଡି, ଡାଡି ମୋ ଅଂଶୁମାନ ନା ନୂଆ ଗାଡ଼ି ଚଢ଼ିବାକୁ ଭାରି ଭଲ ପାଆନ୍ତି, ସେଇଥିପାଇଁ ସେ ଗାଡ଼ି ନେଇ ବୁଲିବାକୁ ଯାଇଛନ୍ତି। ସମସ୍ତକୁ ପର କରି ଚାଲିଗଲା। ମତେ କହୁଥିଲା ବୋଉ, ଅଭିଜିତ ମୋ ସାନ ଭାଇ, ତାକୁ ତୁ ପର ବୋଲି ଭାବିବୁନି। ହେଲେ ଆଜି ଆଜି ସେ ସମସ୍ତକୁ ପର କରି ଚାଲିଗଲା। ତୁ କୁଆଡ଼େ ଗଲୁ ରେ ଅଂଶୁ? ମୁଁ ତୋ ମା ଡାକୁଛି, ଫେରିଆ ଅଂଶୁ, ତୁ ଫେରିଆ।
ବୋଝା ପୁଅ ଅବୋଝା ପୁଅ ମୋ ଅବୋଝା ପୁଅ ସରୁନି ସରୁନି ଆଖିର ଲୁହରେ ଉଛୁଳି ପଡ଼ୁଛି ମାର ଗୁହ ଲୁହରେ ଉଛୁଳି ପଡ଼ୁଛି ମା
ଯାହାର କାଳ ପୁରିଯିବ ସିଏ ଚାଲିଯିବ, ତାକୁ ସେଇ ଭଗବାନ ନେଇଯିବେ। ମୁଁ ତାକୁ ମାରିନି, ତାକୁ ସେଇ ଭଗବାନ ମାରିଛନ୍ତି। ମୁଁ ତ କେବଳ ଗୋଟାଏ ମାଧ୍ୟମ, ଗାଡ଼ି ଚାବି ଦେଲି, ଗାଡ଼ିର ବ୍ରେକ୍କୁ ଫେଲ୍ କଲି, ସେ ନିଜେ ଗାଡ଼ି ଚଲେଇଛି, ଆକ୍ସିଡେଣ୍ଟ ନିଜେ କରିଛି। ମୁଁ ତାକୁ ମାରିନି, ତାକୁ ସେଇ ଭଗବାନ ମାରିଛନ୍ତି। ସମସ୍ତେ ଭାବିଛନ୍ତି ମୁଁ ଆନନ୍ଦ ଶଙ୍କର ମାନସିଂ, ହେଲେ ମୁଁ ସତ୍ୟା ସତ୍ୟବୀର ମାନସିଂ, ଆନନ୍ଦ ଶଙ୍କର ମାନସିଂର ବଡ଼ ପୁଅ। ପୋଲିସ ଗୁଳିରେ ମୁଁ ମରିନି, ବଞ୍ଚିଛି କେବଳ ପ୍ରତିଶୋଧ ନେବା ପାଇଁ। ଯେଉଁଭଳି ଭାବରେ ମୋତେ ଏ ବଙ୍ଗଳାରୁ ଉଚ୍ଛେଦ କରାଗଲା, ଏଇ ବଙ୍ଗଳାର ସମସ୍ତଙ୍କ ଶବ ଉପରେ ଠିଆ ହେଇ ଏ ସତ୍ୟବୀର ମାନସିଂ କେବଳ ଗୋଟାଏ କଥା କହିବ, କୁମାରୀ କହିବ, ଏ ସତିଆ ସତ ସତେଇଲା। ଶୁଭଙ୍କର ମତେ କ'ଣ ପାଇଁ ଡାକିଲ? ଭାଉଜ, ବାପାଙ୍କ ଜିଦ ଆଜି ଏ ଘରୁ ଅଂଶମାନ ପକେଇ ଉଠିବ, ଶୁଭ ତା ପାଇଁ ସୁଧୀ କ୍ରିୟା ପାଳନ କରାଯିବ। ହେଲେ ଅଂଶମାନର ତ ଶବ ଏପର୍ଯ୍ୟନ୍ତ ମିଳିନି, ଏସବୁ କାମ ହବ କେମିତି? ପୋଲିସ ଯେତେବେଳେ ରିପୋର୍ଟ ଦେଇ ସାରିଲାଣି, ଅନୁସନ୍ଧାନକାରୀ ଦଳ ଯେତେବେଳେ ନିରାଶ ହେଇ ଫେରି ଆସିଲାଣି, ଅଂଶମାନ ବଞ୍ଚିଛି ବୋଲି ମୁଁ ଆଉ କେମିତି ବିଶ୍ୱାସ କରିବି? ଯାହା ହେଲେ ତ 12 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଏ ହେଉଛି ଶାସ୍ତ୍ରର ନିୟମ। ସବୁ କଥା ଜଣା ପଡ଼ିଯିବା ପରେ 12 ବର୍ଷ ପର୍ଯ୍ୟନ୍ତ ମୁଁ ଆଉ କେମିତି ଅପେକ୍ଷା କରିବି? ଶୁଭ, 12 ବର୍ଷ ପର୍ଯ୍ୟନ୍ତ ମୋ ପୁଅର ଆତ୍ମାକୁ ମୁଁ କେମିତି ଦହଗଞ୍ଜ କରିବି ଭାଉଜ? ତାହେଲେ ମତେ କାହିଁକି ଡାକିଲ କୁହ? ଭାଉଜ, ଆଜି ଅଂଶମାନ କୁକେଇ ଉଠିବ, ତା ପାଇଁ ସୁଧୀ କ୍ରିୟା ପାଳନ କରାଯିବ, ହେଲେ ଏସବୁ କରିବ କିଏ? ତାହେଲେ ମୁଁ କ'ଣ କରିପାରିବି ମତେ କହୁନ। ଭାଉଜ, ଅଭିଜିତ ମୋ ଅଂଶମାନ ପାଇଁ ସୁଧୀକ୍ରିୟା ପାଳନ କରିବ, ଅଭିଜିତ ତା ଭାଇ ପାଇଁ ସବୁ କରିବ। ତା ଛଡ଼ା ତମେ ତ ଜାଣିଛ ଅଂଶମାନ ମରିଯିବା ପରେ ଭାଗ୍ୟଶ୍ରୀର ଅବସ୍ଥା କେମିତି, ପୁଅ ପୁଅ ହେଇ ବିଚାରିଟା ମରିଯିବ। ଭାଉଜ, ତେଣୁ ମୁଁ କହୁଛି ଅଭିଜିତ ଆଜିଠାରୁ ଅଂଶମାନ ହେଇଯାଉ, ଅଭିଜିତକୁ ତମେ ଆମ ପୁଅ କରିଦିଅ। ଭାଉଜ, ମୋର ଏତିକି ଅନୁରୋଧ ରଖ। ଶୁଭ, ଅଂଶୁମାନ ମରିଯିବା ଖବର ଶୁଣି ମୁଁ ବିଟୋ ପାଇଁ ପାଟିରେ ପାଣି ଦେଇନି, ହେଲେ ଅଭିଜିତ ମୋ ପୁଅ, ସେ ବଂଶର ପୁଅ, ସେ ତମ ପୁଅ, ଭାଗ୍ୟଶ୍ରୀର ପୁଅ, ହେଲେ ତମେ ଯେତେବେଳେ ଆମକୁ ଏ ଘରୁ। ଭାଉଜ, ଗର୍ବ ଅହଙ୍କାର ଆଉ ବଡ଼ ଭାଇଙ୍କର ଅମଣିଷ ପଣିବା ପାଇଁ ମୁଁ ସେଦିନ ତମକୁ କ'ଣ କହିଦେଇଥିଲି, ସେଦିନର ଭୁଲ ପାଇଁ ମୁଁ ଆଜି ତମ ପାଖରେ କ୍ଷମା ମାଗୁଛି। ଭାଉଜ, ଥାଉ ସାନ ବାପା। ଭାଉଜ, ଭାଉଜ, ଏଇ ଦେଖ, ମୋ ଅଭି, ମୋ ଅଭି କେମିତି ତା ଭାଇର କୋକେଇ ମଶାଣିକୁ ନେବାକୁ ପ୍ରସ୍ତୁତ ହେଇ ଆସିଛି। ମନା କରିପାରିଲିନି ଲୋ ମା, ଜେଜେ ବାଧ୍ୟ କଲେ ଶ୍ମଶାନ ଯାତ୍ରୀ ହବା ପାଇଁ, ଶବ ତ ମିଳିଲାନି,
ଆମେ ତା ଫଟୁକୁ କୁକେଇରେ ଧରି ମଶାଣି ଯାତ୍ରା କରୁଛୁ। ଏମିତି ଭାଇ ମୁଁ ସବ ନାହିଁ। ଫଟୋ ଧରି କହୁଥିବି ରାମ ନାମ ସତ୍ୟ ହେ ହରି ନାମ ସତ୍ୟ ହେ। ହଜାର ଫୁଟ ପାହାଡ଼ ଉପରୁ ନଈ ତଳୁ ଖସି ପଡ଼ିଲା, ତା ସବ ବି ଆମେ ପାଇଲୁନି। କେବଳ ତା ଆତ୍ମାର ଶାନ୍ତି ପାଇଁ ତା ଫଟୋକୁ ଧରି ଆମେ ମଶାଣି ଯାତ୍ରା କରୁଛୁ। ମୋ ସ୍ୱାମୀ କେବେ ମରିପାରିବେନି, ମୁଁ ତାଙ୍କ ପାଖେ ପାଖେ ଥିଲେ ସେ ମତେ ଛାଡ଼ି କୁଆଡ଼େ ଯାଇପାରିବେନି। ମନେ କହୁଛି ସେ ବଞ୍ଚିଛନ୍ତି, ନିଶ୍ଚୟ ଆସିବେ। ଭାଗିଦିଅ ଭାଗିଦିଅ କକେଇକୁ। ନାଇଁ ଉଷା, ଅଂଶୁ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛୁ। ମତେ ଯେତେ ଯାହା ବୁଝେଇଲେ ବି ମୋ ମନେ ବୁଝିବନି। ମୁଁ କହୁଛି ମୋ ସ୍ୱାମୀ ବଞ୍ଚିଛନ୍ତି, ସେ ନିଶ୍ଚୟ ଆସିବେ। ଖବର ଦିଅ, ଖବର ଦିଅ କକେଇକୁ। ଆତ୍ମାକୁ ଶାନ୍ତି ମିଳିଯିବ। ଦେଖ ତମେ ଚୁପ୍ ଧର। ଠାକୁର ଘର ରଗିତା ଦଣ୍ଡ ଅଗଣାର ଝୋଟି ଚିତା, ଶେଷ ଠାକୁର ଘର ରଗିତା ଦଣ୍ଡ ଅଗଣାରେ ଝୋଟି ଚିତା। ପାଣୁଆକୁ ଦେଇଛି ପଟି ମାରି ଉଆଁସି ଯିବ ପାଇଁ ଯେଉଁ ଲକ୍ଷେ ଟଙ୍କା ମିଳିଥିଲା ତାକୁ କହିନି ଆମେ ମାର୍କେଟ ପ୍ଲସ୍ରେ ଲଗାଇଦେବା, ଛଅ ମାସ ଭିତରେ ଡବଲ ହେଇଯିବ। ମାର୍କେଟ ବିଷୟରେ ସେ କାଚ କେଲା ଜାଣିଛି, ତାକୁ ନେଇନି ମୋ ପାସ୍ବୁକ୍ରେ ରଖିଦେନି। ଛଅ ତିନି ମାସ ପରେ ଆସିକି କାନ୍ଦିକି ତା ଆଗରେ ମାନେ ପାଣୁଆ ବେ ପାଣୁଆ ଆମର ସର୍ବନାଶ ହେଇଗଲା ବେ, ସାରା ମାର୍କେଟ ପ୍ଲସ୍ରେ କେହି ନେଲେନି, କିଆର ନେଲେନି ବେ, ସେୟାର ମାର୍କେଟ ପୁରା ଓଲଟି ଗଲା। ଆମର କଟି କାଟିକି ଲକ୍ଷେ ଟଙ୍କାଟା ଜଣା ପଚିଶ ହଜାର ହେଲା ବେ। ତୁ ହର କୋଡ଼ିଏ ନେ, ମୁଁ ପାଞ୍ଚ ନେଉଛି। ତାକୁ କୋଡ଼ିଏ ଧରେଇ ଦେଇକି ମୁଁ ଅଶୀ ମାରିଦେଇଛି। ଯିବା
ଏ ବୟସରେ ଗୋଟେ କେଳେଙ୍କାରୀ କରିଦେବା, ଶୁକୁଆ ବାଲିକି ଧରିକି ଗୋଟେ ବୋଲର ରିଜର୍ଭ କରିକି ପୁରୀ କୋଣାର୍କ ଖଣ୍ଡଗିରି ଗୁମ୍ଫା ଦେଇକି ସେଠି ନନ୍ଦନକାନନ ନେଇକି ବାହାର କରିଦେବି। ପାର ଏ ପାର, ତୁ ଶଳା ଗୋରୁ ଗୌଡ଼ ଭାବିଛୁ ପାରୁକୁ ଉଡ଼େଇ ରହିବୁ ମୋତେ ଭକୁଆ କରିବୁ ନାଇଁ, ଶଳା ଏକା ଚାଲାଖିଆ ଆଉ ଶଳା ନାଳ ପକେଇବା ଜମି କୋଡ଼ିଏ ଗୁଟୁ ବନ୍ଧା ପକେଇ ପଇସା ପକେଟରେ ପୁରିଛି, ଆଜି ତା ପଛରେ ଉଡ଼େଇବି ଦେଖିବା ଶଳା ତୁ ମୋର କ'ଣ କରିବୁ। ଏ ଶୁକୁଆ ବାଲି ତ ଦୁଇ ତିନି ହଜାର ଖଣ୍ଡେ ଦଶ ଟଙ୍କିଆ କରିକି ଧରେଇଦେନେ ତାର ଗଣୁଥିବୁ ତୁ ଏଇଟା କାମ ଛାଡ଼ିଦେ। ଶଳା ମତ୍ସ୍ୟଗନ୍ଧାରୁ ରଜନୀଗନ୍ଧା ନକଲେ ତାକୁ କ'ଣ ବାହାରକୁ ନେଇ ହେବ କି, ତା ଦେହରୁ ଗଲେ ଆଇଁଷା ଗନ୍ଧ ବାହାରୁଛି, ଆଉ ଶୁକୁଆ ଗୁଡ଼ା ବିକୁଛି ଆଇଁଷା ଗନ୍ଧ ହେବନି, ଭାଇ ଶୁକୁଆ ଗୁଡ଼ା କାଇଁ ବିକୁଛୁ ବି, ହଁ ମୁଁ କେଉଟ ଝିଅ ଶୁକୁଆ ବିକିବନି ଆଉ କ'ଣ ମୁଢ଼ି ବିକିବ ନା କ'ଣ, ଆଉ କେଉଟ ଝିଅ ହେଲେ କ'ଣ ହବ, ଗୋଟା ଚାର୍ମିଂ ଅଛି ନା, ଏ ହଁ ମ ଜୀବର କନ୍ୟାକୁ ପରଶରମୁନି ନୌକା ଭିତରେ ତାରନାର କରୁଥିଲେ ଆମେ କିବା ସାର। ହଁ ତୁ ଛଡ଼ା କୁହୁଡ଼ି ସୃଷ୍ଟି କରିବି, ଛଡ଼ା ନୌକା ଭିତରେ ତାରନାରେ କରିବୁ, ର ଛଡ଼ା ତତେ ଆଜି ରାତି ଭିତରେ ଦଉଛି ପଟି ମାରି, ତୁ ରହ ରହରେ ଛଡ଼ା ଗୋରୁ ଗୋଡ଼ ଆଜି ଗୋଟା ଇଣ୍ଡିକା କରିଛି ତାକୁ ତା ଭିତରେ ପୁରେଇ ପୁରା କୋଉଠି ଯିବି ବେଙ୍ଗଲ ପଳେଇବି, ଛଡ଼ା ଓଡ଼ିଶାରେ ରହିବୁ ଯେ ପାଇବୁ, ରହ ଛଡ଼ା ଲୋ ପାର ହ ଲୋ ମୋ ଦେବଦାସ ପାର, ମୁଁ ତ ଶାହରୁଖ ଖା ତୁ ମୋ ଐଶ୍ୱର୍ଯ୍ୟା ରାୟ କୁଆଡ଼େ ଗଲୁ ଲୋ ପାର। କିଏ ବି ଛଡ଼ା ରଖୁଛି ଇଏ ଗୋରୁ ପାଳିବ ବୋଉକୁ ଏମିତି ହସରେ ଯେ ତମେ ଦି ଜଣ ଯାକ ମୋ ବୋଉକୁ ହସେଇଲ, ତୁ କଣ୍ଡିସନ କଲୁ ହସି କାହାରେ ପଳେଇଲେ, ତୋ ବୋଉ ପଳେ ତୋ ବୋଉ ପଳେଇଲା ଲୋ, ଇଏ ପଚାଶ ବର୍ଷରେ ସେ ଗଲା କେମିତି ଲୋ, ହସି ହସିକି ପଳେଇଲା, ହସିକି ଯାଇଛି କାନ୍ଦି ନାହିଁ, ଆଉ ହସିକି ପଳେଇଛି ଭଲ ହେଇଛି ଆଉ, ହାଇ କର୍କସିଆ କାନ୍ଦ କାହିଁ କାନ୍ଦୁଛି ଲୋ, ଲୋ ତୋ ବୋଉ ତ ତୋ ମୁଣ୍ଡରେ ଗୋଟେ ବୋଝ ହେଇଥିଲା ସେ ତ ଗଲା ତୋର ହାଲକା ହେଲା ତୁ ଆ ପଳେଇବା, ପଳେଇବୁ ପଳେଇବୁ ଶଳା ଜାଣି ପଳାନି ଶଳା ବାଡ଼େଇକି ତୋ ମୁଣ୍ଡକୁ ଫଟେଇ ଦେବି, ତୁ ଶଳା କେସେଟ ବଜାଉଛୁ କି ଭାଇ ପଳେଇବୁ ନା ପାଣୁଆ ତୋର ଇଏ ବୟସରେ ଇଏ କି କେଳଙ୍କାରୀ ବି, ପଇଁତିରିଶ ବର୍ଷର ଟୋକାଟା ଗୋଟେ ପଚାଶ ବର୍ଷର ବୁଢ଼ୀଟାକୁ କେମିତି ନେଲୁ ବେ, ବୁଢ଼ୀଟାକୁ ମୁଁ କାଇଁ ନେବି, ବୁଢ଼ିକି ନେଇ ତୁ କ'ଣ କରିବି, ବୁଢ଼ିକି ନେବି ବୁଢ଼ିକି ନେବି ଆଉ କାଇଁ ଆଣିଛି କାଇଁ ଆଣିଛି କ'ଣ ଆଣିବି, ତୁ ଶୁଣା ଛାଡ଼ୁଛା ତୁ ଦେଖେଇବି ସେ କ'ଣ ବଢ଼ିଆ ଜିନିଷ ଆଣିଛ ଦେଖେ, ମାର୍କେଟରୁ ନେଇକି ଆଇଛି ଗୋଟା ବଢ଼ିଆ ସେଣ୍ଟ ଆଣିଛି ମେଡ୍ ଇନ୍ ଆମେରିକା, ହଁ ବଡ଼ ସେଣ୍ଟ ହବା ହେଲା ଭାବୁଛି କ'ଣ ଏଇଠି ବଜ ଏ ବଡ଼ ସେଣ୍ଟା ତଳୁ ଉପରେ ମାରିଦେବ ହସୁଥିବ ହଁ ଆଉ ଗୋଟେ ବଡ଼ି ସ୍ପ୍ରେ ଦେଖି ଆଇଁଷା ଗନ୍ଧ ବାହାରୁନି ପାଉଡ଼ରଟା କମଜୋରି ଅଛି ଭଲ ଆଣିବି ଯେ ଗାଁ ଆଉ ଆଣୁଛୁ ଏୟାରଟେଲ ମୋ ବାବୁକୁ ବେକାରିଆ ପିଲା ନାହିଁ ବା ମୁଁ ବାପା ବାପା ତା ମାଆଟାକୁ ନେଲୁ ତୁ ବାପା ହବୁନି ଆଉ କ'ଣ ଗାଁ ବାଲା ବାପା ହେବେ ତା ମାଆଟାକୁ ମୁଁ କାଇଁ ନେବି ବାପା ମୋ ବୋଉ କେମିତି ଅଛି ବାପା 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 ନୁହଁ ତା ମାଆଟାକୁ ତ ନେଲୁ ନେଲୁ ଝିଅଟା ପଛରେ କାହିଁ ଲାଗିଛି ଏ ମୁଁ ମୁଣ୍ଡ ପିଟିଥିବି ତା ମାଆଟାକୁ ମୁଁ କାଇଁ ନେବେ ମୁଁ ତ ଝିଅ ଶୋଉଛି ତୋ ରାଣା ଖାଉଛି ଜଗନ୍ନାଥ ଧୁଆଇ ମୁଁ ମୋ ପ୍ରଥମ ୱାଇଫ୍ ରାଣ ବାପା ତମେ ଆଗରୁ ବାହା ହେଇଥିଲ ବାହାରା ବେଳେ ମୋତେ ଖାଉଛି ମନ ବର ବର୍ଷ ସାରି ଯାଇଥିଲି ଗଲାକୁ କନିଆ ଆକାଶରେ ପଳେଇଯାଇଛି ସର୍ଟ ଥିଲା ଆକାଶରେ ପଳେଇଯାଇଛି କିଛି ଦୋଷ ଥିଲା ଦୋଷ ମୋର କିଛି ନାହିଁ ତାର ଦୋଷ ଥିଲା କନିଆ ସିଆଡ଼େ ପଳେଇଲା ତୁ ଆସିକି ଇଆଡ଼େ ତା ମାଆଟାକୁ ନେଇକି ପଳେଇଲୁ ଆଉ ମାଆଟାକୁ ନେଇ କୁଆଡ଼େ ଗଲି ମୋ ଗୋଟେ ଠିଆ ହେଇଛି ବାପା ମୋ ବୋଉ ଭଲ ଅଛି ଟି ମୁଁ ମରିବି ଚୋର ନାହିଁ ଦେଖ କାନ୍ଦ ମୋ ଦେହ ଭଳି ଅଛି କାନ୍ଦ କାନ୍ଦ ମୁଁ ଅଛି ତମେ
পাগল মতো করে রে সব পাগল হয়েছি মু পাগল হয়ে পাগল বি সব গুণি করছ আউ এ গুণি করছ কোথা আছি রক জানিছ না ইয়া বিষয়ে কিছু কোন সে কইছি কোন সে কইছি এটা তো ঘর দ্বারা কিছু নাই মঠ সাই পটামুন্ডে মঠ সাই ঘর ঘর দ্বারা কিছু নাই মো পাগল ঘরে ছিলা মাসে খণ্ডে জ্বর হেলা ছাড়লানি মু দুনিয়া মেডিসিন আনিকি দেলি না পচারনি কোণ হোচি বে কলা তরল ঝাড়া হোচি জ্বরটা ছাড়ু নাই মু ভাবিলি মেলেরিয়া ফেলেরিয়া হোচি আগে ব্লডটা চেক করদে কোণ হোচি দেখিবা ব্লড চেক পরে বাহালা কোণ এইচআইভি কোণ শিকুই কোণ সেইটা কোণ এডস দেখু না তা অবস্থা তা আখিরে গুলি ভুলি বাহারি করে অবস্থা এডস রোগী ম্যাক্সিমাম ছ মাস ভিতরে যাব রইব না চল বাবু তম ঘর লোক এ কথা শুনি কোন সই পারিবে তু কোন রাতিরে সই কিমিতি বেড়ি বেড়ি হবু না রাতিরে সই কি গোড় হাত তো ছাটি কি এ না না সিমিতি হবি খালি বেড়ি বেড়ি হবু রাতিরে আর রাতি চলিব তু দিনরে সিমিতি হবু নি লোক ওড়া খরা ভাবি দিনরে পুরা সুখ টুকি ন মুটিলে মু বেকুমুল খালি গুড়ি হুই এই ইয়ারে ঢেরে দোষ মু চলাই পারি মিতু নে এ তা ঘর কে চলে পারে নি আম ঘর কে কে কিছু কইবে না আম ঘর গোদাম থব মু মতে এডস হয়েছে না না মতে এডস মুখ খোলে মতে এডস হয়েছে শার্ট কাই খোল প্যান্ট বি খোল দেবি মতে এডস হয়েছে তুই কোন শার্ট প্যান্ট খোল না এডস হয়েছে মতে মতে এডস হয়েছে কাই মিছর কল পড়ে লাগছে মতে এডস হয়েছে মাম মতে হয়েছে তুই তো মো বন্ধু না নাই বন্ধু না বন্ধু কবে বন্ধু আ মতে এডস হয়েছে তুই মতে বিশ্বাস করনু বিশ্বাস বিশ্বাস তো দেহ ছুই কইছি না তো চলবে আরে তো দেহ ছুই কইছি এডস হয়েছে ফের বলে এডস হয়েছে মতে মারতে বিনা মরছি তোতে নিয়ে কি মতে নিয়ে রে আগো তাকু তাকু এর সেইজি যে গলা কেন মু জানি তা বিষয়ে তুই জানি নু আর কিমিতি কউ কোন কোন দি সে বা আগুরু আ হইতিলা ইয়ে আউ কা সুন্দর নাও কিমিতি নাই হো সে আউ অছি না নাই হো ইয়ে সে গলাণি এ পছি দেলাণি বে তা স্বামী কোডি সুরাট পুরাট রে থিলা হ্যাঁ সেয়াড়ু নেই কি আসতিলা আচ্ছা ইয়ে কো দেইছি ইয়ে তারা মুন্ডে কি বুলুচি দব ভাই হ্যাঁ তুই 15 দিন আগুরু তা ঘরে আসি কি দিনে না দি দিন কোন থিলুবে তা সাংরে খাইছু দ্বিতীয় খাইছু সে যে লাটিন যাওয়া দিনের খাইছি রাত্রে খাইনি সে যে লাটিন যাওয়া তুই সেটি যাইছু যাইছি পদাকু যাইনু সেই লাটিন লে সেই যাই যে কোন ভাই পার ভাই কোন ভাই তোতে এড সে যাইছে এ সড়া গেটি ছেলা সত কইবু কিছু নুচাইবু নি তু তা সাংরে খাইছু তু দিনরে খাইছু রাতিরে খাইনু না লাটিন রাতিরে যাইছিল না দিনরে যাইছিল দিবলে যাইছি তারি লাটিন কি সন্ধ্যাবেলে সকালে তথাপি টিকে ব্লড পরীক্ষা করিবু মোর অনুমান তোতে এডস হেই নাই সত কইছু মোর এডস হেই বে সাংরে খাইলে এডস হব নাই আচ্ছা গোটে লাটিন গলে এডস রোগী যে লাটিন কি যাইছি সেটি যাই তু লাটিন গলে এডস হব না কিন্তু অসুরক্ষিত যৌন সম্পর্ক রখিলে এডস হব ভাই তো চলছি মু সেইটা হইনি না কোইটা হইনি বিদ্যালয় না সে অসুরক্ষিত যৌন সম্পর্ক না যৌন সম্পর্ক হইনি না না এডস হেই নাই
ବଞ୍ଚିଗଲୁ ବଞ୍ଚିଗଲୁ ଲେବୁଲ ଲୋକ ଆମେ ଆସିକି ଶୁଖୁଆ ବାଲି ଏଡ୍ସ ରୋଗୀ ସାଙ୍ଗରେ ପଡୁଛନ୍ତି ଛାଡ଼ିଦେବା ଇଏ ସଂସ୍ଥା ଆମ ପୁରୁଣା ସଂସ୍ଥାକୁ ଚାଲିଯିବା ସେଇ ଧରାବନ୍ଧା ଘଟସୂତ୍ର ଅଫିସ ବଡ଼ ବଡ଼ ବେନାର ଆଣିକି ମାରିଦେବା ବୁଝିଲୁ କି ଆମ ଫୋନ୍ ନମ୍ବରଟା ଦେଇଦେ 9933 ଏଇଟା ହେଲା ଏୟାରଟେଲ୍ BSNL ନମ୍ବର ହେଲା 9437376 86 ଦେଖନ୍ତୁ ଆପଣ ଝିଅ ପୁଅ ଦେଖାଦେଖି ହୁଅନ୍ତୁ ଜାତକ ଦେଖନ୍ତୁ ଘର ଦେଖନ୍ତୁ ସବୁ ଦେଖନ୍ତୁ କିନ୍ତୁ ସବୁ ପରେ ବ୍ଲଡ୍ ପରୀକ୍ଷା କରନ୍ତୁ ସୁସ୍ଥ ପରିବାର ସୁସ୍ଥ ଭାରତ ନମସ୍କାର ବାବା ଏତେ ରାଗ ଆମର କୋଉଦିନ ବାହାଘର ହବ କହିଲ ନାଇଁ ନାଇଁ ମୁଁ ଅପେକ୍ଷା କରିପାରିବିନି ତୁମେ ଆସିଲ ଆସ ଏଇ ଏ ଅଂଶୁ ଆମର ବାହାଘର ହେଲେ ନା ବହୁତ ମଜା ହବ ତମର ସେଦିନ କଥା ମନେ ନାହିଁ କି ଆମେ କେମିତି ନାଚୁଥିଲି ସତୀ ତୁ ଆସିଲୁନୁ ତୁ ମୁଁ ଅଂଶୁ ଆମେ ମିଶିକି ସାଙ୍ଗ ହେଇ ନାଚିବା ଆରେ ତୁ ମୋ ସାଙ୍ଗେ ନାଚ ନା ଏ ସତୀ ନାଚ ନାଚିକି ଏ ମା କାହିଁକି ତୁ ସବୁବେଳେ ସେମିତି ପାଗଳିଙ୍କ ଭଳି ହଉଛୁ କହିଲୁ କାହିଁକି ସେମିତି ହଉଛୁ ଏଇ ଏ ଅଂଶୁ ଏମାନେ ସମସ୍ତେ ଆସିଗଲେଣି ତମେ ଯାଅ କାଲି ଆସିଲେ ମୁଁ କଥା ହବା ଯାଅ ଆସିଲୁ ଆସ ଆସ ବାଇ ବାଇ ଟାଟା ଲଭ୍ ୟୁ ଡାଡ଼ି ମୋ ଦିଦି କ'ଣ ଆଉ ଭଲ ହବନି ଅଂଶୁମାନେ ଅଂଶୁମାନେ ଦିନ ରାତି ପାଗଳି ପରି ହେଉଛି କିନ୍ତୁ ଅଂଶୁମାନେ ଦୁନିଆରେ ଆଉ ନାହାନ୍ତି ତାପରେ ମୋ ଦିଦି ଆଉ ଭଲ ହେଇପାରିବନି ସ୍ନେହା ସ୍ନେହା ଏ ମା ତୁ ସେ ଅଂଶୁମାନଙ୍କୁ ଭୁଲି ଯା ମୋ ମାଆଟା ପରା ତାକୁ ମନରୁ ଭୁଲି ଯା ଆଉ ଫେରିବନି ତୁ ଫେରିବେ ନାଇଁ ରେ ମା ଆଉ ଫେରିବେ ନାଇଁ ନାଇଁ ସେ ଫେରିବ ମତେ କହିକି ଯାଇଛନ୍ତି ମୋ ମାଆଟା ପରା ତୁ କାହିଁକି ତାକୁ ସବୁବେଳେ ତମର ମୋ କଥା ବିଶ୍ୱାସ ହୁଅନି ତ ରୁହ ରୁହ ଶୁଣିବ ରୁହ ଶୁଣିବ ରୁହ ହ୍ୟାଲୋ ଅଂଶୁ ତମେ କୋଉଠି ତମେ ଯୁଆଡ଼େ ଯା ମତେ କହିକି ଯିବନି ମୁଁ କାଲଠୁ ଅପେକ୍ଷା କରିଛି
ତମେ ଆସିଲେ ଆମେ ସାଙ୍ଗ ହୋଇ ଖାଇବା। ନାଇଁ ନାଇଁ ତମେ ଜଲ୍ଦି ଆସ। ସ୍ନେହା ସ୍ନେହା, ଆରେ ମା ତତେ ଭୋକ ହଉଛି, ଖାଇବୁ? ଚାଲୁ ଚାଲ ମୋ ସାଙ୍ଗରେ ଖାଇବୁ। ଭୋକ ହଉଛି ପରା, ସେ କହିକି ଯାଇଛନ୍ତି, ସେ ଆସିଲେ ଆମ ସାଙ୍ଗ ହୋଇ ହୋଟେଲରେ ଖାଇବୁ। ଏ ଦିଦି ସେ ପରା ନାହାନ୍ତି, ତୁ ଚାଲ ଖାଇବୁ। ମୁଁ ଖାଇବିନି। ସାର୍ ନମସ୍କାର। ହଁ ନମସ୍କାର, ଆସ ଅଭିଜିତ ଆସ ଆସ। ସାର୍ ଆସ। ଅଂଶୁମାନ ଆମକୁ ଏମିତି ଅଧା ବାଟରେ ଛାଡ଼ି ଚାଲିଯିବ ଏକଥା ଆମେ କେବେ ବି ଆଶା କରୁନଥିଲୁ ସାର୍। ହଁ ସାରା ପରିବାର ଆଜି ତା ପାଇଁ କାନ୍ଦୁଛନ୍ତି। ସାର୍ ମୁଁ ଶୁଣିଲି କ'ଣ ସ୍ନେହା ଦେହ ଭଲ ନାହିଁ? ହଁ ଅଭିଜିତ କ'ଣ ଯାହା ଶୁଣିଛ ଠିକ୍ ଶୁଣିଛ। ଏଇ ଏଇ ତମ ସ୍ନେହା ଏଇ ତମର ଯେମିତି ମୋତେ ବାହାହବାର ନାହିଁ ତାହେଲେ ସଭା ସଭା ମନା କରିଦେଉନ, ମୋ ସାଙ୍ଗରେ ମୋତେ ଖେଳୁଛ କାହିଁକି? ମୁଁ ଭଲ କି ଜାଣିଛି ତମେ ମୋତେ ଆଗ ଭଳିଆ ଭଲ। ଆରେ ନାଇଁ ନାଇଁ ରେ ମା, ତୁ ଭୁଲ ବୁଝିଛୁ। କିଏ କହିଲା ସେ ତୋତେ ଭଲ ପାଉନି ବୋଲି? ସେ ତୋତେ ବହୁତ ଭଲ ପାଏ। ହଁ ଆରେ ସେ କ'ଣ ତୋତେ ଛାଡ଼ି କେବେ ରହିପାରିବ? ଅଂଶୁମାନ ଏଇଟା ଜମା ଭଲ କଥା ନୁହଁ। ନୋ ଏଇଟା ଜମା ଭଲ କଥା ନୁହଁ। ଯାଅ ସ୍ନେହା ପାଖରେ ଭୁଲ ମାଗ। ଆରେ ମୁଁ କହୁଛି ତମକୁ, ଯାଅ ତା ପାଖରେ ଭୁଲ ମାଗ। ଅଂଶୁମାନ ଯାଅ ସ୍ନେହା ପାଖରେ ଭୁଲ ମାଗ। ଯାଅ ଯାଅ। ସରି ଆଇ ଏମ୍ ସରି। ଚୋର ଚୋର ମୋତେ ସବୁବେଳେ କନ୍ଦୁଛି। ଆରେ ଚୋର ସ୍ନେହା ସ୍ନେହା, ଆରେ ମା ତୁ ଟିକେ ଭିତରକୁ ଗଲୁ, ତୁ ଭିତରକୁ ଯା। ଅଂଶୁମାନ ସହିତ ମୋର ଗୋଟିଏ ଜରୁରୀ ଆଲୋଚନା ଅଛି। ଜରୁରୀ ଆଲୋଚନା? ହଁ ହଁ ମୋ ବାହାଘର ବିଷୟରେ। ହଁ ତୋରି ବାହାଘର ବିଷୟରେ। ଏ ଅଂଶୁ ଆମର ବାହାଘର ହବ। ହଁ ଆମେ ବାହାର ହବ। ଯା ଯା ଯା। ଯା ହଉ, ସ୍ନେହାକୁ ଭଲ କରିବାର ମେଡ଼ିସିନଟା ମୋତେ ମିଳିଗଲା। ହଁ ହଟ ହଁ ଅଭିଜିତ, ସ୍ନେହା ତୁମକୁ ଅଂଶୁମାନ ବୋଲି ଭାବି ନେଇଛି, ଆଉ ତୁମ ଚେହେରାଟା ତା ମନ ଭିତରେ ଅଂଶୁମାନର ଚିତ୍ର ଭଳି ଛାପି ହେଇ ରହିଯାଇଛି। ଆଉ ମୁଁ ଭାବୁଛି ଏଇ ଭାବନାଟା ତାକୁ ନିଶ୍ଚୟ ଭଲ କରିଦେଇପାରେ। ଦେଖ ଅଭିଜିତ, କିନ୍ତୁ ସାର୍ ଯଦି ସ୍ନେହା ତୁମକୁ ଅଂଶୁମାନ ବୋଲି ଭାବି ନେଇଛି ତାହେଲେ ସେ ଭାବି ନଉ, ଅସୁବିଧା କ'ଣ ଅଛି? ତା ଭାବନାରେ ବାଧା ସୃଷ୍ଟି କଲେ ହୁଏତ ସେ ମରିଯାଇପାରେ, ନାହିଁ ତ ସବୁଦିନ ପାଇଁ ସେ କୋମା ହେଇଯାଇପାରେ। ହଁ ଅଭିଜିତ, ସ୍ନେହାକୁ ଭଲ କରିବା ପାଇଁ ଏଇ ହେଉଛି ଏକମାତ୍ର ଉପାୟ। ଆଇ ଆମ୍ 100% ସିଓର ଏଇ ଉପାୟରେ ମୋ ସ୍ନେହା ନିଶ୍ଚୟ ଭଲ ହେଇଯିବ। ସାର୍ ମୁଁ, ଆଉ ତମେ ଯଦି ତାର ମଙ୍ଗଳ ଚାହୁଁଛ ତାହେଲେ ତମେ ଯେତେ ଶୀଘ୍ର ପାରୁଛ ଅଭିଜିତରୁ ଅଂଶୁମାନ ହେଇଯାଅ। କେମିତି ସାର ଏଇଟା ପ୍ଲିଜ ସମ୍ଭବ ଆପଣଙ୍କୁ? ପ୍ଲିଜ ଅଭିଜିତ ପ୍ଲିଜ, ମୁଁ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି। ସାର୍ ମୋ ମନଟାକୁ ତମେ ଭାଙ୍ଗି ଦିଅନି, ମୋ କଥା ରଖ ଅଭିଜିତ, ତମେ ତମେ ଅଭିଜିତରୁ ଅଂଶୁମାନ ହେଇଯାଅ। ମୁଁ ଜାଣେ ଅଭିଜିତ, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ଜୀବନର ଏହିସବୁ ଅନୁଭବମାନଙ୍କୁ ପୁଞ୍ଜି କରି ବଞ୍ଚି ରହିବାର ଅର୍ଥକୁ ରିଏଲ ଲାଇଫ୍ କୁହାଯାଏ। ସାର୍ ଆପଣ ତ ଜାଣିଛନ୍ତି ସ୍ୱାତି। ମୁଁ ଜାଣେ, ମୁଁ ଭଲ ଭାବରେ ଜାଣିଛି ତମେ ସ୍ୱାତିକି ବହୁତ ଭଲ ପାଅ। ହେଲେ ଆଜିଠାରୁ ମୋ ସ୍ନେହା ଦୃଷ୍ଟିରେ ତମେ ସ୍ୱାତିର ନୁହଁ, ତମେ ହେଉଛ ସ୍ନେହାର। ତମେ ଆଜିଠାରୁ ଅଭିଜିତ ନୁହଁ, ତମେ ହେଉଛ ଅଂଶୁମାନ। ସାର୍ ପ୍ଲିଜ ପ୍ଲିଜ ଅଭିଜିତ, ମୋ କଥା ରଖ। ଏ ମା ସ୍ୱାତି, ତୁ କ'ଣ ଚାହୁଁନା ତୋ ଦିଦି ଭଲ ହେଇଯାଉ? ତୋ ଦିଦିର ଖୁସି ପାଇଁ
ତୁ କ'ଣ ଏତିକି କରିପାରିବୁନି ମା, ଏତିକି କରିପାରିବୁନି। ଅଭିଜିତ, ତମ ଦୁଇ ଜଣଙ୍କର ସେଣ୍ଟିମେଣ୍ଟକୁ ମୁଁ କେବେ ଆକ୍ରାନ୍ତ କରିବାକୁ ଚାହୁଁନି। କେବଳ ଗୋଟିଏ ବୁଢ଼ା ବାପ ହିସାବରେ, ଗୋଟିଏ ବୁଢ଼ା ବାପ ହିସାବରେ ମୁଁ ତମ ଦୁଇ ଜଣଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ମୋ ସ୍ନେହା ପାଇଁ ଯଦି ତମେମାନେ ଏତିକି କରିପାରିବ ତାହେଲେ ମୁଁ ବହୁତ ଖୁସି ହେବି। ଅଭିଜିତ, କେବଳ ଏତିକି କରିପାରିଲେ ମୁଁ ବହୁତ ଖୁସି ହେବି, ବହୁତ ଖୁସି ହେବି। ଅଭିଜିତ, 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 ମୁଁ ଜାଣିଛି ତମେ ଅନ୍ୟମନସ୍କ ହେଇଯାଇଛ। ତମେ କ'ଣ ଅନ୍ୟମନସ୍କ ହେଲା? କିଛି ଗୋଟେ ତ କରିବାକୁ ପଡ଼ିବ। କ'ଣ ତମ ଡାଡି ଯାହା କହିଗଲେ? ଭାବୁଛି ଡାଡି ଠିକ କହିଛନ୍ତି। ଅଭିଜିତରୁ ଅଂଶୁମାନ, ଦି ଜଣଙ୍କ ଭିତରେ ଫରକଟା କେବେ ଅନୁଭବ କରୁଛ ତମେ? ପାଗଳ ହେଇଗଲ ତମେ? ଦିଦି ଯେତେବେଳେ ତା ଦୂରତାକୁ ନିଖୋଜ କରିନେଇଛି, ତମକୁ ମରଣ ଅଭିଜିତ, ତମେ ଯଦି ପ୍ରକୃତିରେ ମତେ ଭଲ ପାଉଥାଉ ତାହେଲେ ସହି ପାରିବ ତ ତମେ? ବାହାଘର ପରେ ଯେତେବେଳେ ମୁଁ ତମ ଦିଦି ସହିତ ହସ ଖୁସିରେ ମାତିଥିବି, ସେସବୁକୁ ଆଖିରେ ଦେଖି ଛାତିରେ ପଥର ଲଦି ଶୋଇପାରିବ ତ ତୁମେ? ମନକୁ ବୁଝେଇ ଦେବି, ବଡ଼ ଭଉଣୀର ସ୍ୱାମୀ ଭାବି ବାଟ କାଢ଼ି ଚାଲିଯିବି। ହେଲେ ମୋ ବାଟ କୋଉଟା, ମୁଁ କୋଉ ବାଟରେ ଯିବି? ସ୍ୱାତି, ତମେ ତ ମୋତେ ସେ ବାଟଟା ଦେଖେଇ ଦେବ ନା, କୋଉ ବାଟରେ ମୁଁ ଯିବି? ମନକୁ ଗୋଟେ ମଶାଣି କରିଦେଲେ ସବୁ ସମ୍ଭବ ହେଇଯିବ ଅଭିଜିତ। ସ୍ମୃତି ଆଉ ସମ୍ପର୍କ ଗୁଡ଼ାକ ଜୁଇରେ ଜଳି ପାଉଁଶ ହେଇଯିବ। ମାନେ ମୋ ବଡ଼ ଭଉଣୀ ପାଇଁ ମୁଁ ତମକୁ ଏତିକି ଅନୁରୋଧ କରୁଛି, ତମେ ଯଦି ପ୍ରକୃତିରେ ମୋତେ ଭଲ ପାଉଥା ତାହେଲେ ମୋତେ ଏତିକି ବିବାହ କର। ନୋ, ଇଟ୍ ଇଜ୍ କ୍ୱାଇଟ୍ ଇମ୍ପସିବଲ। ନୋ, ଆରେ ତମ ଦିଦି କି ମୁଁ ବାହାବି? ଏଇ ସବୁ ଓଲଟ ପାଲଟ ହେଇଯିବ। ତାହେଲେ ଠିକ ଅଛି ଅଭିଜିତ, ତମେ ବି ମୋର ଶେଷ କଥା ଶୁଣି ରଖ, ମୁଁ କେବେ ତମକୁ ବାହା ହେଇପାରିବିନି। ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ସଂସାର କରିବା ପୂର୍ବରୁ ମୁଁ ଜୁଇରେ ଜଳି ପାଉଁଶ ହୋଇସାରିଥିବି। ତମେ ହିଁ ମୋତେ ପ୍ରେମର ପ୍ରଥମ ଅକ୍ଷର ଶିଖେଇଥିଲ। ଆଜି ତମ ପ୍ରେମକୁ ଯେତେବେଳେ ତମ ଦିଦି ହାତରେ ତମେ ଟେକି ଦେବାକୁ ଚାହୁଁଛ, ମୁଁ ରାଜି। ସ୍ୱାତି, ମୁଁ ତମ ଦିଦି କି ବାହା ହେବି। ଗୋଟିଏ ମନ ମାଟ, ଗୋଟିଏ ମନ ମାଟ।
बापा मते एठी काहे कि नै आछंती बापा मते के भरी डर लागुची तो डरो चुक रे मा मु परा तो पाखे रे अछि हेले ए मते एठी काहे कि नै आछंती तते ओटे सरप्राइज दवा पाई सरप्राइज पृथ्वीर अष्टम आश्चर्य जा देखिले तो छाती थरी उठिबो हृदयटा कंपी जीव बापा आपण कोण कहउछंती मा आपण कथा किछि बुझी पारुनी अनेक वर्ष धरि छाती भितरे चापी हेई रहीथिबा गुडाय अकुआ कथा आ बोलो मानुनी रे मा बापा तते तते बहु डाकीबा परिवर्ते झरणा डाकीबा पाई इच्छा हो बापा आपण ए कोण करछन तते टिके कोळू को टाणी धरी गेलो करबा पाई इच्छा हले आ बापा एमितिया कथा कहबा को आपण टिके खराब लागुनी जो जो समस्ते बापा डाकू जदी बोली तू बापा डाकिबू स्वामी को बापा डाकंतिनी तमे तो स्वामी सत्यवीर मान सिंह सत्या तमे बोलछ छ दस वर्ष होलानी मरी जाइछ दस वर्ष होला तमे बापा को चेहरा नै एमिति बाहर अभिनय करि चली छ ए सेइटा आउछे सत्यार तकदीर मो चेहरा आ मो बापा को चेहरा एक हितबारु मो अधिकार पाई मते पूर्ण आनंद शंकर होवा को पड़िला आ बापा बापा कहंती एइते मानसिंह बंगला रो सेइ पुरणा कोठा भितरे मु मो बापा को बंदी करि रखी छी बापा ए सठिक गले विपद न गले आपद तमे एमिति काम काहे कि कलो कोन पय कलो बे मु किछि करिनी सब सेई आगो लोक माने करिचंती कंस उग्रसन अजात शत्रु बिम्बिसा सेई माने सिखै दे जाइचंती बापा को केमिति बंदी करि रखियो 10 वर्ष ल तमे बापा को बंदी करि रखी बापा को चेहरा नै तमे बाहर अभिनय करि चली छौ प्रेम करू करू बाई पड़ी तो रक्त मो रक्त पाड़े मैच कलानी ते मत मोर दस वर्ष पुह को मो बापा घर बाहर करदे मो सान भाई टा कहला ए बंगला रे तोर किसी अधिकार ना ସେଇଥିପାଇଁ ତ ଆମେ ସେଦିନ ଏ ଘର ଛାଡ଼ି ଚାଲି ଯାଇଥିଲେ ଆଉ ମୁଁ ତୁମକୁ ବାରମ୍ବାର କହିଛି ଆମର କାହା ସାଙ୍ଗରେ ଝଗଡ଼ା କରିବା ଦରକାର ନାହିଁ ଆମେ ଆମର ଭାଗ୍ୟ ନେଇ ଚଳିବା ମୋ ଭାଗ୍ୟକୁ ମୋ ହାତରେ ତିଆରି କରିଛି ଦିଗ୍ବିଜୟ ସେ ସ୍ତ୍ରୀର ମର୍ଡର କେସ୍ରେ ମୋତେ 10 ବର୍ଷ ଜେଲ୍ ହେଇଗଲା 2 ବର୍ଷ କଷ୍ଟେ ମଷ୍ଟେ କଟିଗଲା ତାପରେ ପ୍ରତିଶୋଧର ନିହତ ମୋ ମନ ଭିତରେ ଜଳି ଉଠିଲା ଆଉ ସେଇଥିପାଇଁ ତମେ ଜେଲ୍ରୁ ଖସିବା ପାଇଁ ଚେଷ୍ଟା କରିଥିଲ କିନ୍ତୁ ପୋଲିସ ତମକୁ ଗୁଳି କରିଥିଲା ଦିଦିଟା ଗୁଳି ଗୋଟାଏ ଏଇଠି ବାଜି ଏପଟେ ବାହାରି ଗଲା ଆଉ ଗୋଟେ ଏପଟେ ବାଜି ଏଠି ଖସିଗଲା ମୁଣ୍ଡ ହେଇକି ଖସି ପଡ଼ିଲି ପୋଲିସ ଭାବିଲା ମୁଁ ମରିଯାଇଛି ହେଲେ ଭଗବାନଙ୍କ ଦୟାରୁ ମୁଁ ସେଦିନ ବଞ୍ଚି ଯାଇଛି 8 ବର୍ଷ ଫେରାର ହେଲା ପରେ ପୁଣି ଏ ସହରକୁ ଆସିଲି ଏ ବଙ୍ଗଳାରେ ରହିବା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲାନ୍ କଲି ବାଟ ମିଳିଗଲା ମନ୍ଦିରକୁ ଯିବା ବାଟରେ ବୁଢ଼ାକୁ କିଡ଼ନାପ୍ କରି ନେଇଗଲି ପୁରୀ ଯିବା ବାହାନା କରି ସାଙ୍ଗ ଘରେ ଦୁଇ ଦିନ ରହି ପୁଅ ବୋହୂଙ୍କୁ ଭୁଆଁ ବୁଲେଇ ଦେଲି ତାପରେ ସତକୁ ସତ ଆନନ୍ଦ ଶଙ୍କର ପାଲଟିଗଲି ଆରେ ବ୍ୟସ୍ତ ହେବା ଦରକାର ନାହିଁ 5-10 ଜାଗା ଦେଖ ବହୁ ସ୍ଥିର କର ତାପରେ ଯାଇ ବାହାଘରକୁ ଆଗାଅ ହେଲେ ମନେ ରଖ ବୋହୂଟି ଯେମିତି ସୁନ୍ଦରୀ ହେଇଥିବା ଦରକାର ପ୍ରତିଜ୍ଞା କରିଛି।
ବଂଶକୁ ପଦା କରିବି କରିବି କରିବି। ତମର ଅସଲ ମୁଖଟା ମୁଁ ଆଜି ସମସ୍ତଙ୍କ ପାଖରେ ପ୍ରକାଶ କରିଦେବି। ପଛେ ମରୁ ନା ମୁଁ ପତିବ୍ରତା ହେଇଥା। ଯାହା ସ୍ୱାମୀ ସହିତ ସେ କେବେ ହେଲେ ପତିବ୍ରତାଟିଏ ହେଇପାରିବନି। ସ୍ୱାମୀ ଶଙ୍ଖା ସିନ୍ଦୁର ମୁଁ ତ କେବେଠାରୁ ହରେଇ ସାରିଛି, ହେଲେ ଆଉ ଯେତେ ଦିନ ବଞ୍ଚି ରହିବି ଆଉ କାହାର ଅମଙ୍ଗଳ ହବା ପାଇଁ ଦେବିନି। କାହାରି ମଙ୍ଗଳ ଚିନ୍ତା କରିବା ଦରକାର ନାହିଁ। ସ୍ୱାମୀକୁ ଚିହ୍ନିଲୁ, ସ୍ୱାମୀ ପାଖରେ ରହିବୁ, ଏମିତି ଗୋପନରେ ମୋ ସହିତ ଟିକେ ମିଳାମିଶା କରୁଥିବୁ, ତାହେଲେ ତୋ ପୁଅକୁ ମୁଁ ମାରିଦେବି। ଆଉ ତୋ ପୁଅକୁ ଯଦି ବଞ୍ଚେଇବାକୁ ଚାହୁଁଛୁ ତାହେଲେ ମୁଁ ତତେ ଯାହା କହୁଛି ସେୟା କହ। କ'ଣ କରିବି କୁହ। ମୁଁ ତୋ ପାଇଁ ଶଙ୍ଖା ସିନ୍ଦୁର ସବ ନେଇ ଆସିଛି। ଆଜିକି 10 ବର୍ଷ ହେଲାଣି ମୁଁ ମରିଯାଇଛି ବୋଲି ତୁ ବିଧବା ହେଇଛି, ହେଲେ ଆଜି ଯେତେବେଳେ ଜାଣୁଛୁ ମୁଁ ବଞ୍ଚିଛି, ବିଧବା ବେଶ ମୋତେ ଭଲ ଲାଗୁ। ମୋତେ ଯାହା ଲାଗୁଛି ମରିପାରିଲୁନୁ ତୁ ଏମିତି ନିରଳା ଜାଗାରେ ଆପତ୍ତିଜନକ ଭାବରେ, ପୁଣି ନିଜ ଶ୍ୱଶୁର। ହେ ଭଗବାନ, ମୁଁ ମରି ନଗଲି କାହିଁକି? କଣ ତୁ ମତେ ବୁଝେଇବୁ? ମାର ପ୍ରତିଦାନ ତୁ ଏଇଆ ଦେଲୁ? ଏମିତି ପାପ କରିବା ପୂର୍ବରୁ ଚିନ୍ତା କରିପାରିଲୁନି? ତୋର ଏତେ ବଡ ପୁଅଟାଏ ଅଛି, ଏମିତି ପାପ କରିବା ପୂର୍ବରୁ ଚିନ୍ତା କରିପାରିଲୁନି? ତୁ କାହା ସହିତ ପାପ କରେ? ତୋ ଭଳି କଣ କିନି ମା ମାନଙ୍କୁ ଏ ମେଦିନୀରୁ ନିପାତ କରିବା ପାଇଁ ମୁଁ ଆଜି ପରଶୁରାମ ହେଇ ମାତୃ ହତ୍ୟା କରିବି। ତମମାନଙ୍କ ବିଚାର ସେଇ ମାନସିଂ ବଙ୍ଗଳାରେ ହବ, ଆଉ ତୋ ପ୍ରକୃତ ମୁଖାଟା ମୁଁ ସେଇ ମାନସିଂ ବଙ୍ଗଳାରେ ଖୋଲିବି। ଭଗବାନ, ମୁଁ ଏଇନେ କ'ଣ କରିବି? ତମେ ଏମିତି କାମ କାହିଁକି କଲ? ଅଭି ମୁଁ କ'ଣ କହିକି ବୁଝେଇବି? ଅଭି ମୋତେ ଖରାପ ଭାବି ଚାଲିଗଲା। କିଛି ଭାବିବନି, ସେ ତଳେ ଜାଣିବ ଯେ ତାରି ପାଇଁ ସବୁ କାମ ହଉଛି, ସେ ବଳେ ବଳେ ରାସ୍ତାକୁ ଚାଲି ଆସିବ। ହେଲେ ଅଭିକି ମୁଁ କ'ଣ କହିକି ବୁଝେଇବି? ଏଟା ସ୍ୱାମୀ ସ୍ତ୍ରୀ ଭିତରି କଥା, ବୁଝେଇବୁ ତାକୁ ଗୋଟେ କ'ଣ? ଏ ଶୁଣ, ମୋ ସତ୍ୟବୀର ମାନ ସିଂ ସତ୍ୟ, ଯିଏ ନିଜ ବାପାକୁ ଏଇ ବଙ୍ଗଳାରେ ବନ୍ଦୀ କରି ରଖି ନିଜେ ରାସ କରୁଛି, ମୁଁ ଅଂଶୁମାନଙ୍କୁ ମାରି ଉଷାକୁ ବିଧବା କରିଛି। କ'ଣ କହିଲ? ତମେ ଅଂଶୁମାନଙ୍କୁ ମାରି ଦେଇଛ? ଡାଇରେକ୍ଟ ମାରିନି, ଗୋଟେ ମାଧ୍ୟମ, ଗାଡ଼ି ଚାବି ଦେଲି, ଗାଡ଼ିର ବ୍ରେକ୍କୁ ଫେଲ୍ କଲି, ସେ ନିଜେ ଗାଡ଼ି ଚଲେଇଛି, ଆକ୍ସିଡେଣ୍ଟ ନିଜେ କରିଛି, ମୁଁ ତାକୁ ମାରିନି ନା। ହେ ଭଗବାନ, ଏ ଦୁନିଆରେ ଏମିତି ନୃଶଂସ ମଣିଷ ଥାଇପାରନ୍ତି? ଏକଥା ମୁଁ କେବେ ହେଲେ ବିଶ୍ୱାସ କରିପାରୁନି। ଏ ଶୁଣ, ଆଉ 2-3 ଦିନ ଭିତରେ ମୁଁ ସେ ଶୁଭଙ୍କରକୁ ମାରିଦେବି। ତୁ ଖାଲି ମୋ ସ୍ତ୍ରୀ ବୋଲି ମୁଁ ତୋ ଆଗରେ କହିଲି, ଏକଥା କାହାରିକି କହିବୁନୁ, ତା ନହେଲେ ତତେ ଆଉ ତୋ ପୁଅକୁ 2 ଜଣଙ୍କୁ ହେ ଭଗବାନ, ଏମିତି ଗୋଟେ ନୃଶଂସ ଲୋକକୁ ମୁଁ ସ୍ୱାମୀ ରୂପରେ ବାଛିଲି କେମିତି? ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି, ମୁଁ କ'ଣ କରିବି କିଛି ଭାବିପାରୁନି। ନାଇଁ
ଚାଲ ମୋ ସାଙ୍ଗରେ ମୋ କ୍ୱାର୍ଟରରେ ରହିବୁ। ଅଭି, ତୋ ବଡ଼ ଭାଇ ମରିଯିବା ପରେ ଏ ଘର ଉପରେ କାହାର ଗୋଟେ ଅଶୁଭ ଦୃଷ୍ଟି ପଡ଼ିଯାଇଛି ରେ। ହଁ ମା, ସବୁ ଯେମିତି ସୁଖ ଶାନ୍ତି କୁଆଡ଼େ ହଜି ଯାଇଛି, ତୁ ଚାହିଁଲେ ପୁଣି ଥରେ ଏ ଘରକୁ ସୁଖ ଫେରି ଆସିବ ରେ। ଠିକ ଅଛି ମା, ଏ ଘରର ସୁଖ ଶାନ୍ତି ପାଇଁ ମୁଁ ସବୁ କରିବାକୁ ପ୍ରସ୍ତୁତ ଅଛି। ଆଉ କ'ଣ କଲେ ତମ ମନ ଶାନ୍ତି ହବ ମୋତେ କେବଳ ସେଇ କଥା କୁହ। ନାଇଁ ରେ, ଆଗେ ତୁ ମୋ ମୁଣ୍ଡ ଛୁଇଁ ଶପଥ କର, ମୁଁ ଯାହା କହିବି ମୋ କଥା ତୁ ନିଶ୍ଚୟ ରଖିବୁ, କହ। ପିଲାଟି ଦିନରୁ ପାଖରେ ନଥିଲି ବୋଲି ବିଶ୍ୱାସ ହଉନି ନା। ହଉ ହେଲା, ମୁଣ୍ଡ ଛୁଇଁ ଶପଥ କରି କହୁଛି ତମ କଥା ମୁଁ ରଖିବି, କୁହ। ତୁ ତୁ ତାକୁ ବିବାହ କର, ମୁଁ ତୋତେ ହାତ ଯୋଡ଼ି ଏତିକି ଅନୁରୋଧ କରୁଛି ରେ, ତୁ ତାକୁ ବିବାହ କର। ଝରଣା ଭାଉଜଙ୍କୁ ବୁଝେଇ ଦବା ଦାୟିତ୍ୱ ହଉଛି ମୋର। ମୋର ଯାହା ବିଶ୍ୱାସ, ତୋ ବୋଉ କେବେ ବି ମୋ କଥାରୁ ବାହାରି ଯିବେନି। ସାନ ବାପା, ଆରେ ନିଜର ସ୍ୱାର୍ଥ ପାଇଁ ଅନ୍ୟର ଅମଙ୍ଗଳ ଚିନ୍ତା କଲେ ତା ଫଳ କେମିତି ଭୋଗିବାକୁ ପଡେ, ଆଜି ଆମେ ଭୋଗୁଛୁ ରେ ଅଭି। ହଁ ରେ ଅଭି, ଅଂଶକୁ ବଞ୍ଚେଇବାକୁ ଯାଇ ଉଷାକୁ ଆମେ ବରଣ ମୁହଁକୁ ଠେଲି ଦେବାକୁ ବସିଥିଲୁ, ହେଲେ ଭଗବାନ ଆମଠାରୁ ଅଂଶକୁ ଛଡେଇ ଦେଲେ। ମୁଁ ବୁଝୁଛି ସାନ ବାପା, ହେଲେ ଏଥିପାଇଁ ମୁଁ ବଳି ପଡ଼ିବି କ'ଣ ପାଇଁ? ଉଷା ବିଚରା କରିବ ଝିଅ, ଏଇ ଅବସ୍ଥାରେ ସେ ଯିବ କୁଆଡ଼େ, ରହିବ କୋଉଠି? ମୋ ପୁଅ ପାଇଁ ସେ କାହିଁକି ସାରା ଜୀବନ ଆଖିରୁ ଲୁହ ଗଡ଼ାଇବ ରେ? ନାଇଁ ସାନ ମା, ଏଇଟା ଭୁଲ। ଆରେ ସିଏ ଏ ଘରକୁ ବହୁ ହେଇ ଆସିଥିଲା, ସବୁଦିନ ବହୁ ହେଇ ରହିବ। କଥାଟା ବୁଝୁନାହାନ୍ତି କାହିଁକି, ସେ ମୋ ଭାଉଜ ମା ସମାନ, ଏଇଟା ଅନ୍ୟାୟ। ଆରେ ବଡ଼ ଭାଇ ମରିଯିବ ପରେ ଭାଉଜକୁ ବିବାହ କରନ୍ତି, ସେଥିରେ ପାପ ନଥାଏ। ତୋ ମା ତତେ ବାଧ୍ୟ କରୁଛି, ତୁ ତାକୁ ବିବାହ କର। ତୁମେ ଏ କ'ଣ କହୁଛ? ଏ ମନା କରିଦିଅ, ମନା କରିଦିଅ। ଦେଖ ମା, ଦେଖ ମା, ତୋ ମତାମତ ନ ନେଇ ଆମେ ଗୋଟେ ନିଷ୍ପତ୍ତିରେ ପହଞ୍ଚି ଯାଇଛୁ। କ'ଣ ମତାମତ? ତୁ ଏ ଘରକୁ ବହୁ ହେଇ ଆସିଥିଲୁ, ସବୁଦିନ ବହୁ ହେଇ ରହିବୁ। ହରି ମା, ତୁ କେବଳ ଆମ ବୋହୁ ନୁହେଁ, ଆମ ଦିଜଣଙ୍କ ଝିଅ। ସାନ ବାପା, ହଁ ରେ ମା, ତୁ ସୁଖରେ ରହ, ଶାନ୍ତିରେ ରହ, ଏହା ହିଁ ଆମର ଇଚ୍ଛା। ନାଇଁ ବାପା, ମୁଁ ଏତେ ବଡ଼ ପାପ କରିପାରିବିନି। ଦେଖ ମା, ତୋତେ ତୋ ଶ୍ୱଶୁରର ରାଣ। ଆରେ ଏ ଘରେ ମୋର ଦୁଇ ପୁଅ, ବଡ଼ ପୁଅ ସିନା ଚାଲିଗଲା। ସାନ ବାପା, ହେଲେ ମୋ ସାନ ପୁଅ, ମୋ ସାନ ପୁଅ ପରା ଅଛି। ଆରେ ଆମ ଦିଜଣଙ୍କ ସୁଖ ପାଇଁ ତମକୁ କିଛି ନା କିଛି ତ୍ୟାଗ କରିବାକୁ ପଡ଼ିବ, ଆଉ ମୋର ଆଶା ତମେ ଦି ଜଣ ମୋ କଥା ନିଶ୍ଚୟ ରଖିବ। ନାଇଁ ନାଇଁ ବାପା, ମୁଁ ପାରିବିନି, ମୁଁ କାହା କଥା ଶୁଣିବିନି, ମୁଁ ଆଜି କାହା କଥା ଶୁଣିବିନି। ଆସନ୍ତା କାଲି ତମ ଦି ଜଣଙ୍କର ବାହାଘର ମୋ ମନ୍ଦିରରେ କରିବ, କାଲି ଠାରୁ ତମେ ଆଉ ଦିଅର ଭାଉଜ ନୁହଁ, ସ୍ୱାମୀ ସ୍ତ୍ରୀ। ଜୀବନଟା କ'ଣ ମୁଁ ନିଜେ ବି ଜାଣିପାରୁନି, ଜୀବନ ସାରା ଖାଲି ଆ ତା କଥା ମାନି ଆସିଛି। ମା ହେଇ ଶଙ୍ଖା ସିନ୍ଦୁର ପିନ୍ଧିଲି, ସ୍ୱାମୀର ଭଲ ପାଇବା ବଦଳରେ ପାଇଲି ଘୃଣା, ଆଉ ଯେତେବେଳେ ସ୍ୱାମୀର ଭଲ ପାଇବା ପାଇଲି ସେ ସୁଖ ଭଗବାନ ସହିପାରିଲେନି। ସଂସାର କରିବା ପୂର୍ବରୁ ବିଧବା ହେଇଗଲି, ଆଉ ଏକ ଶାଶୁ ଶ୍ୱଶୁର ହୁକୁମ, ତୁ ଆଉ ଥରେ ବିବାହ କର, ଏ ଶୂନ୍ୟ ସିନ୍ଥିରେ ସିନ୍ଦୁର ପିନ୍ଧି, ଏ ଖାଲି ହାତରେ ଶଙ୍ଖା ପିନ୍ଧି। ମୁଁ ଯେମିତି ଗୋଟେ ଚାବି ଦିଆ ଖେଳନା, ମୋର ଇଚ୍ଛା ବୋଲି କିଛି ନାହିଁ, ମନ ବୋଲି କିଛି ନାହିଁ,
ଦେଖ ଆଜି ତମ ସ୍ତ୍ରୀ ଆଉ ଜଣଙ୍କର ସ୍ତ୍ରୀ ହେବାକୁ ଯାଉଛି। ମୁଁ ନିରୁପାଏ ହଁ ସମସ୍ତ ଜାଣିବାକୁ ଆମେ ସ୍ୱାମୀ ସ୍ତ୍ରୀ ହେଲେ ଆମ ଭିତରେ ସମ୍ପର୍କ ସେଇ ଦିଅର ଭାଉଜର ସମ୍ପର୍କ ଆଉ କିଛି ନୁହେଁ କିଛି ନୁହେଁ। ବିଷ ମିଳିଲାନି ମା ବୋଲି କହିବା ପୂର୍ବରୁ ତୁ ମରି ପାରିଲୁନି। ଅଭି ସତ କଥାଟା ବୁଝିବା ପାଇଁ ଚେଷ୍ଟା କରୁନୁ କାହିଁକି? ମାନସିଂ ବଙ୍ଗଳାର ସତଟା କୋଠି ଏପର୍ଯ୍ୟନ୍ତ ଲୁଚି ରହିଛି, ତୁ କିଛି ଜାଣିନୁ। ତୁ ଯାହାକୁ ମୋ ଶ୍ୱଶୁର ବୋଲି କହୁଛୁ, ତୁ ଯାହାକୁ ତୋ ଜେଜ ବୋଲି କହୁଛୁ, ତୁ ଜାଣିଛୁ ସିଏ କିଏ? ସେଇ ହଉଛନ୍ତି ତୋ ବାପା ସତ୍ୟବୀର ମାନସିଂ। ତୁ ଜାଣିଛୁ ଅଭି ଅଂଶୁମାନଙ୍କୁ କିଏ ମାରି ଦେଇଛି? ତୋରି ବାପା ସତ୍ୟବୀର ମାନସିଂ। ସେ ପୁଣି ଚାହୁଁଛନ୍ତି ତୋ ସାନ ବାପା ସାନ ମାଙ୍କୁ ମାରିଦେବା ପାଇଁ। ମୁଁ ସେଇଥିପାଇଁ କହୁଛି ତୁ ଉଷାକୁ ବିବାହ କଲେ ସେ ତୋର ବି ଶତ୍ରୁ ହେଇଯିବ। ଯୋଉ ପୁଅ ନିଜ ବାପର ନୁହେଁ ସେ ଦୁନିଆରେ କାହାରି ହେଇପାରିବନି। ତୁ ଉଷାକୁ ବିବାହ କଲେ ସେ ତୋର ବି ଶତ୍ରୁ ହେଇଯିବ, ତତେ ସେ ମାରିଦେବରେ ଅଭି। ମୁଁ ସେଇଥିପାଇଁ କହୁଛି ତୁ ଉଷାକୁ ବିବାହ କରନି ରେ ଅଭି, ତୁ ଉଷାକୁ ବିବାହ କର। ତୋ କଥା ଯଦି ସତ ହେଇଥାଏ ତାହେଲେ ପ୍ରଥମ ଥର ପାଇଁ ଗୋଟାଏ ପୁଅ ତା ମାଆକୁ ଉପହାର ଦବ ତା ବାପାର ସପ। ମୁଁ ତତେ ମୋ ବାପାର ସପ ଉପହାର ଦେବି। ହଁ ଶୁଣନ୍ତୁ, ମୁଁ ମନ୍ତ୍ରପାଠ କରୁଛି। ମୁଁ ଯେତେବେଳେ କହିବି ଫୁଲ ମାଳ ଦିଆ ନିଆ ହବ ସେତେବେଳେ ମାଳ ଦିଆ ନିଆ ହବ। ଅଭିଜିତ ଥରେ ମୋତେ କଥା ଦେଇଛି ମାନେ ମୋ ଝିଅ ସହିତ ତାର ବାହାଘର ହବ। ସାର୍ ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ତମେ ମୋତେ କଥା ଦେଇଛ ମାନେ ତମେ ମୋ ବଡ ବୋଉ ନିଶ୍ଚୟ ବିବାହ କରିବ। ମୁଁ ତମକୁ କଥା ଦେଇଥିଲି ଅଂଶୁମାନ ଭାବରେ ତମ ବଡ ଭଉଣୀ କି ବାହା ହବା ପାଇଁ।
ଆଜି ମୁଁ ଉଷାକୁ ବିବାହ କରୁଛି। ସତୀ, ଆରେ ମା, ତୁ ଆଦୌ ବ୍ୟସ୍ତ ହୋନି। ତୋରି ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ମୋର 15 ବର୍ଷର ଶତ୍ରୁତାକୁ ଭୁଲି ଯାଇଥିଲି। ହେଲେ ଆଜି ଆଜି ମୋ ଛାତି ଭିତରେ ଖୋଳୁଥିବା ସେଇ ନିଆଁଟାକୁ ମୋତେ ପୁଣି ଥରେ ଜଳେଇବାକୁ ପଡ଼ିବ। ୟେସ୍, ପୁଣି ଥରେ ଜଳେଇବାକୁ ପଡ଼ିବ। ଦିଗ୍ବିଜୟ, ଶୁଭଙ୍କର, ତୁ ଅଭିଜିତ କହିଲେ ଯେତେ ଶୀଘ୍ର ପାରୁଛି ସେ ତାର ମତ ପରିବର୍ତ୍ତନ କରୁ, ତା ନହେଲେ ପରିଣାମଟା ଖୁବ୍ ଭୟଙ୍କର ହେଉଥିବ। ପରିଣାମଟା ଯାହା ବି ହେଇଯାଉନା କାହିଁକି, ମତ ମତ ମାନସିଂ ବଙ୍ଗଳାର ମତ ଉପରେ କାହାରି ମତ କାମ ଦିଏନି। ମୁଁ ଦିଗ୍ବିଜୟ ସିଂ, ମୋତେ ଯେ ଥରେ ଜବାବ ଦିଏ ତା ଜବାବ ସେ ରଖିବାକୁ ବାଧ୍ୟ ହୁଏ। କେବଳ ଅଂଶୁମାନ ପାଇଁ ପୂର୍ବ ଶତ୍ରୁତାକୁ ଭୁଲି ଯାଇ ମୁଁ ତମମାନଙ୍କ ସହିତ କମ୍ପ୍ରମାଇଜ୍ କରିଥିଲି। ହେଲେ ଅଂଶୁମାନ ଯେତେବେଳେ ଆଜି ଆଉ ନାହିଁ, ତମମାନଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ୟେସ୍, ଅଲ୍ରାଇଟ୍, ମୁଁ ବି ଠିକ୍ ଏଇ ସୁଯୋଗକୁ ଅପେକ୍ଷା କରିଥିଲି। ହେଲେ ଆଜି ଯେତେବେଳେ ସେ ସୁଯୋଗ ଆସିଛି, ମୁଁ ବି ଦେଖାଇଦେବି ସ୍ତ୍ରୀ ହତ୍ୟାର ପ୍ରତିଶୋଧ କେମିତି ନିଆଯାଏ। ସତୀ, ଆଉ ଠେଲ ପାଇଁ ଚାଲୁ ସାର୍। ନନ୍ସେନ୍ସ! ଆରେ ମୁଁ ଥରେ ହାରି ସାରିଛି ମାନେ ଦ୍ୱିତୀୟ ଥର ହାରିବାର ପ୍ରଶ୍ନ ବି ଉଠୁନି। ଅଂଶୁମାନ ପାଇଁ ଏସବୁ ଖେଳ ଚାଲିଥିଲା। ହେଲେ ଅଂଶୁମାନ ଯେତେବେଳେ ଆଜି ଆଉ ନାହିଁ, ଇଏ ବାହାଘରରେ ସ୍ନେହା କି ସ୍ୱାତି କାହାରି କିଛି କହିବାର ଅଧିକାର ନାହିଁ। ଉଷା ସହିତ ଅଭିଜିତର ବାହାଘର ହବ। ବାହାଘର ହଉଛି ପୁଣି ମୋର ଭାଇ ଅଭିଜିତ ସାଙ୍ଗରେ। ମୋ ଆକ୍ସିଡେଣ୍ଟ ଖବର ମାତ୍ର 15 ଦିନ ପୁରିଲେ, ଅଥଚ ମୋ ସ୍ତ୍ରୀର ବାହାଘର ହେଇଯାଉଛି। ବା, ବିଚିତ୍ର ଏ ସୃଷ୍ଟି, ବିଚିତ୍ର ଏ ସୃଷ୍ଟିର ପରିବର୍ତ୍ତନ। ମରୁ ମରୁ ମୁଁ ବଞ୍ଚି ଯାଇଛି ବୋଲେ କେତେ ଖୁସିରେ ମୋ ଘରକୁ ଦୌଡ଼ି ଆସିଥିଲେ। ସମସ୍ତଙ୍କୁ ମୁଁ ଦେଖାଇ ଦେଇଥାନ୍ତି, ଦେଖ ମୁଁ ବଞ୍ଚି ଯାଇଛି। ହେଲେ ଏଠି ପହଞ୍ଚି ଦେଖୁଛି ମୋ ସ୍ତ୍ରୀର ବାହାଘର ହେଇଯାଉଛି। ମୁଁ କ'ଣ ଆଉ ସେମାନଙ୍କ ରାସ୍ତାରେ ଆସିବା ଠିକ୍ ହବ? ମୁଁ ଯଦି ସେମାନଙ୍କ ରାସ୍ତାରେ ଆସେ, ଉଷା ସିନା ମୋର ହେଇଯିବ।
ହେଲେ ତା ଅବଚେତନ ମନଟା କେବେ ବି ଅଭିଜିତ କି ଭୁଲି ପାରିବନି। ନାହିଁ, ମୋତେ ଆଉ କିଛି ଦିନ ଏମିତି ଲୁଚି ଲୁଚି ଏ ଘଟଣାର ପ୍ରକୃତ ରହସ୍ୟ ଜାଣିବାକୁ ହବ। ଉଷା, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମ ଦାମ୍ପତ୍ୟ ଜୀବନ ମଧୁମୟ ହଉ, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ। କେବଳ ଏତିକି ତମକୁ ମୋର ଆଶୀର୍ବାଦ, ଏତିକି ଆଶୀର୍ବାଦ, ଏତିକି। ଅଂଶୁମାନ ମରିବା ଆଜିକି 15 ଦିନ ହେଇଗଲା। ଆସ୍ତେ ଆସ୍ତେ ସମସ୍ତଙ୍କ ଆଖିରୁ ଲୁହ ଶୁଖିଗଲାଣି। ମୋତେ କିନ୍ତୁ ଭଲ ଲାଗୁନି, ମୋତେ ପୁଣି ଗୋଟେ କ'ଣ କରିବା ପାଇଁ ପଡ଼ିବ। ଠିକ ଅଛି, ଆଜି ଶୁଭଙ୍କରର ପାଳି, କାଲି ଭାଗ୍ୟଶ୍ରୀ ବିଧବା ହବ, ପୁଣି ଗୋଟେ ଭୋଜି। ବାପା, ଏତେ ରାତିରେ ଏତେ ଠିଆ ହେଇ ହସୁଛନ୍ତି କାହିଁକି? ଆରେ ମା, କେତେ ରାତି ହେଲାଣି କି? ଆଜିକାଲି ମୋତେ ଆଉ ଦିନ ରାତି କିଛି ଜଣା ପଡ଼ୁନି ରେ ମା। ବାପା, ଆପଣ ଗୋଟେ କଥା ପଚାରିବି? ହଁ, ପଚାର। ଏଇ କେଇ ଦିନ ହେଲା ମୁଁ ଲକ୍ଷ୍ୟ କରୁଛି ଆପଣ ରାତିରେ ରୁମ୍ରେ ଜମା ରହୁନାହାନ୍ତି। ଏତେ ରାତିରେ ଆପଣ ଯାଉଛନ୍ତି କୁଆଡ଼େ? ଆପଣଙ୍କ ପୁଅ ଉଠି ଆପଣଙ୍କ ବେଡ୍କୁ ଯାଆନ୍ତି, ଅଥଚ ଆପଣ ବେଡ୍ରେ ନଥାନ୍ତି। ଏତେ ରାତିରେ ଆପଣ ଯାଆନ୍ତି କୁଆଡ଼େ? ଆରେ ମା, ନାତି ଟୁକାଟା ମୋତେ ରାତିରେ ଶୁଆଇ ଦେଇନି ରେ ମା, ତାରି କଥା ମୋର ସବୁବେଳେ ମନେ ପଡ଼େ। ତାକୁ ହିଁ ଭାବି ଭାବି ରାତି ସାରା ମୋତେ ବଙ୍ଗଳା ଚାରିପଟେ ବୁଲିବାକୁ ପଡ଼େ ରେ ମା। ବାପା, ଆପଣ ଗୋଟେ ଆଉ କଥା ପଚାରିବି? ହଁ, ପଚାର। ଆପଣ ତ ନିଜେ କହିଥିଲେ ସେ ପୁରୁଣା କୋଠା ଆଡ଼େ କେହି ଯିବେନି ବୋଲି, ହେଲେ ଆଜି ମୁଁ ନିଜ ଆଖିରେ ଦେଖିଛି ଆପଣ ସେ କୋଠାରୁ ଆସୁଥିଲେ। ସେ କୋଠାରେ ଏତେ ରାତିରେ ଆପଣଙ୍କର କି କାମ? ନାଇଁ ରେ ମା, ସେ କଥା କ'ଣ କି, ସେ ଇଏ କୋଠାରେ, ତା ଛଡ଼ା ଆପଣ ତ ନିଜେ କହିଥିଲେ ଅପାଙ୍କ ରୁମ୍କୁ କେହି ଯିବେନି ବୋଲି, ଆଜି ମୁଁ ନିଜ ଆଖିରେ ଦେଖିଛି ଆପଣ ଅପାଙ୍କ ରୁମ୍ରୁ ଆସୁଥିଲେ। ଏତେ ରାତିରେ ଅପାଙ୍କ ସାଙ୍ଗରେ ଆପଣଙ୍କର କି କଥା? ଏତେ କଥା ଜାଣିଗଲୁଣି ରେ ମା, ଏତେ କଥା ଜାଣିଗଲୁଣି। ଆରେ ମା, ବାପା, ଏ ପିସ୍ତଲ ଆପଣଙ୍କ ପାଖରୁ? ଆରେ ନାଇଁ ମା, ଆରେ ସେ କିଛି ନୁହଁ, ଆରେ ଏ ପିସ୍ତଲଟା। ବାପା, ଏସବୁ ଆପଣଙ୍କ ପାଖରେ? ଥରେ ସନ୍ଦେହ କଲୁଣି ମାନେ ସେ ସନ୍ଦେହଟା ତୋ ଚାରିପାଖରେ ଛାଇ ଭଳି ବୁଲିବ। ଦିନେ ନା ଦିନେ ମୁଁ ତୋ ଆଖି ଆଗରେ ଧରା ପଡ଼ିଯିବି, ତାପରେ ମୋ ଅବସ୍ଥା। ତାମାନେ ଆପଣ ବାପା ନୁହନ୍ତି? ବାପର ପୁଅ, ଆନନ୍ଦ ଶଙ୍କର ମାନ ସିଂର ବଡ଼ ପୁଅ, ସତ୍ୟବୀର ମାନ ସିଂ ସତ୍ୟା ତୋ ଦେଢ଼ସୁର। ତାମାନେ ଆପଣ କଣ ବାପାଙ୍କୁ ମାରି ଦେଇଛନ୍ତି? ଚୁପ୍, ବାପାଙ୍କୁ ମାରିବି ପାପ ହବନି, ମୁଁ ମୋ ବାପାଙ୍କୁ ବନ୍ଦୀ କରି ରଖି ପୂଜା କରୁଛି। ପୃଥିବୀରେ ଯେତେ ଦ୍ରୋହୀ ଅଛନ୍ତି ସବୁଠାରୁ ସାନ ଦ୍ରୋହୀଟା ହେଲି ମୁଁ, ସାନଟା। ତୋ ପୁଅକୁ ମୁଁ ମାରିଛି, ସ୍କୋଡ଼ା ଗାଡ଼ି କିଣିଲି, ଗାଡ଼ିର ଚାବିକି ତୋ ପୁଅକୁ ଦେଲି, ଗାଡ଼ିର ବ୍ରେକ୍ ଫେଲ୍ ମୁଁ କଲି, ଗାଡ଼ି ନିଜେ ତୋ ପୁଅ ଚଲେଇଲା, ସେ ଆକ୍ସିଡେଣ୍ଟ ନିଜେ କଲା, ମୁଁ ତାକୁ ମାରିନି। ତୋରେ ଅସଲ ରୂପଟା ଆଜି ମୁଁ ସମସ୍ତଙ୍କ ଆଖି ସାମ୍ନାରେ ଖୋଲିଦେବି,
ମୋ ଦେହ ଛୁଇଁଲୁ ଆବେ ମୁଁ ତତେ କାଇଁ ଛୁଇଁବି ତୁ ପରା ଏବେ ମୋତେ ଛୁଇଁବୁ ଭଗବାନଙ୍କ ପାଇଁ ମୁଁ ଆଜି ବଞ୍ଚି ଯାଇଛି ଏହି ପଦ୍ମା ସତ୍ୟବୀର ମାନ ସିଂ ମୋତେ ଜୀବନରୁ ବାହାରି ଦେବାକୁ ଯୋଜନା କରିଥିଲା ସେହି ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜି ବଞ୍ଚି ଯାଇଛି ବଞ୍ଚି ଯାଇଛି ସେ ମାନସିକ ବଂଶକୁ ଧ୍ୱଂସ କରିଦେବା ପାଇଁ ଚାହୁଁଛି ହେଲେ ତୁ ତାକୁ କେବେ ହେଲେ ଛାଡ଼େନି ତୁ ବ୍ୟସ୍ତ ହନି ବଡ଼ମା ମୁଁ ସେ ବଦମାସକୁ କେବେ ବି ଛାଡ଼ିବିନି ସତ୍ୟବୀର ମାନ ସିଂ ଅପେକ୍ଷା କର ତୋ ଶେଷ ସମୟ ପାଖେଇ ଗଲା ଅପେକ୍ଷା କର ଦୁଃଖ ଯାର ସିନ୍ଦୁର ଲୁହ ଯାର ଅଳତ ତୁଳସୀ ଚଉରା ମୂଳେ ସେ ତ ସଙ୍ଗ ଶୈଳ ତୁଳସୀ ଚଉରା ମୂଳେ ସେ ତ ସଙ୍ଗ ଶୈଳ ଶେଷ ଠାକୁର ଘରର ଗୀତା ଗଣରେ ଛୋଟି ଚିତା ସେ ତ ଠାକୁର ଘରର ଗୀତା ଦଣ୍ଡ ଅଗଣାରେ ଛୋଟି ଚିତା ନା ସେ ସାବିତ୍ରୀ ନା ସେ ସୀତା ନା ସେ ସାବିତ୍ରୀ ନା ସେ ସୀତା ପତି ପଦେ ଜର କୋଟି ପୁଣ୍ୟ ଧାମ ସୀତ ଅପରାଜିତା ତମେ ହଁ କୁଆଡ଼େ ଯାଉଛ ତମେ କୁଆଡ଼େ ଯାଉଛ ମୁଁ ଯୁଆ ଯାଉଛି ତମେ କ'ଣ ସିଆଡ଼େ ଯାଉଛ ମୁଁ ଯାହାକୁ ଖୋଜୁଛି ତମେ କ'ଣ ସେଇଆ ଖୋଜୁଛ ଖୋଜି ଖୋଜି ମୁଁ ଥକି ପଡ଼ିଲିଣି ହେଲେ ମୁଁ ଯାଇ ଥକିନି କାହିଁକି ଜାଣିଛ ଥକିନି ବୋଲି ତ ମୁଁ ସବୁଦିନ ପାଇଁ କନିଆ ବେଶ ହେଉଛି ମୁଁ ବି ତ ଦିନେ ଏମିତି କନ୍ୟା ବେଶ ସାଜିଥିଲି ହେଲେ କ'ଣ ହେଲା କୁଆଡ଼େ ଗଲା ତମର ସେ ବେଶ ତାକୁ ମୁଁ ରଖିପାରିଲିନି କାହିଁକି ଜାଣିଛ କାହିଁକି ତମେ ଗୋଟେ ଡାହାଣୀ ତମେ ଗୋଟେ ଅଲକ୍ଷଣୀ ସବୁ ତମ ପାଖରେ ଥିଲା ଶାଢ଼ୀ ଶଙ୍ଖା ସିନ୍ଦୁର ହେଲେ କିଛି ରଖିପାରିଲ ମୁଁ କହିବି ତମେ ମଣିଷମାନଙ୍କୁ ଖାଇଛ ହେ ଭଗବାନ ସାବିତ୍ରୀ ଦିନ ତମେ ତ ମୋ ହାତରୁ ଶଙ୍ଖା ନେଇ ପିନ୍ଧିଥିଲ ମୋ ମଥାରୁ ସିନ୍ଦୁର ପୋଛିଦେଇ ନିଜ ମଥାରେ ପିନ୍ଧିଥିଲ କାହିଁ ତମେ କ'ଣ ରଖିପାରିଲ ଆଉ ଯେଉଁମାନେ ସ୍ୱାମୀକି ଖାଆନ୍ତି ସେମାନେ କ'ଣ କହନ୍ତି ଜାଣିଛ ହଁ ମୁଁ ଜାଣିଛି ଜାଣିଛ ତ ମନରେ କାହିଁକି ସେ କଥା ମୁଁ ସମସ୍ତଙ୍କୁ ପଚାରୁଛି କାହିଁକି ମୁଁ ଏପର୍ଯ୍ୟନ୍ତ ମରୁନି ମୁଁ କାହିଁକି ବଞ୍ଚିଛି
ହେଲେ କେହି ମୋତେ କିଛି କହୁନାହାନ୍ତି। ମୋ ପ୍ରଶ୍ନ ଉତ୍ତର କେହି ଦେଇପାରୁନାହାନ୍ତି। ତାର ଉତ୍ତର କେବଳ ସେଇ ଭଗବାନଙ୍କ ପାଖରେ ଅଛି। ଚାଲ ଯିବା, ଚାଲ ଚାଲ। ଅଂଶୁ, ଅଂଶୁ, ତମେ ଏତେବେଳେ ସେ କୁଆଡ଼େ ଯାଇଥିଲ? ମୁଁ ତମକୁ କେତେବେଳେ ଅପେକ୍ଷା କଲିଣି। ଆସ ଅଂଶୁ। ମୁଁ ଅଂଶୁମାନ ନୁହଁ, ମୁଁ ଅଭିଜିତ। କ'ଣ ତମେ ଭାବିଛ? ତମେ କ'ଣ ଭାବୁଛ ମୁଁ ତମକୁ ଚିହ୍ନିପାରୁନି? ତମେ ମୋ ଅଂଶୁମାନ ନୁହଁ, ତମେ କେବେ ମୋ ଅଂଶୁମାନ ହେଇପାରିବନି। ସ୍ନେହା, ପାଟି କନା କହୁଛି, ଏ ଲୋକଟାକୁ ମୁଁ ଭଲ ଭାବରେ ଜାଣିଛି। ଏଇଟା ଗୋଟେ ଧୋକାବାଜ, ଏଇଟା ଗୋଟେ ପ୍ରତାରକ, ଏଇଟା ସମସ୍ତଙ୍କୁ ଠକିଦେବା ପାଇଁ ବସିଛି। ଏଇଟାକୁ ମୁଁ ଘୃଣା କରେ। ଏଇଟା ଏଇଟା ପାଗିଳି ହେଇଯାଇଛି। ତମେ ଚାଲ ଚାଲ। ହଁ, ମୁଁ ପାଗିଳି ହେଇଯାଇଛି। ମୋ ଅଂଶୁମାନ ପାଇଁ ମୁଁ ଆଜି ପାଗିଳି ହେଇଯାଇଛି। ସେଇଥିପାଇଁ ମୁଁ ଆଜି ମୋ ଅଂଶୁମାନ ପାଖକୁ ଯାଉଛି। ତାକୁ ଆଉ ମନେ ପକଉଛ? ସେ ଆଉ କ'ଣ ତମ ଡାକ ଶୁଣିବ? ଶୁଣିଲି ତମେ ଜଣେ ଦୁଇ ଜଣ ଆଉ କୁଆଡ଼େ ମନ୍ଦିର ଆସିଛ? ଆରେ ଆଜିକାଲି ମନ୍ଦିର ବି ନିରାପଦ ନାହିଁ ରେ ମା। ନା, ତମ ଭଳି ଲୋକ ଯୋଉଠି ଅଛନ୍ତି ସେ ଜାଗା ଜମା ନିରାପଦ ନୁହଁ। କିଛି ବୁଝିବା ମୋ ନାତିଟା କାହାକୁ ମାରିବୁ? ପାଞ୍ଚ ଗଲା ଅଛି, କାହାକୁ ମାରିବୁ? ଆରେ ଦେଖ, ତୋତେ ଏଇ ମନ୍ଦିର ବେଡ଼ାରେ ମୁଁ ମର୍ଡର କରିବି। ଆରେ ତୁ ଏମିତି କହୁ, ମୋ ବାପା, ମୋ ବାପା ଦିନେ ସତ୍ୟ ଆସ ତ ସତେଇଲା। ତୋ ବୋଉ ତାହେଲେ ମୋ ବିରୁଦ୍ଧରେ ତତେ ଠିଆ କରିଛି, ଆଉ ତତେ ମାରିବାକୁ କହୁଛି। ଆଗ ମୋ ରକ୍ତକୁ ମାରିବି, ତାପରେ ତମ ଦୁଇ ଜଣ ମାରିବୁ। ଆଗ ତତେ ମାରିବି। ଅଂଶମାନ ମୋତେ ଡାକୁଛି, ମୁଁ ଯିବି। ଅଂଶ, ମୁଁ ତମରି ପାଖକୁ ଯିବି। ଦେଖୁଛ ମୋ ଅଂଶ ମୋତେ ଡାକୁଛି, ମୁଁ ଯିବି, ମୁଁ ତମରି ପାଖକୁ ଯିବି। ଜୀବନ ଜୋଡ଼ି ମହୁରି ଦୁଃଖି ପତର ଫୁଲ ସବାରି ଗୋଲାପିରେ ଚାନ୍ଦିନୀ ରାତିରେ ଝରିବ ରୂପ ସିଜନର ଯୋଜନ ଆସିଛି। ସ୍ନେହା, ମୁଁ ତମରି ପାଖକୁ ଚାଲି ଆସିଛି, ତମରି ପାଖକୁ ଚାଲି ଆସିଛି।
ତମକୁ ତମକୁ ଖୋଜି ଖୋଜି ମୁଁ ଥକି ପଡ଼ିଲିଣି ଅଂଶ। ଆର ଜନ୍ମ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛି। କଣ ହେଇଗଲା ତତେ କିଏ ମାରିବାକୁ ଚାହିଁଥିଲା ଜାଣିଛୁ? ଓରେ ମୋରି ବାପା ଏଇ ସତ୍ୟବୀର ମାନସିଂ ସେ ଏଇଠି ଲୁଚିଛି। ଅଭିଜିତ ଆମର ଫାଷ୍ଟ ଟାର୍ଗେଟ ସତ୍ୟବୀର ମାନସିଂ। ଜାଣିବିନି ଆଜି ତମ ଦୁଇ ଜଣ ଜଣଙ୍କୁ ଆଜି ମାରିଦେ। ଆଗ ତତେ ଆଗ ୟା ସବୁକୁ କେହି ଛୁଅନି, ଏସବୁ ମଶାଣିକି ଯିବନି, ବିଲୁଆ କୁକୁର ମାନେ ଖାଇବେ। ଏଇଟା ଗୋଟେ ଅପରାଧୀ ବାପ ପାଇଁ ତା ପୁଅର ଜବାବ। ଅଂଶୁମାନ ସାନ ମା ସାନ ବାପା ବାଧ୍ୟ କରିବାରୁ ମୁଁ ଉଷା ଭାଉଜଙ୍କୁ ବାହା ହେଇଥିଲି। ହେଲେ ବଜାରରୁ ଶସ୍ତା ସିନ୍ଦୁର କିଣି ଆଣି କା ମଥାରେ ଲଗେଇଲେ ଯେ ସେ ସ୍ତ୍ରୀ ହେଇଯାଏ, ଏକଥା ମୁଁ କେବେ ଜାଣେନି। ତଥାପି ମୁଁ କହୁଛି ସେ ଗଙ୍ଗା ଭଳି ପବିତ୍ର, ଆଉ ସେ ହିଁ ପତିବ୍ରତା। ସଞ୍ଜ ସଳିତ ତୁଳସୀ ଚଉରା ମୁଣେ ସେ ତ ସଞ୍ଜ ସଳିତ।
ଶ୍ରୀ ଠାକୁର ଘରର ଗୀତା ଦାଣ୍ଡ ଅଗଣାର ଝୋଟି ଚିତା ଶ୍ରୀ ଠାକୁର ଘରର ଗୀତା ଦାଣ୍ଡ ଅଗଣାର ଝୋଟି ଚିତା ନା ସେ ସାବିତ୍ରୀ ନା ସେ ସୀତା ପତେ ଯାର କୋଟି ପୁଣ୍ୟ ଧାମ ଶୀତ ଅପରାଜିତା ପତି ବ୍ରତା ସେ ପତି ବ୍ରତା ପତି ବ୍ରତା ସେ ପତି ବ୍ରତା ପତି ବ୍ରତା ସେ ପତି ବ୍ରତା।